in this particular session, and as we all know, as we all know, Pam is so familiar with Wesu, so she don't need any introduction. So let's start the session. Ma'am, please start. हेलो, हेलो मैम, प्लीज कंटिन्यू मैम। गुड मॉर्निंग। हेलो, हाँ, टुडे वी विल डिस्कस अबाउट ऑडियंस स्टडीज। यू ऑल नो दैट ऑडियंस इज वन ऑफ द हेलो दैर यस इज मैम, प्लीज कंटिन्यू मैम। मैम प्लीज कंटिन्यू, ओके सर। योर वॉइस इज ऑडिबल। यस यस सर, बट आई एम बेसिकली डिस्टर्बिंग। हेलो, हाँ, ऑडियंस इज वन ऑफ द मोस्ट इम्पोर्टेंट कंपोनेंट ऑफ मास कम्युनिकेशन। ऑडियंस आर द रिसीवर ऑफ द मेसेजेस क्रिएटेड बाय द मीडिया। वी ऑल नो ऑडियंस होची गोटे सबुठारु इम्पोर्टेंट पार्ट होची हमरो मीडियार। द ऑडियंस ऑफ द मास मीडिया लाइक न्यूज पेपर, टेलीविजन, रेडियो, लाइक योर सोशल मीडिया, वेबसाइट्स आर जेनरली हेटेरोजीनियस। ସେମାନଙ୍କର ସବୁ ସେମାନଙ୍କର ଗ୍ରୁପ ଗୁଡ଼ାକ ଡିଫରେଣ୍ଟ କାଟାଗୋରି ଅନୁସାରେ ହେଇଥାଏ। ଲାଇକ୍ ସେମାନେ ଡିଫରେଣ୍ଟ ଜେଣ୍ଡର ରହିଥାନ୍ତି, ଡିଫରେଣ୍ଟ ଲୋକେସନରୁ ବିଲଙ୍ଗ କରନ୍ତି, ଡିଫରେଣ୍ଟ ଏଜୁକେସନାଲ ଲେବଲ ସେମାନଙ୍କର ରହିଥାଏ। ଦେନ୍ ମାସ୍ ଅଡିଏନ୍ସ ଇଜ୍ ଡିଫରେଣ୍ଟ ଫ୍ରମ୍ ଦ ଅଦର ସୋସିଆଲ ଫର୍ମେସନ ଲାଇକ୍ ଗ୍ରୁପ, କ୍ରାଉଡ ଅର୍ ପବ୍ଲିକ। ଓକେ, ଏଇଟା ବି ବାରମ୍ବାର ଆମର ଦାବି କରାଯାଉଛି ଯେ ଦ ଅଡିଏନ୍ସ ହୁ ଆର କନଜ୍ୟୁମିଂ ମିଡିଆ ମେସେଜେସ୍ ଆର କନସିଡର୍ଡ ଆଜ୍ ଇମ୍ପର୍ସନାଲ ଅଡିଏନ୍ସ। ଜେନେରାଲି ସେମାନେ ସେମାନଙ୍କର ବ୍ରେନ୍କୁ ୟୁଜ୍ କରନ୍ତି ନାହିଁ ବୋଲି କୁହାଯାଏ। ସେମାନେ ଯେଉଁ ମେସେଜ୍ ରିସିଭ୍ କରନ୍ତି ତାହା ସତ ବୋଲି ଭାବି ନିଅନ୍ତି, ନିଜ ମୁଣ୍ଡକୁ ଖେଳାନ୍ତି ନାହିଁ ବୋଲି କୁହାଯାଏ, ଏଇଟା ଦାବି କରାଯାଏ। ଦେନ୍ ୱିଲ୍ ଡିସ୍କସ୍ ଆବାଉଟ୍ ଦ କ୍ୱାଲିଟି ଅଫ୍ ଦ ଅଡିଏନ୍ସ। ସେମାନେ ପାସିଭ ୟା ଆକ୍ଟିଭ ବା ସେମାନଙ୍କର କ୍ୟାରେକ୍ଟରିଷ୍ଟିକ ସବୁ କ'ଣ ରହୁଛି, ଆମେ ଡିଫରେଣ୍ଟ ଥିଓରି ଦେଇକି ସେଇଗୁଡ଼ାକ ବୁଝିବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ ୱି ୱିଲ୍ ଡିସ୍କସ୍ ଏବାଉଟ୍ ଦ ହାଇପୋଡର୍ମିକ ନିଡଲ୍ ଥିଓରି। ଦ ହାଇପୋଡର୍ମିକ ନିଡଲ୍ ଥିଓରି ପ୍ରପୋଜ୍ ବାଇ ହାରୋଲ୍ଡ ଲାସୱେଲ। ଆମେ ଲାସୱେଲ୍ସ ମଡେଲ ବହୁତ ଫେମସ, ଆମେ ସମସ୍ତେ ଯେ ମାସ୍ କମ୍ୟୁନିକେସନ ଷ୍ଟୁଡେଣ୍ଟ ସେ ନିହାତି ଜାଣିଥିବ ଯେ ଲାସୱେଲ୍ସ ମଡେଲ ଇଜ୍ ଭେରି ଫେମସ ମାସ୍ କମ୍ୟୁନିକେସନ ମଡେଲ। ମିଡିଆ ହାଜ୍ ଦ ଆବିଲିଟି ଟୁ ମେସମରାଇଜ, ଟୁ ଇନ୍ଫ୍ଲୁଏନ୍ସ ଆଣ୍ଡ ଟୁ କଣ୍ଟ୍ରୋଲ ଦ ଅଡିଏନ୍ସ। ଅଡିଏନ୍ସକୁ କଣ୍ଟ୍ରୋଲ କରିବା ପାଇଁ, ଅଡିଏନ୍ସକୁ ଇନ୍ଫ୍ଲୁଏନ୍ସ ପକାଇବା ପାଇଁ ମିଡିଆର ନିଜର କ୍ୟାପାବିଲିଟି ଅଛି। ମିଡିଆ ଅଡିଏନ୍ସକୁ ବାନ୍ଧି ରଖିପାରେ, ମିଡିଆ ମିଡିଆ ବି ସେମାନଙ୍କୁ ନିୟନ୍ତ୍ରିତ କରିଦେଇପାରେ, ପ୍ରଭାବିତ ବି କରେ। ଆଫ୍ଟର ଦ ନ୍ୟୁଜ୍ ପେପର, ଗ୍ରାମଫୋନ, ରେଡିଓ, ଟେଲିଭିଜନ ଆଣ୍ଡ ନାଓ ଦ ସୋସିଆଲ ମିଡିଆ, ଇ ମାନେ ସବୁ ଆସିବା ପରେ ଦେ ଏକ୍ସପାଣ୍ଡେଡ ଦ ମାସ୍ ମିଡିଆ ନେଟୱାର୍କ। ମାସ୍ ମିଡିଆ ନେଟୱାର୍କକୁ ସେମାନେ ବଢ଼େଇଛନ୍ତି, ଆଉ ଅଡିଏନ୍ସର ନମ୍ବର୍ସ ବି ଆମର ଇନକ୍ରିଜ ହେଇଛି। ଆଟ୍ ଦ ଟାଇମ୍ ଅଫ୍ ଫାର୍ଷ୍ଟ ୱାର୍ଲଡ ୱାର୍, ଆମେ ଯଦି ଡିସ୍କସନ୍ କରିବା କେବେ ଆମର ଏଇ ମିଡିଆଟାକୁ ବେସିକାଲି ଫାର୍ଷ୍ଟ ୱାର୍ଲଡ ୱାର୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଯୁଦ୍ଧରେ ଆମେ ୟୁଜ୍ କଲୁ, ଏଇ ମାନେ ଫାର୍ଷ୍ଟ ୱାର୍ଲଡ ୱାର୍ କନସେପ୍ଟ ଏଇଥିରେ ମୁଁ ଆଣିବା ପାଇଁ ଚାହୁଁଛି ଯେ ଆମର ଏଇ ଯୋଉ ହାଇପୋଡର୍ମିକ ନିଡଲ୍ ଥିଓରି ବା ଯାହାକୁ ଆମେ ମ୍ୟାଜିକ୍ ବୁଲେଟ୍ ଥିଓରି ବୋଲି କହୁ, ସେଇ ସମୟରେ ଫାର୍ଷ୍ଟ ଟାଇମ୍ ଏଇଟାକୁ ଆମେ ୟୁଜ୍ କଲୁ। ବ୍ରିଟେନ ଫାର୍ଷ୍ଟ ଏଷ୍ଟାବ୍ଲିଶ ମିନିଷ୍ଟ୍ରି ଅଫ୍ ଇନଫର୍ମେସନ ଟୁ ପ୍ରଡ୍ୟୁସ୍ ନେସେସରି ପ୍ରୋପାଗାଣ୍ଡା। ସେ ଏଇଥିପାଇଁ ଗୋଟେ ନେସେସରି ପ୍ରୋପାଗାଣ୍ଡାକୁ ୟୁଜ୍ କଲା ସେତେବେଳେ ତାର ମିନିଷ୍ଟ୍ରି ଅଫ୍ ଇନଫର୍ମେସନ ମାଧ୍ୟମରେ। ଦେନ୍ ରଷିଆ, ଜର୍ମାନୀ, ଇଟାଲି, ସ୍ପେନ୍ ଫଲୋ ଦ ସେମ୍ ମେଥଡ ଅଫ୍ ମାସ୍ ପରସୁଏସନ। ମାସ୍କୁ ପରସୁଏଡ୍ କରିବା ପାଇଁ ସେମାନେ ସେତେବେଳେ ସେଟାକୁ ୟୁଜ୍ କଲେ। ଟୁ ଏଇ ଯୋଉ ଥିଓରିର ମେନ୍ ମିନିଂଟା ୟାର ହଉଛି କ'ଣ, ୟାର ଅର୍ଥଟା ବେସିକାଲି କ'ଣ ନା ଟୁ ବ୍ରେନ୍ ୱାସ୍ ଅଫ୍ ଦ ସିଟିଜେନ୍ସ। ସେତେବେଳେ ସିଟିଜେନ୍ ମାନଙ୍କର ବ୍ରେନ୍ ୱାସ୍ ପାଇଁ ଏମାନେ ସେଟାକୁ ୟୁଜ୍ କଲେ। ଦ ହାଇପୋଡର୍ମିକ ନିଡଲ୍ ଥିଓରି ବା ଯାହାକୁ ଆମେ ମ୍ୟାଜିକ୍ ବ୍ଲେଡ୍ ଥିଓରି ବୋଲି କହୁଛେ ତାକୁ ସେମାନେ ସେତେବେଳେ ୟୁଜ୍ କଲେ। ଇଟ୍ ଇଜ୍ ବେସ୍ଡ ଅନ୍, ଏଇ ଥିଓରିଟା କାହା ଉପରେ ବେସ୍ କରେ, ଇଟ୍ ଇଜ୍ ବେସ୍ଡ ଅନ୍ ଡମିନାଣ୍ଟ ନେସନ୍ ଅଫ୍ ବିହେଭିଅରିଜିମ୍। ତା ଅର୍ଥ ହଉଛି କ'ଣ ନା, ଇନ୍ ମେସେଜ
ୱାଜ୍ ଇଞ୍ଜେକ୍ଟେଡ୍ ବାଇ ମିଡିଆ ଏଗେନ୍ ଆଣ୍ଡ ଏଗେନ୍। ମିଡିଆ କେବଳ ମେସେଜଟା ଦବ ଆଉ ଅଡିଏନ୍ସ ଦେ ଆର୍ ବାଉଣ୍ଡ ଟୁ, ମାନେ ସେମାନେ ବାଧ୍ୟ ତାକୁ ପିକ୍ କରିବା ପାଇଁ। ଦ ଥିଓରି ସଜେଷ୍ଟ ଦାଟ୍ ଏ ମିଡିଆ ଟେକ୍ସଟ ହାଜ୍ ଓନ୍ଲି ୱାନ୍ ମେସେଜ ହୁଇଜ୍ ଦ ଅଡିଏନ୍ସ ମଷ୍ଟ ପିକ୍ ଅପ୍। ସେ କହୁଛି ତାର ଯୋଉ ମେସେଜ ଅଛି ଯାହାକୁ କି ଅଡିଏନ୍ସ ନିହାତି ପିକ୍ ଅପ୍ କରିବ। ଦେନ୍ ୱିଲ୍ ଡିସ୍କସ୍ ଦ କଲ୍ଟିଭେସନ ଥିଓରି। କଲ୍ଟିଭେସନ ମାନେ ଆମର କଣ ହଉଛି, ଚାଷ ମୁଣ୍ଡରେ ଆମର ବେସିକାଲି ଚାଷ ହବା ଦରକାର, କଲ୍ଟିଭେଟ ହବ ଆମ ମାଇଣ୍ଡରେ। ଏଇ ଯୋଉ ଡିପ୍ ଥିଓରି ଅଲସୋ ଟ୍ରିଟ୍ସ ଦ ଅଡିଏନ୍ସ ଆଜ୍ ପାସିଭ, ସିଏ ଅଡିଏନ୍ସ କୁ ପାସିଭ ହିସାବରେ ବି ଟ୍ରିଟ୍ କରେ। ରିପିଟେଡ୍ ଏକ୍ସପୋଜର ଟୁ ଦ ସେମ୍ ମେସେଜ, ଗୋଟେ ମେସେଜ କୁ ଯଦି ବାରମ୍ବାର ଆମକୁ ଦେଖାଯାଏ, ବାରମ୍ବାର ସେ ମେସେଜ କୁ ବା ସେଇ ପ୍ରୋଗ୍ରାମ କୁ ଆମେ ଦେଖୁ, ଇଟ୍ ୱିଲ୍ ହାଭ୍ ଆନ୍ ଇଫେକ୍ଟ ଅନ୍ ଦ ଅଡିଏନ୍ସ ଅଡିଏନ୍ସେସ୍ ଆଟିଚ୍ୟୁଡ୍ ଆଣ୍ଡ ଭାଲ୍ୟୁ। ସେମାନଙ୍କର ଆଟିଚ୍ୟୁଡ୍ ରେ ସେମାନଙ୍କର ଭାଲ୍ୟୁରେ ଏଇଟା ଆମର ଇଫେକ୍ଟ ପକାଏ। ଲାଇକ୍ ଆଡଭର୍ଟାଇଜମେଣ୍ଟ, ଆମେ ଯଦି ଗୋଟେ ଆଡଭର୍ଟାଇଜମେଣ୍ଟ କୁ ବାରମ୍ବାର ଦେଖୁଛେ ସେଟା ଆମ ଉପରେ ଇମ୍ପାକ୍ଟ ପକଉଛି। ମାନେ ୱି କ୍ୟାନ୍ ଅଲସୋ ଟେକ୍ ଆନାଦର ଏକ୍ସାମ୍ପଲ୍ସ ଲାଇକ୍ ଟେଲିଭିଜନ ଭାଓଲେନ୍ସ, ଆମର ହଉଛି ତମର ହଉଛି ଏ ହଟଲି ଡିବେଟେଡ୍ ଟପିକ୍ ଆଣ୍ଡ ବିଟିଂ ଟୁ ଡେଥ୍ ଟପିକ୍, ଏଇସବୁ ଜିନିଷ ଗୁଡାକ ଅଛି ସେଗୁଡାକ ଆମ ମାଇଣ୍ଡରେ ବାରମ୍ବାର କଲ୍ଟିଭେଟ୍ ହୁଏ। ନର୍ମାଲି ଦ ସେନ୍ସେସନାଲ ଥିଙ୍ଗସ, ଯୋଉଟା ସେନ୍ସେସନାଲ ଥିଙ୍ଗସ ସେଗୁଡା ଟିକେ ବେଶୀ ଆମ ମାଇଣ୍ଡରେ କଲ୍ଟିଭେଟ୍ ହୁଏ। ଭାଓଲେଣ୍ଟ ଟପିକ କୁ ଅଡିଏନ୍ସ ଯଦି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଏକ୍ସପୋଜର ହୁଅନ୍ତି, ସେମାନେ ତାକୁ ବାରମ୍ବାର ତାହେଲେ ଦେଖନ୍ତି, ସେଇ ସେମ୍ ଥିଙ୍ଗ ସେମାନଙ୍କ ମାଇଣ୍ଡରେ ସବୁବେଳେ କଲ୍ଟିଭେଟ୍ ହୋଇଥାଏ। ୱି କ୍ୟାନ୍ ଟେକ୍ ଦ ଏକ୍ସାମ୍ପଲ ଅଫ୍ ସୋପ୍ ଅପେରା, ଆମେ ନବା ଯୋଉଟାକି ଆମର ଘରେ ଘରେ ହଉଛି, ଯେମିତିକି ଯଦି ସେଥିରେ ଗୋଟେ ମଦର ଇନ୍ ଲ କୁ ବା ଶାଶୁଙ୍କୁ ଯଦି ଗୋଟେ ଭିଲେନ୍ ରୋଲ୍ରେ ପୋର୍ଟ୍ରେ କରାଯାଉଛି, ସେଠି କଣ ହୁଏ ନା ବାରମ୍ବାର ସେଇ ସିରିଏଲ୍ କୁ ଦେଖିବା ପରେ ଆମ ମାଇଣ୍ଡରେ ସେଇ ଜିନିଷ ଆସିଯାଉଛି ବା ସେଇ ଜିନିଷ ଚାଲୁଛି ଯେ ଶାଶୁ ମାନେ ନର୍ମାଲି ଜଣେ ଭିଲେନ୍ ହେଇଥାନ୍ତି, ଆମ ନିଜର ଶାଶୁ ମାନେ କାଳେ ସେଇଭଳି ଆମ ସାଙ୍ଗରେ ବ୍ୟବହାର ଦେଖେଇ ପାରନ୍ତି କି, ଏଇ ଭଳିଆ କନସେପ୍ଟ ଆମ ମାଇଣ୍ଡରେ ଆସୁଛି। ଦାଟ୍ ଇଜ୍ ଦ ବେସିକାଲି ଦ ମିନିଂ ଅଫ୍ ଦ କଲ୍ଟିଭେସନ ଥିଓରି। ନେକ୍ସଟ ୱିଲ୍ ଡିସ୍କସ୍ ଦ ଟୁ ଷ୍ଟେପ୍ ଫ୍ଲୋ ଥିଓରି। ଟୁ ଷ୍ଟେପ୍ ଫ୍ଲୋ ଥିଓରି ଇନ୍ ଦ ଟାଇମ୍ ଅଫ୍ ସେକେଣ୍ଡ ୱାର୍ଲଡ ୱାର୍, ଦିସ୍ ଥିଓରି ୱାଜ୍ ଡେଭଲପ୍ ବାଇ ପଲ୍ ଲାଜରଫେଲ୍ଡ, ଯିଏକି ସେ କଣ ଏଥିରେ କରିଥିଲେ ନା ରିଜେକ୍ଟ ଦ ମ୍ୟାଜିକ୍ ବୁଲେଟ୍ ଥିଓରି, ସିଏ ତମର ମ୍ୟାଜିକ୍ ବୁଲେଟ୍ ଥିଓରିକୁ ରିଜେକ୍ଟ କରିଦେଇଥିଲେ। ସେ କହିଲେ ଯେ ମିଡିଆ ବାରମ୍ବାର ଇଞ୍ଜେକ୍ଟ କରିବା ବଦଳରେ ଯଦି ଆମର ଇଣ୍ଟରମିଡିଏରି ଜଣେ ମଝିରେ ଜଣେ ଯାହାକୁ ଆମେ ମଧ୍ୟସ୍ଥ ବୋଲି କହୁଛେ, ମାନେ ହି ଇଣ୍ଟ୍ରୋଡ୍ୟୁସ୍ ଦ ଇଣ୍ଟରମିଡିଏରି, ସେ ଇଣ୍ଟରମିଡିଏଟରି ଆମର ଯେ ରହିଲେ, ସେ କହିଲେ ଯେ ସେଣ୍ଡର ଆଉ ଅଡିଏନ୍ସଙ୍କ ଭିତରେ ସେ ରହିଲେ ଆମର ମେସେଜଟା ଠିକ ସେ ଲୋକମାନଙ୍କ ପାଖରୁ ପହଞ୍ଚି ପାରିବ। ମାନେ ଆକର୍ଡିଂ ଟୁ ଦିସ୍ ଥିଓରି, ଆକର୍ଡିଂ ଟୁ ଟୁ ଷ୍ଟେପ୍ ଫ୍ଲୋ ଥିଓରି, ଫାର୍ଷ୍ଟ ଇଣ୍ଡିଭିଜୁଆଲ ହୁ ଆର୍ ଦ ଓପିନିଅନ୍ ଲିଡର୍ସ, ଯୋଉମାନେ ଓପିନିଅନ୍ ଲିଡର୍ସ ରିସିଭ୍ ମେସେଜେସ୍ ଫ୍ରମ୍ ମିଡିଆ ଆଣ୍ଡ ପାସ୍ ଅନ୍ ଦେୟାର ଓନ୍ ଇଣ୍ଟରପ୍ରିଟେସନ, ସେମାନେ ତାଙ୍କର ନିଜର ମତାମତକୁ ସେଥିରେ ଦେଇକି ଆମର ୱିଥ୍ ଦ ଆକ୍ଚୁଆଲ ମିଡିଆ କଣ୍ଟେକ୍ସ ସେଟା ଅଡିଏନ୍ସ ପାଖକୁ ପଠାନ୍ତି। ଏଇଠି ଆମର ଅଡିଏନ୍ସ ଡାଇରେକ୍ଟଲି ମିଡିଆକୁ ରିସିଭ୍ କରେ ନାହିଁ, ସେଥିରେ ଜଣେ ଇଣ୍ଟରମିଡିଏରି ଆମର ଆସନ୍ତି। ଦେନ୍ ଦ ନେକ୍ସଟ ୱାନ୍ ଇଜ୍ ଦ ୟୁଜେସ୍ ଆଣ୍ଡ ଗ୍ରାଟିଫିକେସନ ମଡେଲ, ଯାହାକୁ ଆମେ ୟୁଜେସ୍ ଆଣ୍ଡ ଗ୍ରାଟିଫିକେସନ ମଡେଲ କହୁଛେ। ଦିସ୍ ମଡେଲ ସେ ଦାଟ ଏ ମଡେଲ ଆମକୁ କଣ କହୁଛି ନା ଗ୍ରାଟିଫିକେସନ ଆମକୁ କେମିତି ମାନେ ସନ୍ତୁଷ୍ଟି ମିଳିବ। ମିଡିଆ ଅଡିଏନ୍ସେସ ଆର୍ ଆକ୍ଟିଭ ଆଣ୍ଡ ମେକ୍ ଆକ୍ଟିଭ ଡିସିସନ୍ସ, ଅଲଗା ଥିଓରି ଗୁଡାକ କହିଲା ଯେ ମିଡିଆ ଅଡିଏନ୍ସ ହଉଛି ପାସିଭ, ଏଇଠି କହିଲା ଯେ ମିଡିଆ ଅଡିଏନ୍ସ ହଉଛି ଆକ୍ଟିଭ ଆଉ ସେମାନେ ଆକ୍ଟିଭ ଡିସିସନ୍ସ ନିଅନ୍ତି। ଆଉ ଏଇଠି ଆମର ମାନେ ଆମେ ଏଠି ଡିସ୍କସନ୍ କରିବା କଣ ନା ମିଡିଆ ଅଡିଏନ୍ସ ଗ୍ରାଟିଫିକେସନ କଣ, ସେମାନଙ୍କୁ କଣ ସାଟିସ୍ଫାଏ କରେ, ଯାହା ସେମାନଙ୍କୁ ସାଟିସ୍ଫାଏ କରେ ସେ ସେଇଭଳିଆ ପ୍ରୋଗ୍ରାମକୁ ଦେଖନ୍ତି ଆଉ ସେଇଭଳିଆ ଜିନିଷକୁ ପଢ଼ନ୍ତି ନ୍ୟୁଜ୍ ପେପରରେ, ସେଇସବୁ ଜିନିଷ ମାନେ କରନ୍ତି। ଲାଇକ୍ ଅଡିଏନ୍ସ ଚୁଜ୍ ଟୁ ୱାଚ୍ ପ୍ରୋଗ୍ରାମ୍ସ ଦାଟ୍ ମେକ୍ ଦେମ୍ ଫିଲ୍ ଗୁଡ୍, ଅଡିଏନ୍ସକୁ ଯୋଉ ପ୍ରୋଗ୍ରାମ ଭଲ ଲାଗେ ସେଇ ପ୍ରୋଗ୍ରାମ ସେମାନେ ଦେଖିବା ପାଇଁ ପସନ୍ଦ କରନ୍ତି, ସେଇଭଳିଆ ପ୍ରୋଗ୍ରାମକୁ ଚୁଜ୍ କରନ୍ତି। ଅଧିକାଂଶ ଲୋକମାନଙ୍କୁ ଡ୍ରାମା, ଫିକ୍ସନ, ଫିଲ୍ମ, ଆମର ସୋପ୍ ଅପେରା ଏଗୁଡାକ ଦେଖିବା ପାଇଁ ଭଲ ଲାଗେ, କାହିଁକି ନା ସେମାନେ ସେଥିରେ ଏଣ୍ଟରଟେନ୍ ହୁଅନ୍ତି। ଦେ କ୍ୟାନ ଆଉ କିଛି ଅଡିଏନ୍ସ ଅଛନ୍ତି, ଦେ କ୍ୟାନ ଅଲସୋ ୟୁଜ୍ ଦ ନ୍ୟୁ ଇନଫର୍ମେସନ୍ ଏବାଉଟ୍ ଦ ନ୍ୟୁ ପ୍ରଡକ୍ଟ, ସେମାନେ ନ୍ୟୁ ପ୍ରଡକ୍ଟ ଉପରେ ଇନଫର୍ମେସନ୍ ଜାଣିବା ପାଇଁ ବି ଚାହାନ୍ତି।
ଆଉ ଗୋଟେ ଜିନିଷ ହଉଛି କିଛି ବି ସେମାନଙ୍କର ୱାର୍ଲଡରେ ତାଙ୍କ ଚାରିପାଖରେ କଣ ହଉଛି, ସେମାନଙ୍କ ଏନଭାୟରନମେଣ୍ଟରେ କଣ ହଉଛି ସେଗୁଡା ବି ଜାଣିବା ପାଇଁ ଚାହାନ୍ତି। ରିଲେଟେଡ ଟୁ ଏଇ ଯୋଉ ଥିଓରିଟା ନର୍ମାଲି ରିଲେଟେଡ ଟୁ ଦ ସାଟିସଫେକ୍ସନ ଅଫ ସୋସିଆଲ ଆଣ୍ଡ ସାଇକୋଲୋଜିକାଲ ନିଡ୍ସ। ଆମର ସୋସିଆଲ ଆଉ ସାଇକୋଲୋଜିକାଲ ନିଡ୍ସ କୁ ଅଡିଏନ୍ସ ର ଫୁଲଫିଲ କରେ ମାନେ ଯାହା କରେ ସେଇ ତାକୁ ବେସ୍ କରିକି ଆମର ଏଇ ମଡେଲ ବା ଥିଓରିଟା ଡେଭଲପ ହେଇଛି। ଦେନ୍ ଆମର ହଉଛି ଗୋଟେ ଆମର ହଉଛି ବ୍ଲମ୍ଲର ଆଉ କାର୍ଡ, ସିଏ ଆମର ସେତେବେଳେ କଣ କରିଥିଲେ ନା ଚାରିଟା ମେନ ୟୁଜେସ ଅଫ ମିଡିଆ ସାଟିସଫେକ୍ସନ କୁ ସେମାନେ ୟୁଜ କରିଥିଲେ, ଆଇଡେଣ୍ଟିଫାଇ କରିଥିଲେ, ସେଗୁଡାକ ଆମେ ଟିକେ ଡିସକସ କରିବା। ୱାନ ଫାର୍ଷ୍ଟ ୱାନ୍ ଇଜ ସର୍ଭେଲେନ୍ସ। ଏଠି କଣ ହୁଏ ନା ଦ ଅଡିଏନ୍ସ ବା ଯୋଉ ଲୋକମାନେ ଅଛନ୍ତି ସେମାନେ କଣ କରନ୍ତି ନା ନିଜେ ଅପ୍ ଟୁ ଡେଟ୍ ହବା ପାଇଁ ତାଙ୍କ ଚାରିପାଖରେ ଯାହା ହଉଛି ବା ଲୋକାଲ ଇଣ୍ଟରନ୍ୟାସନାଲ ରିଜନାଲ ନ୍ୟାସନାଲ ଇଭେଣ୍ଟ ବିଷୟରେ ଜାଣି ନିଜକୁ ସୁରକ୍ଷା ଦେବା ପାଇଁ ବା ପ୍ରୋଟେକ୍ଟ କରିବା ପାଇଁ ସେମାନେ ଦେଖନ୍ତି। ଲାଇକ ୱି ପିପୁଲ ୱି ଅଲ୍ ପିପୁଲ ଆର ଇଣ୍ଟରେଷ୍ଟେଡ ଟୁ ନୋ ଏବାଉଟ ଦ କରୋନା ସିଚୁଏସନ, କେତେ କରୋନା ପେସେଣ୍ଟ ହେଲେ, କେତେ ଜଣ ଭଲ ହେଲେ, ତା ପାଇଁ ଭ୍ୟାକ୍ସିନ ଆସିଲା କି ନାହିଁ, ଏଇସବୁ ଜିନିଷ ଗୁଡା ଆମର ଇଥିରେ ସର୍ଭେଲେନ୍ସ। ଦେନ୍ ଦ ନେକ୍ସଟ ୱାନ୍ ଇଜ ପର୍ସନାଲ ରିଲେସନସିପ। ସୋ ଅପେରା ଫିଲ୍ମ ଡ୍ରାମା ଅଦର ପ୍ରୋଗ୍ରାମ୍ସ ଆମେ ଡେଲି ଡେଲି ଯେତେବେଳେ ଆମେ ସେଗୁଡା ଦେଖୁ ୱି ପିପୁଲ ଆଟାଚ, ସେମାନେ ସେଇ ପ୍ରୋଗ୍ରାମ ସାଙ୍ଗରେ ଆମେ ଆଟାଚ ଏଇଆ ହେଇଯାଉ। କଣ ନା ଆମେ ଦେଖୁ ଯେ ସେଇ ଯୋଉ ଆମର କ୍ୟାରେକ୍ଟର ମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ବି ଆମର ଗୋଟେ ରିଲେସନସିପ ଡେଭଲପ ହେଇଯାଏ ଯେ ଏଇ କ୍ୟାରେକ୍ଟର କଣ କରେ, ଏଇ କ୍ୟାରେକ୍ଟର ଆଜି କଣ କରିବ, ଆଜି ଏଇ ସିରିଏଲରେ କଣ ହବ, ଏଇ କନସେପ୍ଟ ଆମ ମାଇଣ୍ଡରେ ଆସେ। ଗୋଟେ ପର୍ସନାଲ ରିଲେସନସିପ ବା ପର୍ସନାଲ ବଣ୍ଡିଂ ହେଇଯାଇଥାଏ। ଯେମିତିକି ଗୋଟେ ସିରିଏଲ ସରି ଆସିଲେ ଆମେ ବ୍ୟସ୍ତ ହେଇ ପଡ଼ୁ ଯେ ସିରିଏଲ ଆଉ କିଛି ଦିନ ଚାଲି ନଥାନ୍ତା, ଏଇଭଳିଆ କନସେପ୍ଟ ଆମ ମାଇଣ୍ଡରେ ଆସେ। ଦ ନେକ୍ସଟ ୱାନ୍ ଇଜ ପର୍ସନାଲ ଆଇଡେଣ୍ଟିଟି। ଆମେ ଯୋଉ ଭଳିଆ ବିଲିଫ ରଖୁ, ଆମର ଯୋଉ ଭଳିଆ କନସେପ୍ଟ ମାଇଣ୍ଡରେ ଅଛି ଯେ ଯୋଉ ସେଇ ଭଳିଆ ଜିନିଷ ଯୋଉ ନ୍ୟୁଜ ପେପରରେ ଆସେ ବା ଯୋଉ ପ୍ରୋଗ୍ରାମରେ ଆସେ, ଯୋଉ ଠି ଆମର ଦେଖିବାକୁ ମିଳେ ଯୋଉ ବି ମିଡିଆରେ, ଆମେ ସେଇ ଜିନିଷଟାକୁ ଚୁଜ୍ କରୁ। ଆମେ ଆମ ପସନ୍ଦର ମ୍ୟୁଜିକ୍ ଶୁଣିବା ପାଇଁ ପସନ୍ଦ କରୁ, କିଏ ଲତା ମଙ୍ଗେସ୍କରଙ୍କୁ ଶୁଣେ, କିଏ ଆଶା ଭୋସଲେଙ୍କୁ ଶୁଣେ, କିଏ ଆମର ସୋନୁ ନିଗମଙ୍କୁ ଶୁଣେ, କିଏ ଆମ ଡିଫରେଣ୍ଟ ଟାଇପ୍ର ଚଏସ୍ ରହିଛି, ସେଟା ଆମେ ଆମେ ଆମର ଚଏସ୍ ଅନୁସାରେ ପ୍ରୋଗ୍ରାମକୁ ଚୁଜ୍ କରୁ। ଦେନ୍ ଆମର ହଉଛି ଡାଇଭର୍ସନ। ଡାଇଭର୍ସନ ଆମର ହଉଛି କ'ଣ, ଫର୍ ଏଣ୍ଟରଟେନମେଣ୍ଟ ହେଇପାରିବ, ଫର୍ ରିଲାକ୍ସେସନ ହେଇପାରିବ। ଇଫ୍ ୟୁ ମାନେ ଫିଲ୍ ବୋର୍, ଯଦି ବୋର୍ ବି ଫିଲ୍ କରୁଛ, ଯଦି କିଛି ଆମ ପାଖରେ କାମ ନାହିଁ, ଆମେ ବି ସେତେବେଳେ ପ୍ରୋଗ୍ରାମ ବି ଦେଖିବାକୁ ଚାହୁଁ। ଦେନ୍ ସେମିତି ଆମର ରହିଛି ଆଉ କିଛି ବି ଜିନିଷ ରହିଛି ଯେ ଯାହାକୁ ବନ୍ସିନ୍ ଆଉ ଷ୍ଟାନଫୋର୍ଡ 5ଟା ପଏଣ୍ଟ ଏମିତି ଦେଇଛନ୍ତି ଯାହାକୁ ୱିଲ୍ ସମରାଇଜ ହିୟର ଯେ କାହିଁକି ମାନେ ଗୋଟେ ଅଡିଏନ୍ସ ଗୁଡାକ ଏଥିରୁ କାହିଁକି ଦେଖେ ଆଉ କଣ ସେଥିରୁ ଶିଖେ। ଏଥିରେ ହଉଛି ଫାର୍ଷ୍ଟ ୱାନ୍ ଇଜ କଗ୍ନିଟିଭ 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 ମିନ୍ସ ମିଡିଆ ଅଡିଏନ୍ସ ଯୋଉମାନେ ରହିଲେ ଦେ ଲର୍ନ, ସେମାନେ ଏଇଟା ସେମାନେ ଶିଖିବା ପାଇଁ ଚାହାନ୍ତି ଯେ ସେମାନେ ଯୋଉ ଡିଫରେଣ୍ଟ ମିଡିଆରେ ଯୋଉ ଡିଫରେଣ୍ଟ ଟାଇପ୍ର ଜିନିଷ ଅଛି ସେଟାକୁ ଯାହା ମାନେ ବ୍ରଡକାଷ୍ଟ ହଉଛି ବା ପବ୍ଲିଶ ହଉଛି ସେଗୁଡାକୁ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି। ଦେନ୍ ଆଫେକ୍ଟିଭ ଦ ଇମୋସନାଲ ନିଡ୍କୁ ସାଟିସ୍ଫାଇ କରିବା ପାଇଁ ସେମାନେ ଦେଖନ୍ତି। ଫର୍ ଟେନସନ୍ ରିଲିଜ, ଟେନସନ୍ ରିଲିଜ କରିବା ପାଇଁ କିଛି ଲୋକ ପ୍ରୋଗ୍ରାମ ବି ଦେଖନ୍ତି। ପର୍ସନାଲ ଇଣ୍ଟେଗ୍ରିଟି ଯାହାକୁ କୁହାଯାଏ ଯେ ପର୍ସନାଲ ଆଇଡେଣ୍ଟିଟିକୁ ଏକ୍ସପ୍ଲୋର କରିବା ପାଇଁ ମିଡିଆକୁ ବି ୟୁଜ୍ କରାଯାଏ। ଓକେ, ୱିଲ୍ ଡିସ୍କସ୍ ଅଲ୍ ଦ ପଏଣ୍ଟ ଅଫ୍ ଫାର୍ଷ୍ଟ ୟୁନିଟ୍। ଦେନ୍ ଫାଇନାଲି ଏଇ ଯୋଉ ୟୁନିଟ୍ରେ ଫାଇନାଲି ଆମେ କ'ଣ ଜାଣିଲେ ନା ଫାଇନାଲି ଦିସ୍ ମଡେଲ, ଏଇ ଯୋଉ ଗୁଡାକ ରହିଲା ଯେ ଦିସ୍ ମଡେଲ, ଏଇ ମଡେଲଟା ଅଲଗା ମାନଙ୍କ ଟିକେ ଡିଫରେଣ୍ଟ ହେଲା କ'ଣ ପାଇଁ, ଦିସ୍ ମଡେଲ ଡିସମିସେସ୍ ଦ ଆଇଡିଆ ଅଫ୍ ମିଡିଆ ଆକ୍ଟ ଆନ୍ ଏଜେଣ୍ଟ ଟୁ ଚେଞ୍ଜ ପିପୁଲ୍ସ ଓପିନିଅନ୍। ସମଟାଇମ୍ସ ମିଡିଆ ଇଜ ସାଟିସ୍ଫାଇଙ୍ଗ ଦ ଅଡିଏନ୍ସ ନିଡ୍ ଆଣ୍ଡ ଡିଜାୟାର। ସେ ଖାଲି କହିଲା ଯେ ସେ କହିଲା ଯେ ମିଡିଆ ଖାଲି ଲୋକମାନଙ୍କର ଯୋଉ ଓପିନିଅନ୍ ଅଛି ତାକୁ ଚେଞ୍ଜ କରିବା ପାଇଁ ଗୋଟେ ଏଜେଣ୍ଟ ହିସାବରେ ୟୁଜ୍ ହୁଏନି, ୟୁଜ୍ ମାନେ ବ୍ୟବହାର କରାଯାଏନି, ବେଳେବେଳେ ଅଡିଏନ୍ସ ମାନଙ୍କର ଯୋଉ ଡିଜାୟାର ଅଛି ତାକୁ ସାଟିସ୍ଫାଏ କରିବା ପାଇଁ ବି ମିଡିଆ ବେଳେବେଳେ ୟୁଜ୍ ହୁଏ। ଦେନ୍ ୱିଲ୍ ଡିସ୍କସ୍ ଦ ରିସେପ୍ସନ୍ ଥିଓରି ଇନ୍ ସେକେଣ୍ଡ ୟୁନିଟ୍। ଓକେ, ଇନ୍ 1980s ଆର୍ 1990s ଅଡିଏନ୍ସ ରିସେପ୍ସନ୍ ଉପରେ, ଅଡିଏନ୍ସ ମାନେ କେତେ ରିସିଭ୍ କରନ୍ତି ତାର ଉପରେ ଆଉ ସେ ତାକୁ ରିଲେଟେଡ୍ କିଛି ଥିଓରି ଉପରେ ରିସର୍ଚ୍ଚ କରାଯାଇଥିଲା। ଆଣ୍ଡ ଦିସ୍ ଥିଓରିଜ୍ ଆର୍ ନୋନ୍ ଆଜ୍ ଅଡିଏନ୍ସ ରିସେପ୍ସନ୍ ଥିଓରି ବୋଲି ଆମର କୁହାଗଲା। ଦେନ୍ ସେ ସମୟରେ ଏକ୍ସପର୍ଟ ମାନେ କ'ଣ କରିଥିଲେ, ଦ ଏକ୍ସପର୍ଟସ୍ ଆର୍ ବେସିକାଲି ୟୁଜ୍ ଦ କଲଚରାଲ ପର୍ସପେକ୍ଟିଭ, ସେମାନେ କଲଚରାଲ ପର୍ସପେକ୍ଟିଭକୁ ୟୁଜ୍ କରିଥିଲେ ଆଉ କ୍ୱାଲିଟେଟିଭ ମିଡିଆ ରିସର୍ଚ୍ଚକୁ ହିଁ ୟୁଜ୍ କରିଥିଲେ। ସେମାନଙ୍କର ରିସର୍ଚ୍ଚରେ ସେ କ'ଣ ସେଥିରେ ସେମାନେ ଜାଣିଲେ
They explore the active choices, uses, and interpretation made of the media content by media consumers. ଏଥିରେ ସେମାନେ କ'ଣ କହୁଛନ୍ତି ଯେ ଆମର ଅଡିଏନ୍ସ ମାନଙ୍କର ଚଏସ୍ କ'ଣ, ସେମାନେ କ'ଣ ୟୁଜ୍ କରନ୍ତି, ତାଙ୍କର ଇଣ୍ଟରପ୍ରିଟେସନ୍ କେମିତି ରହେ, ଏଇସବୁ ଜିନିଷ ଗୁଡାକ ସେମାନେ ଜାଣିବା ପାଇଁ ସେଥିରେ ଚେଷ୍ଟା କରିଥିଲେ। ଦେନ୍ ଅଡିଏନ୍ସ ଆମର ରିସେପ୍ସନ୍ ଥିଓରି ବେସିକାଲି କହେ କ'ଣ, ଇଟ୍ ଏମ୍ଫାସିସ୍ ଦ ରିଡର୍ସ ରିସେପ୍ସନ୍ ଅଫ୍ ଏ ଲିଟେରାରୀ ଟେକ୍ସଟ ଅନ୍ ମିଡିଆ। ଅନ୍ ମିଡିଆ କହୁଛି ଯେ ଗୋଟେ ଲିଟେରାରୀ ଟେକ୍ସଟର ରିସେପ୍ସନକୁ ତାକୁ କେମିତି ରିସିଭ୍ କରନ୍ତି ତା ଉପରେ ଏଟା ଇମ୍ଫାସିସ୍ ଦେଇଥିଲା। ଦେନ୍ ଟେକ୍ସଟ ମେ ବି ଟେକ୍ସଟ ଅଲରେଡି ଡିସ୍କସ୍ ଇନ୍ ଦ ଲାଷ୍ଟ ଚାପ୍ଟର ଦ ଲାଷ୍ଟ ବ୍ଲକ୍। ଟେକ୍ସଟ ମେ ବି ଦ ବୁକ୍, ମୁଭି, ଦ ଅଦର କ୍ରିଏଟିଭ୍ ୱାର୍କ, ଏନି ଲିଟେରାରୀ ୱାର୍କ, ଏନି ରିଟିନ୍ ଅର୍ ଏନି ଡକ୍ୟୁମେଣ୍ଟାରୀ ୱାର୍କ। ଇଟ୍ ଇଜ୍ ନଟ୍ ଦ ଟେକ୍ସଟ ଇଜ୍ ନଟ୍ ସିମ୍ପଲି ପାସିଭ୍ଲି ଆକ୍ସେପ୍ଟେଡ୍ ବାଇ ଦ ଅଡିଏନ୍ସ। ସେ କହୁଛି ଯେ ଅଡିଏନ୍ସ ସବୁବେଳେ ପାସିଭ୍ଲି କେବଳ ଆକ୍ସେପ୍ଟ କରେନି, ବଟ୍ ଦାଟ୍ ଦ ରିଡର୍ସ ଅର୍ ଭିୱର୍ସ ଇଣ୍ଟରପ୍ରିଟ୍ ଦ ମିନିଂସ ଅଫ୍ ଦ ଟେକ୍ସଟ ବେସ୍ଡ ଅନ୍ ଦେୟାର ଇଣ୍ଡିଭିଜୁଆଲ କଲଚରାଲ ବ୍ୟାକ୍ଗ୍ରାଉଣ୍ଡ। ଯୋଉ ରିଡର୍ସ ଥାନ୍ତି ବା ଭିୱର୍ସ ଥାନ୍ତି ସେମାନେ କ'ଣ କରନ୍ତି, ସେମାନେ ରିସିଭ୍ କରନ୍ତି ସେଇ ଯୋଉ ଟେକ୍ସଟ ମେସେଜକୁ ତାର ମିନିଂକୁ ଆକର୍ଡିଂ ଟୁ ଦେୟାର କଲଚରାଲ ବ୍ୟାକ୍ଗ୍ରାଉଣ୍ଡ। ସେ ଯୋଉ ବ୍ୟାକ୍ଗ୍ରାଉଣ୍ଡରୁ ବିଲଙ୍ଗ କରନ୍ତି ଆଉ ମାନେ ସେମାନଙ୍କର ଯୋଉ ଲାଇଫ ର ଏକ୍ସପିରିଏନ୍ସ କୁ ବେସ୍ କରିକି ସେମାନେ ସେ ପ୍ରୋଗ୍ରାମକୁ ସେଇ ଅନୁସାରେ ତାକୁ ରିସିଭ୍ କରନ୍ତି ସେ ପ୍ରୋଗ୍ରାମକୁ। ଦ ମିନିଂ ଅଫ୍ ଏ ଟେକ୍ସଟ ଇଜ୍ ନଟ୍ ଇନହେରେଣ୍ଟ ୱିଦ୍ ଇନ୍ ଦ ଟେକ୍ସଟ ଇଟ୍ ସେଲ୍ଫ। ସେ କହୁଛି ଟେକ୍ସଟ ଭିତରେ ତାର ମିନିଂ ସବୁବେଳେ ନଥାଏ। ଦେନ୍ ଏହାର ଯୋଉ ଏଇ ତାପରେ ହଉଛି କ'ଣ, ଗୋଟେ ଟେକ୍ସଟ ଆଉ ରିଡର୍ ଭିତରେ ଯୋଉ ରିଲେସନସିପ୍, ଟେକ୍ସଟଟା ରିଡର୍ ପାଖରେ ପହଞ୍ଚିଲେ ତା ଭିତରେ ଯୋଉ ରିଲେସନସିପ୍ ତାକୁ ତାକୁ ବୁଝିବା ପରେ ସେଇ ଅଣ୍ଡରଷ୍ଟାଣ୍ଡିଂରୁ ହିଁ ମିନିଂ ବାହାର କରେ ଗୋଟେ ରିଡର୍। ତାପରେ ହଉଛି କ'ଣ ନା, ଇଟ୍ ଇଜ୍ ଏ ଭର୍ସନ୍ ଅଫ୍ ରିଡର୍ ରେସ୍ପନ୍ସ ଲିଟେରାରୀ ଥିଓରି। ଏଇଟା ହଉଛି ଗୋଟେ ରିଡର୍ ମାନେ ତାଙ୍କର ଯୋଉ ସେମାନେ ଯୋଉ ରିସିଭ୍ କରୁଛନ୍ତି ତାକୁ ବେସ୍ ହେଇଥିବା ଗୋଟେ ଥିଓରି। ଇଟ୍ ଇଜ୍ ବେସ୍ଡ ଅପନ୍ ପର୍ଟିକୁଲାର ରିଡର୍ସ ରିସେପ୍ସନ୍। ଆମର ପର୍ଟିକୁଲାର ରିଡର୍ସ କ'ଣ ମାନେ ତାକୁ କେତେ ଗ୍ରହଣ କରନ୍ତି ସେଇ ଅନୁସାରେ ଏଇ ଥିଓରିଟା ଡେଭଲପ୍ କରାହେଇଛି। ଅଧିକାଂଶ ଆମର ବିଶ୍ୱାସ କରନ୍ତି ଯେ ମିଡିଆ ଟେକ୍ସଟ ର ଇନହେରେଣ୍ଟ ମିନିଂ ନଥାଏ, କୌଣସି ମିଡିଆ ଟେକ୍ସଟ ର ଇନହେରେଣ୍ଟ ମିନିଂ ନଥାଏ ବୋଲି ଆମର ଯୋଉ ସୋସିଓଲୋଜିଷ୍ଟ ମାନେ ଅଛନ୍ତି ଯୋଉମାନେ ଆ ଉପରେ ଇଏ ଷ୍ଟଡି କରୁଛନ୍ତି ସେମାନେ ବିଶ୍ୱାସ କରନ୍ତି। ସେମାନେ କହନ୍ତି ଭିୱର ଯାହା ଦେଖେ ବା ଅଡିଏନ୍ସ ଯାହା ଦେଖେ ସେଇ ଅନୁସାରେ ସେଇ ଜିନିଷଟାକୁ ରିସିଭ୍ କରେ। ଟେକ୍ସଟ ଅପେକ୍ଷା ଦ କଣ୍ଟେକ୍ସଟ ଇଜ୍ ମୋର ଦାନ୍ ଦ ଟେକ୍ସଟ। ସେ କହୁଛି ଯେ ଟେକ୍ସଟ ଅପେକ୍ଷା କଣ୍ଟେକ୍ସଟ ହଉଛି ବେଶୀ ଇନଫ୍ଲୁଏନ୍ସିଭ ଅଡିଏନ୍ସ ମାନଙ୍କ ଉପରେ। ଓକେ, ଦିସ୍ ଥିଓରି ଅଲସୋ ଏମ୍ଫାସିସ୍ ଅନ୍ ଦ ଏନକୋଡିଂ ଆଣ୍ଡ ଡିକୋଡିଂ କନସେପ୍ଟ। ଦ ଏନକୋଡିଂ ଡିକୋଡିଂ କନସେପ୍ଟ ଆମର ବେସିକାଲି ଡେଭଲପ୍ ବାଇ ଷ୍ଟୁଆର୍ଟ ହଲ୍ ଇନ୍ 1973। ଷ୍ଟୁଆର୍ଟ ହଲ୍ 1973ରେ ଆମର ଏଇ ଯୋଉ ଏନକୋଡିଂ ଡିକୋଡିଂ ମଡେଲକୁ ଡେଭଲପ୍ କରିଥିଲେ। ହ୍ୱାଟ ଇଜ୍ ଏନକୋଡିଂ ଡିକୋଡିଂ ଏଇଟା ବି ଆମେ ଜାଣିବା ଦରକାର। ଏନକୋଡିଂ ଆମର ହଉଛି କ'ଣ, ଏନକୋଡିଂ ଆଣ୍ଡ ଡିକୋଡିଂ ନର୍ମାଲି ଆମର କ'ଣ, ଇଜ୍ ଦ ଟ୍ରାନ୍ସମିସନ୍ ଅଫ୍ ଏ ମେସେଜ୍ ଦାଟ୍ ଇଜ୍ ଇଜିଲି ଅଣ୍ଡରଷ୍ଟୁଡ୍ ବାଇ ଦ କନଜ୍ୟୁମର୍ସ, ବାଇ ଦ ଭିୱର୍ସ, ବାଇ ଦ ଅଡିଏନ୍ସ। କହୁଛି ଯେ ଟ୍ରାନ୍ସଲେସନ୍ ଅଫ୍ ମେସେଜ୍ ର ମିନିଂକୁ ସେମାନେ ଇଜିଲି କେମିତି ଜାଣିବେ, କେମିତି ବୁଝିପାରିବେ ସେଇ ଜିନିଷ ହଉଛି ମାନେ ବୁଝିପାରୁଛନ୍ତି ସେଇଟା ହଉଛି ଆମର ଏନକୋଡିଂ ଆଣ୍ଡ ଡିକୋଡିଂ। ଦେନ୍ ଡିକୋଡ୍ ଆମର ବେସିକାଲି କ'ଣ, ୱେନ୍ ୱାନ୍ ଡି କୋଡ୍ ଦ ମେସେଜ୍, ଯେତେବେଳେ ଜଣେ ଗୋଟେ ମେସେଜ୍ କୁ ଡି କୋଡ୍ କରୁଛି ହି ଟେନ୍ସ ଟୁ ପୁଟ୍ ଏ ମିନିଂ ଟୁ ଦ ମେସେଜ୍। ସିଏ ଗୋଟେ ମିନିଂ ତା ଇଚ୍ଛା ଅନୁସାରେ ସେଥିରୁ ସେ ବାହାର କରୁଛି ଆକର୍ଡିଂ ଟୁ ତାର କଲଚରାଲ ବ୍ୟାକ୍ଗ୍ରାଉଣ୍ଡ, ଆକର୍ଡିଂ ଟୁ ଲାଇଫ ଲାଇଫ ଏକ୍ସପିରିଏନ୍ସ, ଆକର୍ଡିଂ ଟୁ ହିଜ୍ ଅର୍ ହର୍ ଥଟ୍, ସେଇଥିରୁ ହିଁ ବାହାର କରୁଛି। ଦେନ୍ ଏଇ ଯୋଉ ଡି କୋଡିଂଟା ଆମର ଭର୍ବାଲ ବି ହେଇପାରିବ, ଇଟ୍ ଅଲସୋ ବି ନନ୍ ଭର୍ବାଲ, ନନ୍ ଭର୍ବାଲ କମ୍ୟୁନିକେସନ ରେ ବି ଡିକୋଡ୍ କରିହେବ। ଲାଇକ୍ ନନ୍ ଭର୍ବାଲ କମ୍ୟୁନିକେସନ ଆମେ କ'ଣ, ବଡି ଲାଙ୍ଗୁଏଜ, ଇମୋସନ, ଫେସିଆଲ ଏକ୍ସପ୍ରେସନ, ଏଇସବୁ ଜିନିଷ ଅଛି। ଆଉ ଗୋଟେ ଜିନିଷ ଆମେ ଦେଖିବା, ସେମ୍ ପ୍ରୋଗ୍ରାମକୁ ଆମେ ଟିଭିରେ ଯେତେବେଳେ ଦେଖୁ କିଏ ତା ଉପରେ ତାକୁ ଦେଖିକି ହସି ଦିଏ ଆଉ କିଛି ଲୋକ ବି ରାଗିଯାଆନ୍ତି। ଇଟ୍ କ୍ୟାନ୍ ବି ଡନ୍ ୱିଦାଉଟ୍ ୟୁଜିଂ ୱାର୍ଡସ୍, ୱାର୍ଡ ବିନା ଆମେ ଏଇ ଜିନିଷ ବି କରିପାରୁ ସେଥିରେ। ଡିକୋଡିଂ ଇଜ୍ ଦ ପ୍ରୋସେସ୍ ଅଫ୍ ଅବଟେନିଂ ଅବଜର୍ଭିଂ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ସମଟାଇମ୍ସ ଟେକିଂ ହେଲ୍ପ ଅଫ୍ ଇନଫର୍ମେସନ୍।
ଆମର ହଉଛି ଡିକୋଡିଂଟା ହଉଛି ଆମେ କେମିତି ଆମର ଇନଫର୍ମେସନଟାକୁ ସେଥିରେ ତାର ମିନିଂଟାକୁ ଗ୍ରହଣ କରୁଛି, ତାକୁ ତାର ମିନିଂ ବାହାର କରୁଛି ସେଥିରେ। ଦେନ୍ ଗୋଟେ ଆଡଭର୍ଟାଇଜମେଣ୍ଟରେ ଯେ ମଲ୍ଟିପଲ ଲେବଲ୍ସ ଅଫ୍ ମିନିଂ ଥାଏ, ଗୋଟେ ଆଡଭର୍ଟାଇଜମେଣ୍ଟ ଯେତେବେଳେ ଆମର ଆସୁଛି ସେତେବେଳେ ତାର ଡିଫରେଣ୍ଟ ଟାଇପ୍ ର ମିନିଂ ଥାଏ। ଡିଫରେଣ୍ଟ ଇଣ୍ଡିଭିଜୁଆଲ ଡିଫରେଣ୍ଟ ୱେରେ ତାକୁ ଡିକୋଡ୍ କରନ୍ତି, କିଏ କେମିତି ଡିକୋଡ୍ କରିବ ସେଟା ତା ଉପରେ ଡିପେଣ୍ଡ କରେ। ଦେନ୍ ୱିଲ୍ ଡିସ୍କସ୍ ଏନକୋଡିଂ, ଇଟ୍ ମିନ୍ସ କ'ଣ ଆମର ବେସିକାଲି ଏନକୋଡିଂ କ'ଣ, ଇଟ୍ ମିନ୍ସ ପ୍ରଡକ୍ସନ୍ ଅଫ୍ ଦ ମେସେଜ ଅର୍ ଦ ମିଡିଆ କଣ୍ଟେଣ୍ଟ, ଇଟ୍ ଇଜ୍ ଏ ସିଷ୍ଟମ୍ ଅଫ୍ କୋଡେଡ୍ ମିନିଂ। ସେ କହୁଛି ଯେ କୋଡେଡ୍ ମିନିଂ ଗୋଟେ ଯାହା ଆମର ଗୋଟେ ଅକରେନ୍ସ ରୁ ଗୋଟେ ଇଭେଣ୍ଟ ରୁ ଆମେ କୋଡ୍ କରିକି ଆମେ କ'ଣ ସେଣ୍ଡ କରିବା ସେଇଟା ଆମର କ'ଣ ସେଥିରୁ ବାହାର କରିବା, କ'ଣ କୋଡ୍ କରୁଛେ ସେଇଟାକୁ ଆମର ହଉଛି ଏନକୋଡିଂ କୁହାଯାଏ। ଇନ୍ ଦିସ୍ ପ୍ରୋସେସ ଏଇ ଜିନିଷରେ କ'ଣ ହଉଛି, ଦ ସେଣ୍ଡର ମେ ୟୁଜ୍ ଭର୍ବାଲ ଆଣ୍ଡ ନନ୍ ଭର୍ବାଲ ସିମ୍ବଲ୍ସ, ଯେମିତି ଲାଇକ୍ ଡିକୋଡିଂ ଏନକୋଡିଂ ରେ ବି ଭର୍ବାଲ ଆଉ ନନ୍ ଭର୍ବାଲ ସିମ୍ବଲ୍ସ କୁ ଆମେ ୟୁଜ୍ କରୁ, ଫର ହ୍ୱିଚ୍ ହି ଅର୍ ସି ବିଲିଭ୍ସ ଦ ରିସିଭର୍ ୱିଲ୍ ଅଣ୍ଡରଷ୍ଟାଣ୍ଡ। ଆମେ ଯେତେବେଳେ ଗୋଟେ ନ୍ୟୁଜ୍ ପେପର ଏକ୍ସାମ୍ପଲ ନ୍ୟୁଜ୍ ପେପର ଯେତେବେଳେ ଆମେ ଗୋଟେ ନ୍ୟୁଜ୍ ଲେଖୁଛେ ସେତେବେଳେ ଆମେ କ'ଣ କରୁଛେ, ଆକର୍ଡିଂ ଟୁ ଦ ପରସେପ୍ସନ୍ ଅଫ୍ ଦ ରିସିଭର, କୋଉ ରିସିଭର ଗ୍ରହଣ କରିବେ ସେ କେମିତି ବୁଝିପାରୁଥିବେ ସେ ଭାବିକି ଆମେ ଲେଖୁ। ଆମେ ଆମ ରିସିଭର କୁ ଦେଖିନେ, ଆମ ରିସିଭର କୁ ଆମେ ଜାଣିନେ, ଏଇଠି ଆମ ରିସିଭର ଟା ହଉଛି ପାସିଭ, ଆମେ ଜାଣିନେ ତାଙ୍କୁ ଦେଖିନେ, କିନ୍ତୁ ଆମେ ସେଇ ଅନୁସାରେ ଲେଖୁ। ଦେନ୍ ତାପରେ ହଉଛି ଆମର କ'ଣ ନା, ଇଟ୍ ଇଜ ଭେରି ଇମ୍ପୋର୍ଟାଣ୍ଟ ହାଉ ଏ ମେସେଜ ୱିଲ୍ ଏନକୋଡ୍, ତାକୁ ଗୋଟେ ମେସେଜ କେମିତି ଏନକୋଡ୍ ହଉଛି, ପର୍ଟିକୁଲାରଲି ଡିପେଣ୍ଡସ ଅନ୍ ଦ ପର୍ପଜ ଅଫ୍ ଦ ମେସେଜ, କୋଉ ମାନେ କୋଉ କାରଣ ପାଇଁ କୋଉ ଉଦ୍ଦେଶ୍ୟ ପାଇଁ ମେସେଜ ଟା ଦିଆଯାଉଛି ତା ଉପରେ ଏଇଟା ବେସିକାଲି ଡିପେଣ୍ଡ କରେ। ଦେନ୍ ଆମର ହଉଛି ଚାରିଟା, ଆମର ଫୋର୍ ଷ୍ଟେପ୍ସ ଅଛି ଗୋଟେ ମେସେଜ ଏନକୋଡିଂ ର, ଆମର ଫୋର୍ ଷ୍ଟେପ୍ସ ଅଛି ମାନେ ୱିଲ୍ ଡିସ୍କସ୍ ୱାନ୍ ବାଇ ୱାନ୍। ଦ ପ୍ରଡକ୍ଟ ଫାର୍ଷ୍ଟ ୱାନ୍ ଇଜ୍ ପ୍ରଡକ୍ସନ୍, ହ୍ୱାଟ୍ ଇଜ୍ ପ୍ରଡକ୍ସନ୍, ପ୍ରଡକ୍ସନ୍ ହଉଛି କ'ଣ ନା, ଇଟ୍ ଅର୍ଗାନାଇଜ୍ ଥ୍ରୁ ଦ ଅପରେସନ୍ ଅଫ୍ କୋଡ୍ସ ୱିଦ୍ ଇନ୍ ଦ ରୁଲ୍ସ ଅଫ୍ ଲାଙ୍ଗୁଏଜ୍। ଆମର ହଉଛି ଯେତେବେଳେ ଆମେ ତିଆରି କରୁଛେ ସେତେବେଳେ ଆମର କୋଡ୍ କୁ ଆମେ ୟୁଜ୍ କରିକି ତାକୁ ଆମ ଲାଙ୍ଗୁଏଜ୍ ମାନେ ଲାଙ୍ଗୁଏଜ୍ ୟୁଜ୍ କରିକି ଆମେ ତାକୁ କୋଡ୍ କରୁ ଯେ କେମିତି ପ୍ରଡକ୍ସନ୍ କଲେ ଆମର ମେନଲି ଆମର ସବୁବେଳେ ଫୋକସ୍ ଥାଏ ଯେ ଆମର ରିସିଭର ଆର୍ ତାକୁ ଠିକ୍ସେ ରିସିଭ୍ କରିବ କି ନାହିଁ। ଲାଇକ୍ ନ୍ୟୁମରସ୍ ଫ୍ୟାକ୍ଟର୍ସ ଆମର ଅଛି, ବିଭିନ୍ନ ପ୍ରକାର କାରଣ ରହିଛି ଯୋଉଗୁଡାକ ଆର୍ ଇନଭଲ୍ଭ ଇନ୍ ଦ ପ୍ରଡକ୍ସନ୍ ପ୍ରୋସେସ୍। ପ୍ରଡକ୍ସନ୍ ପ୍ରୋସେସ୍ରେ ଆମର କୋଉ କୋଉ ଗୁଡାକ ଆମ ଉପରକୁ ପ୍ରଭାବିତ କରନ୍ତି, ଲାଇକ୍ ନଲେଜ୍, ଲାଇକ୍ ଟେକ୍ନିକାଲ ସ୍କିଲ୍, ପ୍ରଫେସନାଲ ଆଇଡିଓଲୋଜିସ୍, ତାପରେ ହଉଛି ଇନଷ୍ଟିଚ୍ୟୁସନାଲ ନଲେଜ୍, ଡେଫିନେସନ୍, ଆଜମ୍ପସନ୍, ତାପରେ ଯୋଉ ଟପିକ୍ସ ଏଜେଣ୍ଡା ଏଗୁଡା ସବୁ ଆମର ଫୋକସ୍ କରେ। ଲାଇକ୍ ନଲେଜ୍ ୱି କ୍ୟାନ୍ ଟେକ୍ ଦ ଏକ୍ସାମ୍ପଲ୍, ନଲେଜ୍ ନଲେଜ୍ କ'ଣ, ମୁଁ ଇଣ୍ଟରେଷ୍ଟେଡ୍ ବଟ୍ ସ୍ପୋର୍ଟସ୍ ପେଜ୍ ବିଷୟରେ ମତେ ବେଶୀ ଜଣା, ମତେ ଯଦି ଜଣେ ନେଇକି ପଲିଟିକାଲ ନ୍ୟୁଜ୍ରେ ବସେଇ ଦବ ଦେନ୍ ମୁଁ ଆମ ଠିକ୍ ସେ ତାକୁ ଦେଇପାରିବିନି, ମୁଁ ମୋର ସେଥିରେ 100% ଦେଇପାରିବିନି, ଯାହାଫଳରେ ମୋ ରିସିଭର ବି ତାକୁ ମୁଁ ଯୋଉ ମେସେଜ ଟାକୁ ଲେଖିବି ବା ମୋ ମେସେଜ ଟା ସେଣ୍ଡ କରିବି ସେଥିରେ ମୋ ରିସିଭର ସାଟିସ୍ଫାଏ ହେଇପାରିବନି। ସେଇଭଳିଆ ହଉଛି ଆମର ଦେଖିବା ଯେ ସେଇ ଲୋକ ମାନେ ଯିଏ ମେସେଜ ବନଉଛି, ଯିଏ ତାକୁ ସେ ମେସେଜ ଯେତେବେଳେ ପ୍ରଡକ୍ସନ୍ କରୁଛି ଯେ ତାର ସେଇ ଜିନିଷ ଉପରେ କେତେ ନଲେଜ ଅଛି। ଦେନ୍ ସର୍କୁଲେସନ୍, ଦେନ୍ ହାଉ ଇଣ୍ଡିଭିଜୁଆଲ ପରସିଭ୍ସ ଥିଙ୍ଗସ୍, ଏଇଠି କନସେପ୍ଟ ଆସେ ଯେ ଆମର ଇଣ୍ଡିଭିଜୁଆଲ କେମିତି ଜିନିଷଟାକୁ ପରସିଭ୍ କରୁଛନ୍ତି, ତମର ହଉଛି ସେ ଭିଜୁଆଲ ହଉ ବା ତମର ରିଟେନ୍ ହଉ, ହାଉ ଥିଙ୍ଗସ୍ ଆର୍ ସର୍କୁଲେଟେଡ୍ ଇନଫ୍ଲୁଏନ୍ସ ହାଉ ଅଡିଏନ୍ସ ମେମ୍ବର୍ସ ୱିଲ୍ ରିସିଭ୍ ଦ ମେସେଜ ଆଣ୍ଡ ପୁଟ୍ ଇଟ୍ ଟୁ ୟୁଜ୍, ତାକୁ କେମିତି ଅଡିଏନ୍ସ ପାଖରେ ପହଞ୍ଚିବ ଆଉ ତାକୁ ସେମାନେ କେମିତି ୟୁଜ୍ କରିବେ। ଦେନ୍ ସର୍କୁଲେସନ୍ ଆଣ୍ଡ ରିସେପ୍ସନ୍ ଅଫ୍ ମିଡିଆ ମେସେଜ ଆର୍ ଇନକର୍ପୋରେଟେଡ୍ ଇନ୍ ଦ ପ୍ରଡକ୍ସନ୍ ପ୍ରୋସେସ୍ ଥ୍ରୁ ନ୍ୟୁମେରସ୍ ଫିଡ୍ବ୍ୟାକ୍, ତାକୁ ଆମର ଦେଖିବା ଯେ ଲୋକମାନଙ୍କ ପାଖରେ ପହଞ୍ଚିଲା, ଲୋକମାନେ ତାକୁ କେତେ ଗ୍ରହଣ କଲେ କି ଜାଣିଲେ ବା ଜାଣିଲେନି, ତାକୁ ବୁଝିପାରିଲେ ନା ତାଙ୍କର ଆଉ କ'ଣ ଦରକାର, ଏସବୁ ଜିନିଷ ପାଇଁ ଆମକୁ ହେଲ୍ପ କରିବ କିଏ ନା ଫିଡ୍ବ୍ୟାକ୍ ସିଷ୍ଟମଟା ଆମକୁ ହେଲ୍ପ କରେ। ଫିଡ୍ବ୍ୟାକ୍ ଇଜ୍ ଅଲସୋ ଦ ପାର୍ଟ ଅଫ୍ ମାସ୍ କମ୍ୟୁନିକେସନ୍ ସିଷ୍ଟମ। ଦେନ୍ ଦ ୟୁଜ୍ ଫର୍ ଏ ମେସେଜ ଟୁ ବି ସକ୍ସେସଫୁଲି ରିଅଲାଇଜ୍ ଦ ବ୍ରଡକାଷ୍ଟିଂ ଷ୍ଟ୍ରକ୍ଚର ମଷ୍ଟ ୟିଲ୍ଡ ଏନକୋଡେଡ୍ ମେସେଜ ଇନ୍ ଦ ଫର୍ମ ଅଫ୍ ମିନିଂଫୁଲ୍ ଡିସ୍କୋର୍ସ। ସେ କହୁଛି ଯେ ଆମେ ଯାହା ବି କହୁଛେ ସେଟା ଲୋକମାନଙ୍କର ବା ଯୋଉ ଅଡିଏନ୍ସର ଆବଶ୍ୟକତା ଅଛି ନା ନାହିଁ, ତାକୁ ୟୁଜ୍ ତା ପାଇଁ ହବ ନା ନାହିଁ, ନହେଲେ ସେ କାହିଁକି ଗ୍ରହଣ କରିବ।
ଗୋଟେ ଜଣେ ଇଣ୍ଟରେଷ୍ଟେଡ ଅଛି, ଗୋଟେ ଅଡିଏନ୍ସ ଇଣ୍ଟରେଷ୍ଟେଡ ଅଛି, ଦେଖିବ ସେ କୁକିଂ ରେସିପି, ତାପରେ କଣ ଲାଇଫ ଷ୍ଟାଇଲ ଉପରେ ତାର ଫୋକସ ଅଛି, ତ ତାକୁ ଯଦି ଆମେ ବେସିକାଲି ଦଉଛେ, ଯଦି ଆମେ ତାକୁ ସ୍ପୋର୍ଟସ ବିଜନେସ ଏସବୁ ରିଲେଟେଡ ଇନଫର୍ମେସନ ଦବା, ସେ କାହିଁକି ତାକୁ ଗ୍ରହଣ କରିବ? ସେ ଗ୍ରହଣ କରିବନି, କାହିଁକି ନା ସେଗୁଡାକ ତାର କିଛି ୟୁଜଫୁଲ ଜିନିଷ ନୁହେଁ, କାରଣ ସେ ତାକୁ ବ୍ୟବହାର କରିପାରିବନି। ଓକେ, ଦେନ୍ ରିପ୍ରଡକ୍ସନ, ଅଡିଏନ୍ସ ମେମ୍ବର୍ସ ଯୋଉମାନେ ଆମର ରହିଲେ ହାଭ୍ ଇଣ୍ଟରପ୍ରିଟେଡ୍ ଏ ମେସେଜ ଇନ୍ ଦେୟାର ଓନ୍ ୱେ, ସେମାନେ ତାଙ୍କ ନିଜ ୱେରେ ଗୋଟେ ମେସେଜ କୁ ଇଣ୍ଟରପ୍ରିଟ କରନ୍ତି ବେସ୍ଡ ଅନ୍ ଦେୟାର ଏକ୍ସପିରିଏନ୍ସ ଆଣ୍ଡ ବିଲିଫ, ତାଙ୍କର ଏକ୍ସପିରିଏନ୍ସ ଅନୁସାରେ ସେମାନେ ତାକୁ ବାହାର କରନ୍ତି, ତାର ରେଜଲ୍ଟ ସେମାନଙ୍କର ମିନିଂ ତାକୁ ବାହାର କରନ୍ତି। ଆଉ ଗୋଟେ ଜିନିଷ ହଉଛି କଣ ନା, ସେମାନେ ରିପ୍ରଡ୍ୟୁସ କରନ୍ତି, ତାଙ୍କର ମାନେ ଯେତେବେଳେ ତାଙ୍କ ମାଇଣ୍ଡରେ ଆସେ ଯେ ଏଇ ଯୋଉ ମାନେ ଏଇ କ୍ରିମଟା ମନେକର ଆସିଛି ଆଡଭର୍ଟାଇଜମେଣ୍ଟରେ, ଏଇ କ୍ରିମଟାକୁ ଲଗେଇଲେ କଣ କି ହବ କଣ ହବନି, ଏଇ କ୍ରିମଟାକୁ ଯଦି ଆମେ ବେସିକାଲି ୟୁଜ କରିବା ମାନେ କମ୍ପାନୀ ଠିକ ଅଛି କି ନାହିଁ, ଏଇଭଳିଆ ଜିନିଷ କନସେପ୍ଟ ସେମାନଙ୍କ ମାଇଣ୍ଡରେ ଆସିବ, ରିପ୍ରଡକ୍ସନ ହବ ମେସେଜ ତାଙ୍କ ମାଇଣ୍ଡରେ ସେଗୁଡା ସେସବୁ ଆସିବ। ଦେନ୍ ଏଇ ଯୋଉ ଡିକୋଡିଂ ଆଉ ଏନକୋଡିଂ ଉପରେ ପଢିଲେ, ଦ ଡିକୋଡେଡ୍ ମିନିଂସ ଆର୍ ଦ ୱାନ୍ କ୍ୟାନ୍ ଇଫେକ୍ଟ ୱିଥ୍ ଭେରି କମ୍ପ୍ଲେକ୍ସ ପରସେପ୍ଚୁଆଲ କଗ୍ନିଟିଭ ଇମୋସନାଲ ଆଇଡିଓଲୋଜିକାଲ ଅର୍ ବିହେଭିଅରାଲ କନ୍ସିକ୍ୱେନ୍ସେସ। ଏ ସବୁ ଜିନିଷ ଗୁଡାକ ଆମକୁ ଦେଖିବାକୁ ପଡିବ, ଯେ ଗୋଟେ ମିନିଂ ଯେତେବେଳେ ଆମେ କରୁଛେ ବାହାର କରୁଛେ ବା ଡିକୋଡ୍ କରୁଛେ, ଏସବୁ କନସେପ୍ଟ ଆମର ଏଇ ଫ୍ୟାକ୍ଟର୍ସ ଗୁଡାକ କେତେ ତାକୁ ପ୍ରଭାବିତ କରୁଛନ୍ତି। ଓକେ, ଦେନ୍ ଆମେ ଦେଖିବା ତାର ଡିଫରେଣ୍ଟ ପୋଜିସନ୍ସ ଅଛି, ଯୋଉ ପୋଜିସନ୍ସ ଗୁଡାକ ମେସେଜ କୁ କେମିତି ଆମର ଡିକୋଡ୍ କରିବା ପାଇଁ ଲୋକମାନଙ୍କୁ ହେଲ୍ପ କରିଥାନ୍ତି। ଥ୍ରି ପୋଜିସନ୍ ଦେଇକି ଯିବାକୁ ପଡିଥାଏ, ଗୋଟେ ମେସେଜ କେମିତି ଯାଉଛି, ତ ଥ୍ରି ପୋଜିସନ୍ ଆର୍ ଡମିନାଣ୍ଟ ହେଜିମୋନିକ ପୋଜିସନ୍, ୱାନ୍ ଅଫ୍ ଦ ଫାର୍ଷ୍ଟ ୱାନ୍ ଇଜ୍ ଡମିନାଣ୍ଟ ହେଜିମୋନିକ ପୋଜିସନ୍। ଇନ୍ ଦିସ୍ ପୋଜିସନ୍, ଏଇ ପୋଜିସନ୍ ରେ କଣ ହୁଏ, ଦ କନଜ୍ୟୁମର ଟେକ୍ସ ଏନ୍ ଆକ୍ଚୁଆଲ ମିନିଂ ଡାଇରେକ୍ଟଲି, କନଜ୍ୟୁମର ପାଖକୁ ଆମେ ଯୋଉ ମେସେଜ ଦେବା ପାଇଁ ଚାହୁଁ ସେଇ ମେସେଜ କୁ କନଜ୍ୟୁମର ଡାଇରେକ୍ଟଲି ତାକୁ ତାର ମିନିଂ ବାହାର କରିଦିଏ। ଆଉ ଡିକୋଡ ଇଟ୍ସ ଏକ୍ଜାକ୍ଟଲି ଦ ୱେ ଇଟ୍ ୱାଜ୍ ଏନକୋଡେଡ୍, ଯୋଉ ୱେ ରେ ଏନକୋଡ କରିଥିଲା ସେ ୱେ ରେ ଡିକୋଡ କରି ମାନେ ସେ ଅଡିଏନ୍ସ ଡିକୋଡ କରେ ତାକୁ। ଦେନ୍ ତାପରେ ହଉଛି ନିଗୋସିଏଟେଡ୍ ପୋଜିସନ, ଇଟ୍ ଇଜ୍ ଅଲସୋ ଆନାଦର ହାଇପୋଥେଟିକାଲ ପୋଜିସନ, ଗୋଟେ ଏ ବି ହାଇପୋଥେଟିକାଲ ପୋଜିସନ। ଆଉ ଗୋଟେ ଏଠି କଣ ହୁଏ ନା, ଏଇ ପୋଜିସନ ରେ ଇଟ୍ ଇଜ୍ ଏ ମିକ୍ସଚର ଅଫ୍ ଆକ୍ସେପ୍ଟିଂ ଆଣ୍ଡ ରିଜେକ୍ଟିଂ ଏଲିମେଣ୍ଟ, ଏଇଠି ଜଣେ ଗୋଟେ ଅଡିଏନ୍ସ ତାକୁ ଆକ୍ସେପ୍ଟ ବି କରିପାରେ ରିଜେକ୍ଟ ବି କରିପାରେ। ରିଡର୍ସ ମେ ଆକ୍ନଲେଜ୍ ଦ ଡମିନାଣ୍ଟ ମେସେଜ, ସେ ଡମିନାଣ୍ଟ ମେସେଜ ଟାକୁ ସେ ମେ ବି ଆକ୍ନଲେଜ୍ କରିପାରନ୍ତି, ବଟ୍ ମେ ନଟ୍ ବି ୱିଲିଂ ଟୁ କମ୍ପ୍ଲିଟଲି ଆକ୍ସେପ୍ଟ ଦ ମେସେଜ ଦ ୱେ ଦ ଏନକୋଡର ଇଣ୍ଟେଣ୍ଡେଡ୍। ସିଏ କହୁଛି ଯେ ଯିଏ ପଠେଇଛନ୍ତି ମେସେଜ ଟାକୁ, ସେଇ ମେସେଜ ଟାକୁ ସେ କମ୍ପ୍ଲିଟଲି ଆକ୍ସେପ୍ଟ କରିବେ ସେମିତି ବି କିଛି ମାନେ ନାହିଁ। ଦେନ୍ ଦ ଅପୋଜିସନାଲ ପୋଜିସନ, ସେ କହୁଛି ଅପୋଜିସନାଲ ପୋଜିସନ କଣ ନା, ଆମର ଏଠି ହଉଛି ଦ୍ୟାର ଇଜ ଦ ଅପୋଜିସନାଲ ପୋଜିସନ ଅଫ୍ କୋଡ, ସେ କଣ କହୁଛି, ଇଟ୍ ମିନ୍ସ ଅଡିଏନ୍ସ ମିନିଂ ତ ବୁଝିପାରିବେ, ବଟ୍ ସେମାନଙ୍କ ମାଇଣ୍ଡରେ ଯାହା ଫିଟ୍ ହେଇକି ରହିଥିବ ସେମାନେ ଆକର୍ଡିଂ ଟୁ ଦେୟାର ଥଟ୍, ସେମାନଙ୍କ ମାଇଣ୍ଡରେ ଯାହା ଚାଲିଛି ସେଇ ଅନୁସାରେ ସେଇଟାକୁ ସେଇ ମେସେଜ କୁ ଆକ୍ସେପ୍ଟ କରିବେ। ଓକେ, ଦେନ୍ ୱିଲ୍ ଡିସ୍କସ୍ ଦ ଆପ୍ଲିକେସନ୍ ଅଫ୍ ଦ ମଡେଲ, ଏଇ ମଡେଲ କୁ ଆମର ଆପ୍ଲାଏ କେଉଁମାନେ ସେତେବେଳେ ସବୁ କରିଥିଲେ ଆଉ କାହିଁକି କରିଥିଲେ। ଦେନ୍ ଦିସ୍ ମଡେଲ ହାଜ୍ ବିନ୍ ଆଡପ୍ଟେଡ୍ ଆଣ୍ଡ ଆପ୍ଲାଏଡ୍ ବାଇ ମେନି ମିଡିଆ ଥିଓରି, ସେତେବେଳେ ଯୋଉ ବହୁତ ମିଡିଆ ଥିଓରିଷ୍ଟ ଥିଲେ ଷ୍ଟୁଆର୍ଟ ହଲଙ୍କ ପରେ, ସେମାନେ ତାକୁ ଦେଖିଲେ ଯେ ଏଇ ଯୋଉ ହଲ୍ ଡେଭଲପ୍ କରିଛନ୍ତି, ଯୋଉ ଏନକୋଡିଂ ଆଉ ଡିକୋଡିଂ ଯୋଉ ବେସ୍ କରିକି ଯୋଉ ମଡେଲ କୁ ଡେଭଲପ୍ କରିଛନ୍ତି, ଫୋକସ୍ ୱାଜ୍ ବେସ୍ଡ ଅନ୍ କଲଚରାଲ ଷ୍ଟଡିଜ, ହଲ୍ଙ୍କର ବେସିକାଲି ଫୋକସ୍ ଥିଲା କଣ ନା, କଲଚରାଲ ଷ୍ଟଡିଜ ଉପରେ ତାଙ୍କ ଫୋକସ୍ ଥିଲା। ହଲ୍ ଫୋକସ୍ଡ ଅନ୍ ଡେଲି ଏକ୍ସପିରିଏନ୍ସେସ, ଆମର ଯୋଉ ଡେଲି ଏକ୍ସପିରିଏନ୍ସେସ ଥିଲା ହଲ୍ ତାକୁ ନେଇକି ବେସିକାଲି ଏଗୁଡ଼ାକ କରିଥିଲେ, ଲୁକିଂ ଆଟ୍ ରେସ୍ ଜେଣ୍ଡର କ୍ଲାସ ସେକ୍ସୁଆଲିଟି ଏଟସେଟ୍ରା, ଏଇସବୁ ଜିନିଷକୁ ନେଇକି ହଲ୍ ତାଙ୍କର ଥିଓରିଟାକୁ ଡେଭଲପ୍ କରିଥିଲେ। ସେ ନର୍ମାଲି ଡିକୋଡିଂ ଉପରେ ଫୋକସ୍ କରିଥିଲେ, ମେସେଜଟା କେମିତି ଡିକୋଡ୍ ହଉଛି, କୋଉ ବେସିସ୍ରେ କୋଉ ଫ୍ୟାକ୍ଟର୍ସ ତାକୁ ଇନଫ୍ଲୁଏନ୍ସ କରୁଛି ସେଇ ଉପରେ ସେ ଏମ୍ଫାସିସ୍ ଦେଇଥିଲେ। ତାପରେ ତାଙ୍କର ଯୋଉ ସମ୍ ଥିଓରିଷ୍ଟ କିଛି ଥିଓରିଷ୍ଟ ଥିଲେ ଯୋଉମାନେ ଇନଫ୍ଲୁଏନ୍ସଡ୍ ବାଇ ହଲ୍, ହଲ୍ଙ୍କର ଏଇ ଡିକୋଡିଂ ଏନକୋଡିଂ କନସେପ୍ଟ ଉପରେ ସେମାନେ ଇନଫ୍ଲୁଏନ୍ସ ହେଇଥିଲେ, ଲାଇକ କୋଉ କୋଉ ମାନେ ସେତେବେଳେ ଫୋକସ୍ ହେଇଥିଲେ ଟିକେ ଟିକେ ଜାଣିଥାଉ, ଏତେ ଆମର ଜାଣିବା ନୁହେଁ ମୁଁ ତଥାପି କହିଦଉଛି, ହେବ୍ଦି ଯିଏ କି ତା ଉପରେ ବେସ୍ କରିକି ସବ୍ କଲଚର କନସେପ୍ଟ କୁ ଡେଭଲପ୍ କରିଥିଲେ। ଦେନ୍ ଆନାଦର ସୋସିଓଲୋଜିଷ୍ଟ ଆମର ହଉଛନ୍ତି ଡେଭିଡ୍ ମୋର୍ଲେ,
ଡେଭିଡ୍ ମୋର୍ଲେ କ'ଣ କରିଥିଲେ, ୟାକୁ ବେସ୍ କରିକି ଷ୍ଟଡିଜ୍ ଦ ସୋସିଓଲୋଜି ଅଫ୍ ଟିଭି ଅଡିଏନ୍ସ, ସେମାନଙ୍କର ଟିଭି ଅଡିଏନ୍ସ ମାନଙ୍କର ସୋସିଆଲାଇଜେସନ୍ ଉପରେ ତାହାରି ଉପରେ ବେସିକାଲି ଷ୍ଟଡି କରିଥିଲେ। ତାପରେ ଜେନିସ୍ ରେଡୱେ, ଜେନିସ୍ ରେଡୱେ କ'ଣ କରିଥିଲେ ନା, ଓମେନ୍ ଇନ୍ ଟର୍ମସ୍ ଅଫ୍ ରୋମାନ୍ସ ରିଡିଂ, ତାଙ୍କ କ'ଣ ଇଏ ଥିଲା ରୋମାନ୍ସ ଉପରେ ସେମାନଙ୍କର ବେସିକାଲି ଥିଲା କ'ଣ ନା, କେମିତି ଓମେନ୍ ମାନେ ତାଙ୍କ ଏଭ୍ରିଡେ ଲାଇଫ କୁ ଫିକ୍ସନ୍ ସହିତ ଯୋଡ଼ନ୍ତି। ଯାଇକି ଏମିତି ମୋ ଫିଲ୍ମ ଦେଖିକି ବେଶୀ ଲେଡି ମାନେ ଫିଲ୍ମି ଫିଲ୍ମି ହେଇଥାନ୍ତି, ସେମାନେ କହନ୍ତି ହଁ ଏମିତି ମୋ ଜୀବନରେ ହଉଛି ଏଇଭଳିଆ ସବୁ ଜିନିଷ, ସେଇଭଳିଆ ଜିନିଷକୁ ସେମାନେ ତାଙ୍କର ଷ୍ଟଡିରୁ ବାହାର କରିଥିଲେ। ଦେନ୍ ଗୋଟେ ଯେମିତି ପ୍ରତି ଜିନିଷକୁ ବି କ୍ରିଟିସାଇଜ୍ ଯେମିତି କରାଯାଏ, ଷ୍ଟୁଆର୍ଟ ହଲ୍ଙ୍କର କାମକୁ ଯଦିଓ କିଛି ଲୋକ ପ୍ରଶଂସା କରୁଥିଲେ, କିଛି ବି ତାକୁ କ୍ରିଟିସାଇଜ୍ କରିଥିଲେ। ଆକୁ କ୍ରିଟିସାଇଜ୍ କରିକି ଆମର କ'ଣ କରିଥିଲେ, ହଲ୍ଙ୍କର ଏନକୋଡିଂ ଡିକୋଡିଂ ମଡେଲ୍ସ ତାର ବେସ୍ ସେ କ'ଣ ଥିଲା ନା, ତାଙ୍କ ପ୍ରୋବ୍ଲେମ ଉପରେ କିଛି ଅଛି ତାକୁ ସଲ୍ଭ କରାଯିବା ଦରକାର ବୋଲି ବି କୁହାହେଲା। ଯେ କ'ଣ ସେଗୁଡାକ ସବୁ ରହିଲା, ଫାର୍ଷ୍ଟ ୱାନ୍ ଇଜ୍ ପଲିସେମି। ପଲିସେମି କ'ଣ ନା, ସମ୍ ଟେକ୍ସଟ ଆର୍ ଫଣ୍ଡାମେଣ୍ଟାଲି ଆମ୍ବିଗସ୍। ସେ କହୁଛି କିଛି ଟେକ୍ସଟ ଏମିତି ଥାଏ ସେ ଫଣ୍ଡାମେଣ୍ଟାଲି ହିଁ ସବୁ ଅବୁଝା ଥାଏ, ଆଉ ଲେଜିଟମେଟଲି ଇଣ୍ଟରପ୍ରିଟେଡ୍ ଇନ୍ ସେଭେରାଲ୍ ୱେଜ୍। ତାକୁ ତମର ମାନେ ତାକୁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ତାକୁ ବି ୟୁଜ୍ କରିହେବ, ଆର୍ ଡିଫରେଣ୍ଟ ଫ୍ରମ୍ ଇଚ୍ ଅଦର, ସେଗୁଡା ବି ଅଲଗା ଅଲଗା ହେଇଥାନ୍ତି। ଏଇଠି କ'ଣ ହୁଏ ନା, ଅଡିଏନ୍ସ ତା ଇଚ୍ଛା ଅନୁସାରେ ପରସିଭ୍ କରିବ ତାର ମେସେଜ ମେସେଜଟାକୁ। ଦେନ୍ ଦ ସେକେଣ୍ଡ ୱାନ୍ ଇଜ୍ ଏସ୍ଥେଟିକ୍। ଏସ୍ଥେଟିକ୍ ହଉଛି ଆମର କ'ଣ, ହ୍ୱାଟ ଇଜ୍ ଦ ମିନିଂ ଅଫ୍ ଏସ୍ଥେଟିକ୍, ଇଟ୍ ମିନ୍ସ ଦ ଆପ୍ରିସିଏସନ୍ ଅଫ୍ ବିୟୁଟି। ଆମେ କେମିତି ଗୋଟେ ସୁନ୍ଦର ସୁନ୍ଦର ଜିନିଷଟାକୁ ଆପ୍ରିସିଏଟ୍ କରୁଛେ। ଦେନ୍ ଆମର କ'ଣ ହଉଛି, ଯେତେବେଳେ ଦେଖିବା ଏଠି ଆସ୍ଥେଟିକ୍ କନସେପ୍ଟ ଆସୁଛି, ଆମର ଯୋଉ କନସେପ୍ଟ ରହିଛି ଆସ୍ଥେଟିକ୍ ଭାଲ୍ୟୁ, ସେଇ ବେସ୍ରେ ଆମର ଆମେ କ'ଣ କରୁ, ଦୁଇ ତିନିଟା ଜିନିଷକୁ ଏକାଠି ଲିଙ୍ଗୁଇଷ୍ଟିକ୍ ୟୁନିଟ୍କୁ ଏକାଠି କରିକି ସେଇ ଜିନିଷଟାକୁ ଆମେ ଦେଖୁ ଯେ ଏଇଟା ଆମ ମାନେ ସେଇ ତାର ମିନିଂ ବିଭିନ୍ନ ପ୍ରକାର ବାହାର କରିବାକୁ ଚେଷ୍ଟା କରିଥାଉ, ଏଇଟା ବି ଗୋଟେ ତମର ପ୍ରୋବ୍ଲେମ ହୁଏ। ଦ ଥାର୍ଡ ୱାନ୍ ଇଜ୍ ପୋଜିସନ୍ ଅଫ୍ ଏନକୋଡିଂ। ଏଠି ଏନକୋଡିଂ ଟେକ୍ସ ପ୍ଲେସ୍ ହଉଛି ୱିଦିନ୍ ଏ ଡମିନାଣ୍ଟ ହେଜିମୋନିକ୍ ପୋଜିସନ୍। ସେ କହୁଛି ଯେ ଏନକୋଡ୍ ଯେତେବେଳେ ହୁଏ, ପ୍ରଥମେ ଡାଇରେକ୍ଟଲି ଯୋଉ ମେସେଜଟା ଆମର ଲୋକମାନଙ୍କ ସିଧା ସଳଖ ବୁଝିପାରନ୍ତି ସେତିକି ବୁଝନ୍ତି, ତାପରେ ଆଉ କିଛି ଜିନିଷ ତାଙ୍କ ମୁଣ୍ଡରେ ସେମାନେ ତାଙ୍କର ଅଳ୍ପ ଅଳ୍ପ କିଛି ସମସ୍ତେ ବୁଝନ୍ତି, କିନ୍ତୁ ସମସ୍ତେ ବୁଝିପାରନ୍ତି ନାହିଁ। ସବୁ ଅଡିଏନ୍ସଙ୍କର ଇଣ୍ଟରେଷ୍ଟକୁ ସବୁବେଳେ ଫୋକସ୍ କରାଯାଇପାରେ ନାହିଁ। ସେ ଏଥିରେ କୁହାହଉଛି ଯେ ସବୁବେଳେ ସବୁ ଅଡିଏନ୍ସକୁ ଆମେ ଫୋକସ୍ କରିପାରୁ ନା। ଦେନ୍ ଆଉ କିଛି ଅଛନ୍ତି ଏଥିରେ ଆମ ଏଇଗୁଡା ସବୁ ରହିଲା, କିଛି ଆମର ଅଛନ୍ତି ସୋସିଓଲୋଜିଷ୍ଟ ଲାଇକ୍ ରୋଜ୍ ମୋର୍ଲେ, ତାପରେ ୟୁ ବର୍ଗମ୍ୟାନ୍, ଏମାନେ ସବୁ କ'ଣ କରିଛନ୍ତି, ସେମାନେ କହିଛନ୍ତି ଯେ ହଲ୍ଙ୍କର ମଡେଲକୁ ଟିକେ ରିଭାଇଜ୍ କରିବା ଦରକାର, ଏଥିରେ କିଛି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା ଦରକାର। ଏଇ କନସେପ୍ଟକୁ ସେମାନେ ବି ଟିକେ ଟିକେ ଏହା ଉପରେ ବି ସେମାନଙ୍କର ମତ ଦେଇଛନ୍ତି। ଓକେ, ଦେନ୍ ୱିଲ୍ ଡିସ୍କସ୍ ଦ ମେନ୍ ପଏଣ୍ଟ, ଦ ଅଡିଏନ୍ସ ଆନାଲିସିସ୍। ଆମେ ଅଡିଏନ୍ସକୁ କେମିତି ଆନାଲିସିସ୍ କରିବା, ଅଡିଏନ୍ସ ଆନାଲିସିସ୍ ତମର ହଉଛି କ'ଣ ନା, ଅଡିଏନ୍ସ କ୍ୟାନ୍ ବି ଗ୍ରୁପ୍ସ ଅର୍ ଇଣ୍ଡିଭିଜୁଆଲ ଟାର୍ଗେଟେଡ୍ ବାଇ ଆଣ୍ଡ ଅଫନ୍ ବିଲ୍ଡ ବାଇ ମିଡିଆ ଇଣ୍ଡଷ୍ଟ୍ରିଜ୍। ଅଡିଏନ୍ସ ହଉଛନ୍ତି ଗୋଟେ ଗ୍ରୁପ୍ ଆମର କୁହାଯାଇ ତିଆରି କରିଦିଆ ହେଇଛି, ଯେ ଯୋଉମାନେ ଭିୱର୍ସ, ଯୋଉମାନେ ଲିସନର, ଯୋଉମାନେ ରିଡର୍, ସେମାନେ ହଉଛନ୍ତି ଅଡିଏନ୍ସ ବୋଲି ଆମେ ତାଙ୍କୁ କହିଦେଇଛେ। ଦେ କ୍ୟାନ୍ ବି ଆକ୍ଟିଭ ଅର୍ ପାସିଭ୍। ଆମେ ପଢିଲେ, ଏବେ ଆମେ ଯେତେବେଳେ ମ୍ୟାଜିକ୍ ବୁଲେଟ୍ ଥିଓରି ପଢିଲେ, ଯେତେବେଳେ ଆମେ କଲ୍ଟିଭେସନ୍ ଥିଓରି ପଢିଲେ, ଆମେ ଗ୍ରାଟିଫିକେସନ୍ ବି ପଢିଲେ, ସେଗୁଡାକର ଭିତରେ ତାକୁ ଡିଫାଇନ୍ କରାହେଇଛି ଯେ କିଏ କୋଉଠି ଆକ୍ଟିଭ କୁହାହେଇଛି, କୋଉଠି ପାସିଭ କୁହାହେଇଛି। ଅଡିଏନ୍ସ ଆକ୍ଟିଭ ବି ହେଇପାରିବ, ପାସିଭ ବି ହେଇପାରିବ। ୱାଇ ଦ ଅଡିଏନ୍ସ ଆନାଲିସିସ୍ ୱେର୍ ଅର୍ଗାନାଇଜ୍, ବିକଜ୍ ଅଡିଏନ୍ସ ତମର ହଉଛି ଅଡିଏନ୍ସ ଆନାଲିସିସ୍ କାହିଁ କରିବା ଜରୁରୀ, ଅଡିଏନ୍ସ ଆନାଲିସିସ୍ କରିବା ବହୁତ କାରଣରୁ ଜରୁରୀ। ଗୋଟେ ନ୍ୟୁଜ୍ ପେପର ମାର୍କେଟକୁ ଆସିବା ପାଇଁ ଚାହୁଁଛି, ସେ ତା ପୂର୍ବରୁ ଦେଖିବ ନା ନାଇଁ କୋଉ ଟାଇପ୍ର ଅଡିଏନ୍ସ ଅଛନ୍ତି, ଯେ କୋଉ ରେସ୍ର, କୋଉ ଜେଣ୍ଡର୍ର, ଦ ଇଣ୍ଟରେଷ୍ଟ ଅଫ୍ ଦ ଅଡିଏନ୍ସ, ଏଗୁଡା ସବୁ ଦରକାର। ଦେନ୍ ଯେତେବେଳେ ଗୋଟେ ମାର୍କେଟକୁ ପ୍ରଡକ୍ଟ ଛାଡିବା ପାଇଁ ଚାହୁଁଛି କୌଣସି କମ୍ପାନୀ, ମାନେ ହି ଦ କମ୍ପାନୀ ମଷ୍ଟ ଟ୍ରାଏ ଟୁ ନୋ ଆବାଉଟ୍ ଦାର୍ ଅଡିଏନ୍ସ, କୋଉ ସରି ଅଡିଏନ୍ସ ଏଇଠି କନଜ୍ୟୁମର୍ସ ବି ହେଇପାରିବେ, ସେମାନେ କ'ଣ ସେମାନେ କ'ଣ ଚାହାନ୍ତି, ଆକର୍ଡିଂ ଟୁ ଦେୟାର ନିଡ୍ ସେମାନଙ୍କ ସେମାନଙ୍କ ସେଇ ଅନୁସାରେ ସେମାନେ ଦେଖନ୍ତି ଯେ କ'ଣ ସେମାନଙ୍କୁ ଦେଇହେବ, ସେମାନଙ୍କୁ କୋଉ ପ୍ରଡକ୍ଟ ଦେଲେ ମାର୍କେଟରେ ସେଟା ଚାଲିବ। ୱାଇ ଦ ଅଡିଏନ୍ସ ଆନାଲିସିସ୍ ଅର୍ଗାନାଇଜ୍, ବିକଜ୍ ଅଡିଏନ୍ସ ଇଜ୍ ଆକ୍ଚୁଆଲି କେତେ ପପୁଲାର ଟେକ୍ସ କୁ ବୁଝୁଛନ୍ତି ଆଉ ୟୁଜ୍ କରୁଛନ୍ତି ସେଇ ବିଷୟରେ ଜାଣିବା ପାଇଁ ଆମେ ବେସିକାଲି ଅଡିଏନ୍ସ ଆନାଲିସିସ୍ କରୁ। ନର୍ମାଲି ଥ୍ରୀ କାଇଣ୍ଡସ୍ ର ଅଡିଏନ୍ସ ରିସର୍ଚ୍ଚ ହୁଏ, କ'ଣ କ'ଣ ସେଗୁଡାକ ଆମେ ସବୁ ଶୁଣିଥିବା, ନେଲସନ୍ ରେଟିଂ, ରେଟିଂ ଆମର ନେଲସନ୍ ରେଟିଂ ହଉଛି କୋଉମାନେ କରନ୍ତି ତାକୁ, ଆମର କରନ୍ତି ଏକାଡେମିକ ରିସର୍ଚର ହେଲେ ଆଡଭର୍ଟାଇଜର, ସେମାନେ କରନ୍ତି ନେଲସନ୍ ରେଟିଂ ସେମାନେ କରନ୍ତି। ଦେନ୍ ଆନାଦର ୱାନ୍ ଇଜ୍ ହଉଛି କ'ଣ ନା, ସ୍ମଲ ରିପ୍ରେଜେଣ୍ଟେଟିଭ ଫୋକସ୍ ଗ୍ରୁପ୍ ବ୍ରଟ୍ ଇନ୍ ଟୁ ରିଆକ୍ଟ ଟୁ ଆଣ୍ଡ ଡିସ୍କସ୍ ଏ ପପ୍ କଲଚର ଟେକ୍ସ। ସେ କହୁଛି ସ୍ମଲ ଗ୍ରୁପ୍ସ ଥାନ୍ତି, ସେମାନେ ପପୁଲାର କଲଚର ଉପରେ ଯୋଉ
ସେମାନଙ୍କର କେତେ କେମିତି ରିଆକ୍ସନ ଥାଏ ତାକୁ ଜାଣିବା ପାଇଁ ସେଟା ବି ରିଆକ୍ସନ ଦେଖାଯାଏ, ସେଗୁଡ଼ାକ ରିସର୍ଚ୍ଚ କରାଯାଏ। ତେଣୁ ଇନ୍ ଡେପ୍ ଏଥ୍ନୋଗ୍ରାଫିକ୍ ପାର୍ଟିସିପାଣ୍ଟ ଅବଜରଭେସନ, ତମର ଦେଖ କ'ଣ ଏହାର ମିନିଂ ହଉଛି ଦେଖ, ଆମେ ଦେଖିବା ଏକ୍ସାମ୍ପଲ ନବା। ଟିଭି ଭିୱିଙ୍ଗ ହାବିଟ୍ସ ଅଫ୍ ହାଉସ ହୋଲ୍ଡ ଓଭର ଏ ପିରିୟଡ, ମାନେ ଆମ ଘରେ ଯୋଉ ଲୋକମାନେ ଅଛନ୍ତି ସେମାନେ, ଅଡିଏନ୍ସ ମାନେ ଅଛନ୍ତି, ସେମାନେ ଟିଭି ଭିୱିଙ୍ଗ ସେମାନଙ୍କର କେତେ ରହୁଛି, ସେମାନେ କେତେ ଦେଖୁଛନ୍ତି ଟିଭି, କୋଉ ଟାଇପ୍ର ଚଏସ୍ ସେମାନଙ୍କର ରହିଛି। ଘରେ ଛୁଆମାନେ ଦେଖିଲେ କାର୍ଟୁନ୍ ଦେଖୁଛନ୍ତି, ଲେଡିଜ୍ ମାନେ ଦେଖିଲେ ସୋପ୍ ଅପେରା ଦେଖୁଛନ୍ତି, ଓଲ୍ଡ ଏଜ୍ ଲୋକ ଦେଖିଲେ ସେମାନେ ଦେଖିଲେ ମାଇଥୋଲୋଜିକାଲ ମାନେ କନସେପ୍ଟ ରିଲେଟେଡ୍ ସିରିଏଲ୍ ଫିଲ୍ମ ଦେଖିଲେ। ଦେନ୍ ଯେତେବେଳେ ଆମର ମେନ୍ ମାନେ ଘରେ ଦେଖୁଛନ୍ତି ସେମାନେ ଦେଖୁଛନ୍ତି ନ୍ୟୁଜ୍, ସ୍ପୋର୍ଟ୍ସ, ବିଜନେସ୍, ଏହାକୁ ଦେଖୁଛନ୍ତି। ଚଏସ୍ ଡିଫର କେମିତି କରେ, ସେମାନେ ସ୍ମଲ୍ ଗ୍ରୁପ୍ ହେଇଯାନ୍ତି ତାଙ୍କର ଚଏସ୍ରେ। ଓକେ, ଦେନ୍ ଅଡିଏନ୍ସ ଆନାଲିସିସ୍ ଟ୍ରାଇଜ୍ ଟୁ ଆଇସୋଲେଟ୍ ଭାରିଏବଲ୍ସ ଲାଇକ୍ ରିଜିଅନ୍, ରେସ୍, ଏଥ୍ନିସିଟି, ଏଜ୍, ଜେଣ୍ଡର ଆଣ୍ଡ ଇନକମ୍। ସେ କହୁଛି ଡିଫରେଣ୍ଟ ଆମର ଯୋଉ ମାନେ ଆଇସୋଲେଟ୍ ଭାରିଏବଲ୍ସ ଗୁଡା ଅଛି ସେଗୁଡାକୁ ସବୁ ଅଲଗା ଅଲଗା କରିକି ସେଇ ଅନୁସାରେ ଆମର ଅଡିଏନ୍ସ ଆନାଲିସିସ୍ କରିବା ପାଇଁ ଚେଷ୍ଟା କରାଯାଇଥାଏ। ମାନେ ଅଡିଏନ୍ସ କେମିତି ତାଙ୍କ ଏଜ୍, ଜେଣ୍ଡର, ରିଜିଅନ୍ ଯାହା ବି ଅଛି ସେଇଟା ସବୁ ସେଇ ଅନୁସାରେ ସମାନ ଟେକ୍ସଟର ଡିଫରେଣ୍ଟ ମିନିଂ ବାହାର କରନ୍ତି। ସେ ସମାନ ଟେକ୍ସଟ ଯିବ, ସେ ସମାନ ଇନଫର୍ମେସନ ଲୋକମାନଙ୍କ ପାଖକୁ ଯିବ, ସମାନ ଜିନିଷକୁ ବିଭିନ୍ନ ଲୋକ କେମିତି ଗ୍ରହଣ କରନ୍ତି। ଜଣେ ଯଦି ଦେଖିକି ତାକୁ କହୁଛି ହଁ ଏତେ କଷ୍ଟ ସେ ଲୋକ ପାଉଛି, ଆଉ ଜଣେ କହୁଛି ହଁ ସେ ସେମିତି କର୍ମ କରିଥା ତା ଫଳ ପାଇଲା, ଏଇଭଳିଆ କନସେପ୍ଟ ଆମର ରହିଛି ଲୋକମାନଙ୍କର ମାନେ ମଜା ଲାଗେ। କିଛି ଲୋକ ଦେଖନ୍ତି ହସ ଯେତେବେଳେ ମଜା ଦେଖିବ, ଆମର ଯୋଉ ଥିଲା ଯୋଉ ଧମାଲ, ତାପରେ ଗୋଲମାଲ, ଏଇସବୁ ଫିଲ୍ମ ଦେଖିକି ଆମେ କିଛି ଲୋକ ଭାବନ୍ତି ଯେ ଏଣ୍ଟରଟେନ୍ ହୁଅନ୍ତି, ଆଉ କିଛି କୁହନ୍ତି ଏଇଟା ବେକାର ଜିନିଷ ଆସୁଛି, ସୋସାଇଟିରେ ପିଲାମାନେ କ'ଣ ଶିଖିବେ, ଏଇସବୁ କନସେପ୍ଟ ଆମର ରହେ। ଦେନ୍ ଅଡିଏନ୍ସ ଆନାଲିସିସ୍ ଇନଭଲ୍ଭସ୍ ଗ୍ୟାଦର ଆଣ୍ଡ ଇଣ୍ଟରପ୍ରିଟିଂ ଇନଫର୍ମେସନ୍ ଏବାଉଟ୍ ଦ ରେସିପିଏଣ୍ଟସ୍ ଅଫ୍ ଓରାଲ, ରିଟିନ୍ ଅର୍ ଭିଜୁଆଲ କମ୍ୟୁନିକେସନ। ବିଭିନ୍ନ ପ୍ରକାରର ଯୋଉ ମେସେଜକୁ, ସେଇ ବିଭିନ୍ନ ପ୍ରକାର କମ୍ୟୁନିକେସନକୁ କେମିତି ଇଣ୍ଟରପ୍ରିଟ କରନ୍ତି ତାକୁ ବେସ୍ କରିକି ଏଟା ବେସିକାଲି ଅଡିଏନ୍ସ ଆନାଲିସିସ୍ କରାଯାଏ। ଡେଥ୍ ଅଫ୍ ଦ ଆନାଲିସିସ୍, ଆନାଲିସିସ୍ ଅଫ୍ ଡେଥ୍ କ'ଣ, ଦ ଡେଥ୍ ଅଫ୍ ଦ ଅଡିଏନ୍ସ ଆନାଲିସିସ୍ କ'ଣ, ଅଲସୋ ଡିପେଣ୍ଡସ୍ ଅନ୍ ଦ ସାଇଜ୍ ଅଫ୍ ଦ ଇଣ୍ଟେଣ୍ଡେଡ୍ ଅଡିଏନ୍ସ। ଅଡିଏନ୍ସ କେତେ ଅଛନ୍ତି ସେଇ ଉପରେ ହିଁ ଏଟା ତମର ବେସିକାଲି ଫୋକସ୍ କରେ, କାହିଁକି ନା ନାଓ ଏ ଡେଜ୍ ଆମର ଯଦି ଦେଖାଯାଏ ଆଜିକା ଡେଟ୍ରେ ଦ ଏକ୍ସପୋଜର ଅଫ୍ ଦ ଅଡିଏନ୍ସ ଚେଞ୍ଜ ୱିଥ୍ ଦ ଏକ୍ସପୋଜର ଅଫ୍ ଟେକ୍ନୋଲୋଜି। ଟେକ୍ନୋଲୋଜି ଆମର ଡେଭଲପ୍ ହେଇଛି, ସେଇ ଅନୁସାରେ ଆମର ଅଡିଏନ୍ସ ବି ଚେଞ୍ଜ ହେଇଛନ୍ତି। ଦ ଅଡିଏନ୍ସ ଚେଞ୍ଜେସ୍ ୱିଥ୍ ଦ ଟାଇମ୍, ସେମାନଙ୍କର ଟାଇମ୍ ଚେଞ୍ଜ ହେବା ସାଙ୍ଗରେ ଅଡିଏନ୍ସ ବି ଚେଞ୍ଜ ହେଇଛନ୍ତି, ଡ୍ୟୁ ମାନେ ତମର ଡ୍ୟୁ ଟୁ ଦ ଗ୍ରୋଇଂ ରେଞ୍ଜ ଅଫ୍ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ। କାରଣ ଏବେ କମ୍ୟୁନିକେସନ ଆଉ ଇନଫର୍ମେସନର ଯୋଉ ଭଳିଆ ଗ୍ରୋଥ ହଉଛି ସେଇ ଅନୁସାରେ ଅଡିଏନ୍ସ ଚେଞ୍ଜ ହବ ସ୍ୱାଭାବିକ କଥା। ୱି କ୍ୟାନ୍ ସେ ଆନ୍ ଆବସୋଲ୍ୟୁଟ୍ ପରଫେକ୍ଟ ଅଡିଏନ୍ସ ଆନାଲିସିସ୍ ଇଜ୍ ଜେନେରାଲି ଇମ୍ପସିବୁଲ୍ ଟୁ କ୍ରିଏଟ୍, ବଟ୍ ଏଟା ସତ କଥା, ଏଟା ଗୋଟେ ମାନେ ଗୋଟେ ପରଫେକ୍ଟ ଅଡିଏନ୍ସ ଆନାଲିସିସ୍ କରିବା ବହୁତ ଡିଫିକଲ୍ଟ ବି, ଇମ୍ପସିବୁଲ୍ ବି କୁହାଯାଇପାରେ। ଦେନ୍ ସ୍ପେସିଫିକ୍ ଆପ୍ଲିକେସନ୍ ଅଫ୍ ଅଡିଏନ୍ସ ଆନାଲିସିସ୍, ତ ଅଡିଏନ୍ସ ଆନାଲିସିସ୍ ର ସ୍ପେସିଫିକ୍ ଆପ୍ଲିକେସନ୍ କ'ଣ, ଦେର୍ ଆର୍ ସୋ ମେନି ଷ୍ଟଡିଜ୍ ଅକର୍ ଇନ୍ ଦ ଅଡିଏନ୍ସ ଆନାଲିସିସ୍। ଅଡିଏନ୍ସ ଆନାଲିସିସ୍ କୁ ବେସ୍ କରିକି ଗୁଡ଼ାଏ ଷ୍ଟଡିଜ୍ ହେଇଛି, ସମ୍ ସ୍କଲାର୍ସ ଅଲସୋ ହାଡ୍ ପୁଟ୍ ଗ୍ରେଟ୍ ଏଫର୍ଟ ଅନ୍ ଇଟ୍, କିଛି ତା ଉପରେ ଗ୍ରେଟ୍ ଏଫର୍ଟ ଦେଇଛନ୍ତି। ଲାଇକ୍ ୱାନ୍ ଅଫ୍ ଦେମ୍ ତମର ଟେରିସ ଲିପସ୍ ବୋଲି ଜଣେ ଅଛନ୍ତି, ଅଫର୍ସ ଟିପ୍ସ ଫର୍ ଗେଟିଂ କିପିଂ ଦ ଆଟେନ୍ସନ୍ ଅଫ୍ ଦ ଅଡିଏନ୍ସ, ଅଡିଏନ୍ସଙ୍କର ଆଟେନ୍ସନ୍ କୁ କେମିତି ସବୁବେଳେ ବଜାୟ ରଖିବ ସେ କହିଛନ୍ତି। ସେଥିରେ କ'ଣ ମାନେ ସେ ଦେଇଛନ୍ତି ଟିପ୍ସ ଦେଇଛନ୍ତି, ଅର୍ଗାନାଇଜ୍ ଦ ଇନଫର୍ମେସନ୍, ଇନଫର୍ମେସନ୍ ଯାହା ପାଇଲ ତାକୁ ଅନଅର୍ଗାନାଇଜ୍ କରିକି ଫୋପାଡ଼ି ଦିଅ ନା ଅଡିଏନ୍ସ ପାଖକୁ, ତାକୁ ଅର୍ଗାନାଇଜ୍ କର, ତାକୁ ସଜାଡ଼ି ଦିଅ। ଷ୍ଟ୍ରକ୍ଚର୍ ଦ ଇନଫର୍ମେସନ୍, କାହା ପରେ କିଏ ରହିବ, ନ୍ୟୁଜ୍ ଫର୍ମାଟ ସେଥିପାଇଁ ଆମକୁ ଶିଖା ହେଲା ଯେ 5W1H ଲିଡ୍ ରହିବ, ବଡି ପାର୍ଟ ରହିବ, ଲାଷ୍ଟ ଟେଲ୍ ରହିବ, ଏଗୁଡା ସବୁ ରହିକି ଆମର ଗୋଟେ ନ୍ୟୁଜ୍ ବନା ହେଲା, ଫର୍ମାଟ ଶିଖା ହେଲା, କୋଉ ପ୍ରୋଗ୍ରାମ ଗୁଡା କେମିତି ତିଆରି ହବ ସେଗୁଡା ରହିଲା। ଡିଜାଇନ୍ ଦ ପେଜ୍ ଲେଆଉଟ୍, ଖାଲି ପେଜ୍ ଲେଆଉଟ୍ ବି ନୁହେଁ, ଡିଜାଇନ୍ ଦ ପ୍ରୋଗ୍ରାମ ଅଲସୋ, ଗୋଟେ ପ୍ରୋଗ୍ରାମ ଟାକୁ କେମିତି ଡିଜାଇନ୍ କରାଯିବ ସେଇଟାକୁ ବି ଦେଖ, କାହିଁକି ନା ସେଇଗୁଡା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଅଡିଏନ୍ସକୁ ବାନ୍ଧି ରଖିବା ପାଇଁ। କାରଣ ଅଡିଏନ୍ସ ଥରେ ଇନଫ୍ଲୁଏନ୍ସ ହେଲା ପରେ ସେ ସବୁବେଳେ ଦେଖିବା ପାଇଁ ଚାହିଁବ, ଯଦି ସେ ଇନଫ୍ଲୁଏନ୍ସ ହଉନି ବା ଆଗ୍ରହ ପ୍ରକାଶ କରୁନି ଦେନ୍ ସେ ସେଥିରେ ରହିବାକୁ ମାନେ ଦେଖିବା ପାଇଁ ଚାହିଁବନି। ଦେନ୍ ଏଇଠି ଆମେ ଡିସ୍କସନ୍ କରିବା ଗୋଟେ ପଏଣ୍ଟ ଅଛି ଯେ କ୍ରିଟିକ୍ ଅଫ୍ ରିସେପ୍ସନ୍ ଷ୍ଟଡିଜ୍, କ୍ରିଟିକ୍ ଅଫ୍ ରିସେପ୍ସନ୍ ଷ୍ଟଡିଜ୍ ଆଇ ଥିଙ୍କ ମାନେ ୱି ଅଲରେଡି ଡିସ୍କସ୍, ତା ଉପରେ କ'ଣ କ୍ରିଟିସାଇଜ୍ କରାହେଇଥିଲା, ସୋ ଆଇ ଥିଙ୍କ ୱି ୱିଲ୍ ନଟ୍ ସ୍ପେଣ୍ଡ ମୋର୍ ଟାଇମ୍ ଫର୍ ଦିସ୍ ସ୍ପେସିଫିକ୍ ଟପିକ୍। ଓକେ।
ଦେନ ଆମେ କ୍ରିଟିକ ରିସେପ୍ସନ ଥିଓରି ଉପରେ ରିସେପ୍ସନ ଷ୍ଟଡିଜ୍ ର କ୍ରିଟିକ୍ସ ଉପରେ ଆମେ ପଢିବାନି ଦେନ ଆଉ ଡିସ୍କସନ୍ କରିବାନି ଦେନ ଆକ୍ଟିଭ ଅଡିଏନ୍ସ ଆମର ଆକ୍ଟିଭ ଅଡିଏନ୍ସ କ'ଣ ନା ଦିସ୍ ମାନେ ଆକ୍ଟିଭ ଅଡିଏନ୍ସ ଥିଓରି ଆକ୍ଟିଭ ଅଡିଏନ୍ସ ଥିଓରି ଆନାଲାଇଜେସ୍ ଦାଟ ମିଡିଆ ଅଡିଏନ୍ସେସ୍ ଡୁ ନଟ୍ ଜଷ୍ଟ ରିସିଭ୍ ଇନ୍ଫର୍ମେସନ୍ ପାସିଭ୍ଲି ବଟ୍ ଆର୍ ଆକ୍ଟିଭଲି ଇନଭଲ୍ଭ ସେ କହିଲେ ଯେ ମିଡିଆ ଅଡିଏନ୍ସ ଖାଲି ପାସିଭ୍ଲି ଇନଫର୍ମେସନ୍ କୁ ରିସିଭ୍ କରନ୍ତିନି ସେ ଆକ୍ଟିଭଲି ସେଥିରେ ଇନଭଲ୍ଭ ବି ରହନ୍ତି ଡିକୋଡିଂ ଅଫ୍ ଏ ମିଡିଆ ମେସେଜ୍ ମେ ଦେୟାର ଫୋର୍ ବି ଇନଫ୍ଲୁଏନ୍ସ ବାଇ ସଚ୍ ଥିଙ୍ଗସ୍ ଆଜ୍ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ବିଲିଫ୍ସ ଭାଲ୍ୟୁଜ୍ କଲଚର୍ ଇଣ୍ଟରେଷ୍ଟ ଏଜୁକେସନ୍ ଆଣ୍ଡ ଏକ୍ସପିରିଏନ୍ସେସ୍ ସେ କହୁଛି ଯେଉଁଠି ଡିକୋଡିଂ ଅଫ୍ ଏ ମିଡିଆ ମେସେଜ୍ ଗୋଟେ ମିଡିଆ ମେସେଜ୍ କୁ ଯେତେବେଳେ ଡିକୋଡ୍ କରାହଉଛି ସେ ବିଭିନ୍ନ ଜିନିଷ ଦ୍ୱାରା ପ୍ରଭାବିତ ହୋଇଥାଏ କ'ଣ ନା ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ଆମେ କୋଉ ଫ୍ୟାମିଲିରୁ ଆସିଛେ ବିଲିଫ୍ ଆମେ କ'ଣ ବିଶ୍ୱାସ କରୁଛେ ଆମର ଭାଲ୍ୟୁ ଆମର କଲଚରାଲ ବ୍ୟାକ୍ଗ୍ରାଉଣ୍ଡ ଆୱାର ଇଣ୍ଟରେଷ୍ଟ ଆୱାର ଡିଜାୟର୍ସ ଆମର ଏଜୁକେସନ୍ ଲେବଲ୍ ଆମର ଏକ୍ସପିରିଏନ୍ସ ସେଇ ଅନୁସାରେ ଆମେ ତାକୁ ତାର ମିନିଂ ବାହାର କରୁ ଆଉ ସେଇ ଜିନିଷକୁ ଗ୍ରହଣ କରିଦେଉ ଓକେ ଦେନ୍ ଆମର ଆକର୍ଡିଂ ଟୁ ଜୟ ଜି ବ୍ଲମର କ୍ଲାସିଫାଇଡ୍ ଅଡିଏନ୍ସ ଆକ୍ଟିଭିଟି ସେ ଅଡିଏନ୍ସ ଆକ୍ଟିଭିଟି କୁ ଜୟ ଜି ବ୍ଲମର ବୋଲି ଜଣେ ତମର ସୋସିଓଲୋଜିଷ୍ଟ ସେ ତାକୁ ଇଏ କରିଛନ୍ତି ତାକୁ ଡିଫାଇନ୍ ମାନେ ତାକୁ ଭାଗ ଭାଗ କରିଛନ୍ତି କେମିତି ନା ୟୁଟିଲିଟି ଇଣ୍ଟେନ୍ସନାଲିଟି ବା ସିଲେକ୍ଟିଭିଟି ତାପରେ ହଉଛି ଇମ୍ପର୍ଭିନିଏନ୍ସ ଅଫ୍ ଦ ଇନ୍ଫ୍ଲୁଏନ୍ସ କେମିତି ଇନ୍ଫ୍ଲୁଏନ୍ସ ହଉଛନ୍ତି କେମିତି ସିଲେକ୍ଟ କରୁଛନ୍ତି କେମିତି ଆମର ତାଙ୍କର ଇଣ୍ଟେନ୍ସନ୍ କ'ଣ ରହୁଛି ଗୋଟେ ପ୍ରୋଗ୍ରାମ ପାଇଁ ସେମାନଙ୍କର ଦେନ୍ ସେମାନେ ତାକୁ ବ୍ୟବହାର କେମିତି କରୁଛନ୍ତି ୟୁଟିଲିଟି କ'ଣ ରହୁଛି ଏଇସବୁ ଜିନିଷ ରହିଲା ଦେନ୍ ୱି ଅଲରେଡି ଓଭର ଦ ସେକେଣ୍ଡ ୟୁନିଟ୍ ୱିଲ୍ ଗୋ ଥ୍ରୁ ଦ ଥାର୍ଡ ୟୁନିଟ୍ ଦ ଥାର୍ଡ ୟୁନିଟ୍ ଇଜ୍ ଓମେନ୍ ଆଜ୍ ଦ ଅଡିଏନ୍ସ ବା ଫ୍ୟାଣ୍ଡମ୍ ବୋଲି ଆମେ ତାକୁ କହୁଛେ ଫ୍ୟାଣ୍ଡମ୍ ମାନେ ଗୋଟେ ୱାର୍ଡ ଯୋଉଟାକି ଫ୍ୟାଣ୍ଡମ୍ ମାନେ ଗୋଟେ ଫ୍ୟାନ୍ ଆମେ କେମିତି ହେଇଥାଉ ଆମେ ଦେଖିଥିବୁ ଯେ ଆମର ଆମେ ଫ୍ୟାନ୍ କାରଣ ଅକ୍ଷୟ କୁମାରର ଫ୍ୟାନ୍ ଆମେ ଏଇ ପ୍ରୋଗ୍ରାମର ଫ୍ୟାନ୍ ଏଇ ଭିଡିଓ ଗେମ୍ର ଫ୍ୟାନ୍ ଏଇ ମାନେ ଏଇ ଆମର ଏଇ ରାଇଟରର ଫ୍ୟାନ୍ ଏଭଳିଆ ଆମେ ସବୁ ଫ୍ୟାନ୍ ଥାଉ ଆଉ ଫ୍ୟାନ୍ ମାନଙ୍କୁ ନେଇକି ଯୋଉ ଇନଭିଜିବୁଲ୍ ଆସୋସିଏସନ୍ ତାକୁ ବେସିକାଲି ତିଆରି ହେଇଥାଏ ସେଗୁଡ଼ାକୁ ଆମେ ନର୍ମାଲି ଫ୍ୟାଣ୍ଡମ୍ ବୋଲି କହିଥାଉ ଦେନ୍ ଆମେ ତାକୁ ଏଲାବୋରେଟଲି ୱିଲ୍ ଡିସ୍କସ୍ ଦେନ୍ ନ୍ୟୁଜ୍ ପେପର ପବ୍ଲିସର୍ସ ଆଣ୍ଡ ଆଡଭର୍ଟାଇଜର୍ସ ଆର୍ ରିଅଲାଇଜ୍ ଇନ୍ ଦ 19th century ame women manku upare jehetu fandom upare achi tike tanku upare basically padhiba the 19th century seman jete bele 19th century chinta gale the purchasing power of women the women manankar purchasing power dhire dhire grow karuchi seman kon kale na gote special section add they added a special section for women women manank pai gote special section add kale they publish women related news they became the ସେକ୍ସନ୍ ବିକେମ୍ ଭେରି ପପୁଲାର ସେ ଇଏ ଗୁଡାକ ସେକ୍ସନ୍ ଗୁଡାକ ପପୁଲାର ହେଲା ଟୁ ଆଟ୍ରାକ୍ଟ ଓମେନ୍ ରିଡର୍ସ ଓମେନ୍ ରିଡର୍ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ପବ୍ଲିସର୍ କ'ଣ କଲେ ନା ଦେ ହାୟର୍ଡ ଦ ଓମେନ୍ ରିପୋର୍ଟର୍ସ ଯେ ଓମେନ୍ ରିପୋର୍ଟର୍ସ ଆଣିଲା ପରେ କ'ଣ ହେଲା ନା ସେମାନେ ଜାଣିପାରିବେ ଯେ ଓମେନ୍ ମାନେ କ'ଣ ଚାହାନ୍ତି ସେମାନଙ୍କର ନିଡ୍ କ'ଣ ସେମାନେ କୋଉ ଟାଇପ୍ର ପ୍ରୋଗ୍ରାମ୍ ପସନ୍ଦ କରିବେ ସେ ସେଥିପାଇଁ ସେମାନଙ୍କୁ ନେଇଆସିବେ କାହିଁକି ନା ଟୁ ରିପୋର୍ଟ ଅନ୍ ସୋସାଇଟି ନ୍ୟୁଜ୍ କମ୍ୟୁନିଟି ପ୍ରୋଜେକ୍ଟ ତାପରେ ହଉଛି ହୋମ୍ ମେକିଂ ଟିପ୍ସ ଫ୍ୟାସନ୍ ଆଣ୍ଡ ରେସିପିଜ୍ ଏଟ୍ସେଟ୍ରା ଏଇସବୁ ଜିନିଷ ଗୁଡାକ ତମର ହେଲା ତାପରେ ମେନି ମାନେ ପ୍ରମିନେଣ୍ଟ ଓମେନ୍ ରିପୋର୍ଟର ସେଇ ସମୟରେ କ'ଣ ହେଲା ଦେ ଷ୍ଟାର୍ଟେଡ୍ ଦେୟାର ଓନ୍ କଣ୍ଟ୍ରିବ୍ୟୁସନ୍ ଟୁ ଦ ଓମେନ୍ ପେଜ୍ ସେମାନଙ୍କୁ ସେମାନେ ତାଙ୍କର ଓନ୍ କଣ୍ଟ୍ରିବ୍ୟୁସନ୍ ରହିଲା ଓମେନ୍ ପେଜ୍ ପାଇଁ ତାପରେ ଇନଭେଷ୍ଟିଗେଟିଭ୍ ଜର୍ନାଲିଜିମ୍ରେ ବି ସେମାନେ ପାଦ ଦେଲେ ତାପରେ ବି ସେମାନେ କ'ଣ ରହିଲା ସମ୍ ଅଲସୋ ମେଡ୍ ଦେୟାର ପ୍ଲେସ୍ କୋଉଠି ସେମାନେ ରଖିଲେ କଭରିଂ ଓମେନ୍ ଇସ୍ୟୁ ଓମେନ୍ ଇସ୍ୟୁଜ୍ ଉପରେ ବି କିଛି ରହିଲା ଆମର ଯେମିତି ତମର ଟର୍ଚର ହଉ ତମର ମେଣ୍ଟାଲ ହାରାସମେଣ୍ଟ ହଉ ତାପରେ ଓମେନ୍ ଏଜୁକେସନ୍ ହଉ ଆଟ୍ ଦ ଟାଇମ୍ ଏଇସବୁ ଜିନିଷ ଗୁଡା ସବୁ ଥିଲା ଡାଉରୀ ପ୍ରୋବ୍ଲେମ୍ ହଉ ଏଇସବୁ ଜିନିଷ ଗୁଡା ଥିଲା ସେଗୁଡାକୁ ସେମାନେ ଫୋକସ୍ କଲେ ବିଗିନିଂ ଅଫ୍ ଦ ମିଡ୍ 20th ସେଞ୍ଚୁରି ଯେତେବେଳେ ମିଡ୍ 20th ସେଞ୍ଚୁରି ବେଳକୁ ଓମେନ୍ ପେଜେସ୍ ବିଗାନ୍ ଟୁ ଡିସାପିୟର ଏଇଟା ଧୀରେ ଧୀରେ ମାନେ ହଜିଗଲା ତା ଜାଗା କିଏ ନେଲା ସେତେବେଳେ ଇଟ୍ ରିପ୍ଲେସ୍ଡ ବାଇ the lifestyle and entertainment section the lifestyle and entertainment section tomar sethre entry he gala so more general interest sethre lokmanankar asila women became the target audience for the advertisers ki kon hela na women mane tomar advertisers manang pai target ଓମେନ୍ ମାନଙ୍କୁ ବାରେଜ କରିଦେଲେ ସେମାନଙ୍କର ମେସେଜ ଦେଇକି ସେମାନେ ତାକୁ ବେସିକାଲି ଗ୍ରହଣ ବେଶୀ ସେମାନେ ଚାହିଁଲେ ଓମେନ୍ ବାୟର୍ସ ମାନଙ୍କୁ ବେଶୀ ଜଲ୍ଦି ମୋଟିଭେଟ୍ ବା ପରସୁଏଡ୍ କରିହଉଛି
ତାପରେ ଦେଖିଲେ ଦ ପାର୍ଟିସିପେସନ ଓମେନ ପାର୍ଟିସିପେସନ ଅଫ୍ ଓମେନ ଆଜ୍ ଦ ଅଡିଏନ୍ସ ଅଡିଏନ୍ସ ହିସାବରେ ସେ କେମିତି ପାର୍ଟିସିପେଟ୍ କରନ୍ତି ଓମେନ ମାନେ ଟେଲିଭିଜନ ଦେଖିବାରେ କିଛି ତାଙ୍କର କଲଚରାଲ ବ୍ୟାରିୟର୍ସ ଅଛି, ଡୋମେଷ୍ଟିକ ଡ୍ୟୁଟିଜ୍ ତାଙ୍କର ଅଛି, ଘର କାମ ରହିଛି, ଦେନ୍ ଅଦର ଫ୍ୟାକ୍ଟର୍ସ ବି ଥାଏ। ବେସିକାଲି ଇଣ୍ଡିଆନ କଣ୍ଟେକ୍ସଟରେ ଆମେ ଏଇ ଜିନିଷଟାକୁ କହିପାରିବା। ଚଏସ୍ ଅଫ୍ ପ୍ରୋଗ୍ରାମ୍ସ ଅଲସୋ ମାନେ ଡିଫର ପର୍ସନ ଟୁ ପର୍ସନ। ସେଥିପାଇଁ ଜେନେରାଲି ଆମେ କ'ଣ କରୁ ନା ଓମେନ ମାନଙ୍କୁ ଘରେ ଟିଭିକୁ ଦେଖିବା ପ୍ରାୟ ସହଜ ହୁଏ ନାହିଁ, ତ ଓମେନ ଅଡିଏନ୍ସ ମାନଙ୍କ କଥା କହୁଛେ, କିନ୍ତୁ ସେମାନଙ୍କ ପାଇଁ ମାନେ ଦେଖିବା ସହଜ ହୁଏ ନାହିଁ। ଆଉ ଟେକ୍ନୋଲୋଜିକୁ ସେମାନେ ବେଶୀ ୟୁଜ୍ କରିପାରନ୍ତିନି କାହିଁକି ନା ସେମାନେ ସମୟ ଦେଇପାରନ୍ତିନି ନାହିଁ, ଏଗୁଡ଼ା ସବୁ ବେଶୀ ଜିନିଷ ହୁଏ। ତାପରେ ହଉଛି କ'ଣ, ଦ ଚଏସ୍ ଅଫ୍ ଓମେନ ଅଲସୋ ଆଫେକ୍ଟେଡ୍ ବାଇ ଡିଫରେଣ୍ଟ ଫ୍ୟାକ୍ଟର୍ସ ଲାଇକ୍ ସୋସିଆଲ, କଲଚରାଲ, ଇକୋନୋମିକ ଆଣ୍ଡ ପଲିଟିକାଲ ବ୍ୟାରିୟର୍ସ। ସେ ଶାଶୁ ଦେଖୁଛନ୍ତି ଆଉ କ'ଣ, ଶ୍ୱଶୁର ଦେଖୁଛନ୍ତି ମୁଁ ଆଉ କ'ଣ ଦେଖିବି, ପରେ ଦେଖିବି, ଛୁଆମାନେ ଦେଖୁଛନ୍ତି ମୁଁ କ'ଣ ଦେଖିବି, ପରେ ଦେଖିବା, ଏମିତି ହେଇକି ଆମର ମାନେ ଇଚ୍ଛାଟା ରହିଯାଏ, ଆମେ ପ୍ରାୟ ପ୍ରୋଗ୍ରାମ ଦେଖିପାରୁନା। ଦେୟାର ଚଏସେସ୍ ଇଜ୍ ଅଲସୋ ଡିଫରେଣ୍ଟ ଫ୍ରମ୍ ଦ ମେନ୍ ମେନ୍ ମାନଙ୍କ ଠୁ ସବୁବେଳେ ଓମେନ୍ ମାନଙ୍କର ଚଏସ୍ ଡିଫର ହୁଏ, କେବଳ ପ୍ରୋଗ୍ରାମ ଦେଖିବାରେ ନୁହଁ, ସବୁ କ୍ଷେତ୍ର ହୁଏ। ଦେନ୍ ଫେମିନିଷ୍ଟ ମାନେ ଫେମିନିଷ୍ଟ ମିଡିଆ ଥିଓରି ଆମେ ଫାର୍ଷ୍ଟ ବ୍ଲକରେ ଡିସ୍କସ କରିଥିଲେ, ଦେନ୍ ୱିଲ୍ ଅଲସୋ ଡିସ୍କସ ବ୍ରିଫଲି। କ'ଣ ଫେମିନିଷ୍ଟ ମିଡିଆ ଥିଓରି କ'ଣ କହୁଛି, ଇଟ୍ ଡିଲ୍ସ ୱିଥ୍ ଦ ଡେଭଲପମେଣ୍ଟ ଅଫ୍ ମିଡିଆ ଫାଉଣ୍ଡେଡ୍ ବାଇ ଫେମିନିଷ୍ଟ ଫର ଫେମିନିଷ୍ଟ ଅଡିଏନ୍ସ। ସେ କହୁଛି ଓମେନ୍ ମାନଙ୍କ ପାଇଁ ମାନେ ଏଇ ଥିଓରିଟା ବେସିକାଲି ଡେଭଲପ ହେଇଛି, କେମିତି ସେମାନେ ପାର୍ଟିସିପେଟ କରନ୍ତି, କେମିତି ସେମାନଙ୍କର ରୋଲଟା କ'ଣ ଏଠି ରହେ। ୟୋର ଜେଣ୍ଡର ଇଜ୍ ଆନ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଏଇଠି ଜେଣ୍ଡରଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏ ଥିଓରି କ'ଣ କହିଛି ନା, ଚେଞ୍ଜିଂ ୱିଥ୍ ଦ ଚେଞ୍ଜ ତମର ହଉଛି ୱିଥ୍ ଚେଞ୍ଜିଂ ଦ ଟାଇମ, ତମର ଟାଇମ ଚେଞ୍ଜ ହେବା ସାଙ୍ଗରେ କ'ଣ ହେଇଛି, ହାଜ୍ ଗନ୍ ଇନ୍ ଟୁ ଡିଫରେଣ୍ଟ ଡିରେକ୍ସନ। ଇଏ ଡିଫରେଣ୍ଟ ଡିରେକ୍ସନ ଯାଇଛି, ବିଭିନ୍ନ ତାର ଡିଫରେଣ୍ଟ ଆଙ୍ଗେଲ ଉପରେ ତାର ଫୋକସ କରାଯାଇଛି। ଫାର୍ଷ୍ଟ ଇଟ୍ ଫୋକସ୍ଡ ଅନ୍ ଜେଣ୍ଡର ଇନ୍ଫ୍ଲୁଏନ୍ସ କମ୍ୟୁନିକେସନ, ଦେନ୍ ଇଟ୍ ଅଲସୋ ସଜେଷ୍ଟ, ତାପରେ ଏଥ୍ନିସିଟି, କଲଚରାଲ ଆଣ୍ଡ ଇକୋନୋମିକ ବ୍ୟାକଗ୍ରାଉଣ୍ଡ ଅଲସୋ ତମର ହଉଛି ନିଡ୍ସ ଟୁ ବି ଆଡ୍ରେସ, ସେଥିରେ ବି ତାଙ୍କର ରହିଲା ଥିଓରିରେ। ଦେନ୍ ଇଟ୍ ଫୋକସ୍ଡ ଅନ୍ ପବ୍ଲିକ ସ୍ପିୟର୍ସ, ଯେ ଓମେନ୍ ମାନେ ଏକାଠି ବସିକି ଆଲୋଚନା କରିବେ, ତା ଭଏସ୍ ବେସିକାଲି ରିଚ୍ ଟୁ ଦ ପବ୍ଲିକ ଆଣ୍ଡ ଟୁ ଦ ଅଥରିଟି, ସେମାନଙ୍କ ପାଖରେ ପହଞ୍ଚିବ, ସେଗୁଡ଼ାକ ବି ରହିଛି। ଦେନ୍ ପଲିଟିକାଲ ଡିବେଟ୍ ଇଜ୍ ଅଲସୋ ଦ ପାର୍ଟ ଅଫ୍ ଦିସ୍ ଥିଓରି, ତା ଉପରେ ବି ଡିସ୍କସନ୍ ହେଇଛି, ତା ଉପରେ ବି ରିସର୍ଚ୍ଚ କରାହେଇଛି। ଦେନ୍ ଆମେ ଦେଖିବା ଯେ ଫେମିନିଷ୍ଟ ରିସେପ୍ସନ୍ ଷ୍ଟଡିଜ୍ ଆମର କ'ଣ ରହୁଛି, ତାପରେ ଫେମିନିଷ୍ଟ ରିସେପ୍ସନ୍ ଷ୍ଟଡି ଉପରେ ଜାନିସ୍ ରେଡୱେ, ଡରୋଥି ହବସନ୍, ଲିଣ୍ଡା ଷ୍ଟେନର, ତାପରେ ଇଏନ୍ ଆଙ୍ଗ, ଏମାନେ ସବୁ କରିଛନ୍ତି। ଜେନିସ୍ ରେଡୱେ କ'ଣ କରିଛନ୍ତି, କଣ୍ଟେଣ୍ଟ ଆନାଲିସିସ୍, ଡରୋଥି ହବସନ୍ କରିଛନ୍ତି ଓନ୍ ଇଣ୍ଟରପ୍ରିଟେସନ୍ ଅଣ୍ଡରଷ୍ଟାଣ୍ଡିଂ, କେମିତି ତମର ରହୁଛି ଗୋଟେ ପ୍ରୋଗ୍ରାମକୁ ନେଇକି। ତାପରେ ଲିଣ୍ଡା ଷ୍ଟେନର କହିଛନ୍ତି ଓମେନ୍ ଏନ୍ଗେଜ୍ କେମିତି ରହୁଛନ୍ତି, ଅପୋଜିସନାଲ ଡିକୋଡିଂରେ ସେମାନେ ରହୁଛନ୍ତି, ଏମିତି ଗୋଟେ ଭଲ ଜିନିଷ କହିଲେ ସେ ତାର ଓଲଟାଟା ବୁଝୁଥିବେ ଏଭଳିଆ। ତାପରେ ଇଏନ୍ ଆଙ୍ଗ କହିଛନ୍ତି ସୋପ୍ ଅପେରାରେ ଯେ ଏକ୍ସେମ୍ପ୍ଲାରି ୱାର୍କ ତାଙ୍କର ବେସିକାଲି କୁହାଯାଏ, ଯେ ରଡିସ୍ ଯୋଉ ଜାନିସ୍ ରଡୱେ ଆଉ ଇଏନ୍ ଆଙ୍ଗ ସେମାନେ କ'ଣ କରିଛନ୍ତି, ତାଙ୍କ କାମ ଗୁଡାକ ଏକ୍ସେମ୍ପ୍ଲାରି ବୋଲି ଆମେ ବେସିକାଲି କହୁ। ଦେନ୍ ପୋଷ୍ଟ ଫେମିନିଷ୍ଟ ଡିସ୍କୋର୍ସ କ'ଣ ନା, ଏଇଟା ବି ଦାବି କରାଯାଏ, ଦ ନ୍ୟୁ ସାଇନ୍ସ ଅଫ୍ ଫେମିନିଜିମ୍ ଆର୍ ୟୁଜ୍ ଇନ୍ ଡିଫରେଣ୍ଟ ୱେଜ୍। ଲାଇକ୍ ତମର ହଉଛି କ'ଣ ନା, ଆଡଭର୍ଟାଇଜମେଣ୍ଟ ତମର ରହୁଛି ନା, ଆଡଭର୍ଟାଇଜର୍ସ ଇନକ୍ଲୁଡ୍ ଫେମିନିଷ୍ଟ ଆଇଡିଆ ରିପ୍ୟାକେଜ୍, ସେମାନେ କ'ଣ କରନ୍ତି ନା, ଫେମିନିଜିମ୍ ଟୁ ନ୍ୟୁଟ୍ରାଲାଇଜ୍ ତମର ଡୋମେଷ୍ଟିକେଟ ଇଟ୍ ଇନ୍ ଦ ମିଡିଆ କଣ୍ଟେକ୍ସ, ସେମାନେ କ'ଣ କରନ୍ତି ଓମେନ୍ ମାନଙ୍କର କନସେପ୍ଟକୁ ନେଇକି ସେମାନେ ପ୍ରୋଗ୍ରାମଟାକୁ ବନେଇ ଦିଅନ୍ତି, ଏମିତି ବନେଇ ଦିଅନ୍ତି ଯେମିତି ତାକୁ ତା ଦ୍ୱାରା ମାନେ ଓମେନ୍ ମାନେ ତା ଦ୍ୱାରା ଇନଫ୍ଲୁଏନ୍ସ ହେବେ। ଦେନ୍ ଆମର ରହୁଛି କ'ଣ ନା, ସେକ୍ସ, ମ୍ୟାରେଜ୍, ଫ୍ୟାମିଲି ଲାଇଫ୍, ୱାର୍କ ଲାଇଫ୍, ତାପରେ ଲାଇଫ୍ ଷ୍ଟାଇଲ୍, ୟା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ ଯେତେବେଳେ ଓମେନ୍ ମାନଙ୍କ ପ୍ରୋଗ୍ରାମ ଗୁଡାକ ବନାଯାଏ। ଦେନ୍ ତାପରେ ହଉଛି କ'ଣ ନା, ଏଇଠି ବି କୁହାଯାଏ ଯେ ଏଗୁଡ଼ାକ ବେଳେବେଳେ ଯୋଉ ଓମେନ୍ ମାନଙ୍କୁ ଆମେ ବେସିକାଲି ଏକ୍ସପୋଜ୍ କରୁଛେ ପ୍ରୋଗ୍ରାମରେ, ସେଟା କ'ଣ କରେ ନା, ଭାଓଲେନ୍ସ କ୍ରିଏଟ୍ କରୁଛି ବୋଲି ଦାବି କରାଯାଏ, କିନ୍ତୁ ତାକୁ ବି ରିଜେକ୍ଟ କରାଯାଏ, ମାନେ ତାକୁ ମାନେ ଦାବି ଏଗୁଡା କୁହାହଉଥିଲା ଯେ ଭାଓଲେନ୍ସ କ୍ରିଏଟ୍ କରେ, କିନ୍ତୁ ସେଇ ଦାବିକୁ ବି ରିଜେକ୍ଟ କରିଦିଆ ହେଇଛି। କିଛି ମାନେ ସୋସିଓଲୋଜିଷ୍ଟ କହିଲେ ଯେ ନାଇଁ, ଆଫ୍ଟର ତମର ହଉଛି ସରି କିଛି ମାନେ ତମର ହଉଛି ସଫ୍ଟୱେର୍ ମେନ୍ଷ୍ଟ୍ରିମ୍ ପର୍ନୋଗ୍ରାଫି ଯେତେବେଳେ ତମର ରହୁଛି, ସେଗୁଡାକ ରହିଲା ଫଳରେ କଣ ହଉଛି, ସୋସିଆଲାଇଜେସ୍ ବୋଥ୍ ସେକ୍ସେସ୍ ଟୁ ଇଣ୍ଟରନାଲାଇଜ୍ ହାର୍ମଫୁଲ ଷ୍ଟେରିଓଟାଇପ୍ସ, ହେଲା, ତା ଯୋଉ ମୁଣ୍ଡରେ ଯୋଉ ଭଳିଆ ଧାରଣା ରହିଛି ସେଗୁଡା ସବୁ ଧୀରେ ଧୀରେ ହଟି ଯାଉଛି ବୋଲି ସେ କୁହାହଉଛି। ଦେନ୍ ଫ୍ୟାଣ୍ଡମ୍ କ'ଣ, କିଛି ଲୋକ ଆମର କହନ୍ତି ଯେ ସେୟାର କମନ୍ ଇଣ୍ଟରେଷ୍ଟ, ସେମାନେ ତାଙ୍କର କମନ୍ ଇଣ୍ଟରେଷ୍ଟକୁ ସେୟାର କରନ୍ତି, ଆଉ ବିକେନ୍ ଦ ଫ୍ୟାନ୍ ଅଫ୍ ଆନ୍ ଅବଜେକ୍ଟ, ଆନ୍ ଇଣ୍ଡିଭିଜୁଆଲ, ଗୋଟେ ଇଣ୍ଡିଭିଜୁଆଲ ବା ଗୋଟେ ଅବଜେକ୍ଟର ଫ୍ୟାନ୍ ସେମାନେ ହେଇଯାନ୍ତି। ସେମାନେ ତାଙ୍କର ଟାଇମ୍, ଏନର୍ଜି ସେଗୁଡାକ ସେମାନେ ବେଶୀ ମାନେ ଏଇ ତାଙ୍କର ଫ୍ୟାନ୍ ଫ୍ୟାଣ୍ଡମ୍ରେ ସେମାନେ ବେସିକାଲି ୟୁଜ୍ କରନ୍ତି ସେ ଇଏରେ। ଫ୍ୟାଣ୍ଡମ୍ ନାଉ ୟୁଜ୍ ଟୁ ଆପ୍ଲାଇ ଟୁ ଗ୍ରୁପ୍ ଅଫ୍ ପିପୁଲ ଫ୍ୟାସିନେଟେଡ୍ ୱିଥ୍ ଏନି ସବଜେକ୍ଟ, ଯେକୌଣସି ଗୋଟେ ସବଜେକ୍ଟରେ ଏବେ ଫ୍ୟାଣ୍ଡମ୍ କନସେପ୍ଟ ଆମର ଆସିଯାଉଛି, ଯେମିତିକି ଫିଲ୍ମ ହଉ, କମିକ, ଟିଭି ସୋ, ପ୍ଲେ,
ତାପରେ ମାନେ ସେଲିବ୍ରିଟି ମାନଙ୍କର ରାଇଟର ଏମାନେ ହଉଛି କଣ ନା ଆମେ ଇଣ୍ଟର କନେକ୍ଟେଡ ୱିଥ ସୋସିଆଲ ନେଟୱାର୍କ ବି ସେମାନଙ୍କର ଥାଏ, ସେଇଟାକୁ ଆମେ ଫ୍ୟାଣ୍ଡମ ବୋଲି କହୁଛେ। ଦେନ ମିଡିଆ ଫ୍ୟାଣ୍ଡମ କଣ, ଫ୍ୟାନ ମାନଙ୍କ ପାଇଁ ଆମର ହଉଛି କଣ ନା ଆର୍ଟ, ଫିକ୍ସନ ଷ୍ଟୋରିଜ, ଫ୍ୟାନ ଭିଡିଓ ବି ତିଆରି କରାଯାଏ, କମିକ୍ସ, ସ୍ପୋର୍ଟସ, ମ୍ୟୁଜିକ, ମ୍ୟାଗାଜିନ୍ସ, ଭିଡିଓ ଗେମ୍ ସବୁ ଏଥିରେ ତମର ଆସିବ। ଦେନ ଆମର ହଉଛି କଣ ନା ଫ୍ୟାଣ୍ଡମ ଆକ୍ଟିଭିଟି, ଫ୍ୟାଣ୍ଡମ ଆକ୍ଟିଭିଟି ଆମର କଣ ନା ମେମ୍ବର୍ସ ଅଫ ଦି ଫ୍ୟାଣ୍ଡମ ଆସୋସିଏସନ, ଫ୍ୟାଣ୍ଡମ ଆସୋସିଏସନ କଣ ହଉଛି ୱିଥ ୱାନ୍ ଆନାଦର ଆଟେଣ୍ଡିଂ ଫ୍ୟାନ କନଭେନସନ, ତମର ହଉଛି ମିଟିଂ କରନ୍ତି, ଯେମିତି ମାନେ ଆମର ହଉଛି ଅକ୍ଷୟ ମହାନ୍ତି ସଙ୍ଗୀତ ସନ୍ଧ୍ୟା, ତାଙ୍କର ଫ୍ୟାନ ମାନେ ତାକୁ ନେଇକି ବନଉଛନ୍ତି, ମାନେ ଆମର ହଉଛି ଅକ୍ଷୟ ମାନେ ଆମର ଅକ୍ଷୟ କୁମାରର ଫ୍ୟାନ ମାନଙ୍କର ଗୋଟେ ସେମାନେ କଣ କଲେ ଗୋଟେ ଫୁଟବଲ ମ୍ୟାଚ କଲେ, ସେଗୁଡାକ ତମର ହଉଛି ସେମାନେ କଣ କରନ୍ତି ସେମାନଙ୍କର ସେମାନେ ବି ନିଜେ ବି ମ୍ୟାଗାଜିନ ତିଆରି କରି ପକାନ୍ତି, ସେମାନେ ବି ନିଜେ ନ୍ୟୁଜ ଲେଟର ବନେଇ ପକାନ୍ତି ତାଙ୍କର ଫ୍ୟାନିଜିମଟାକୁ ସୋ କରିବା ପାଇଁ। ଦେନ ଫ୍ୟାନ ମାନେ ଭିଡିଓ ବି ତିଆରି କରନ୍ତି, କମ୍ପ୍ୟୁଟର ସ୍କ୍ରିନ, ୱାଲପେପର ବି ତିଆରି କରନ୍ତି ସେମାନଙ୍କର, ମାନେ ସେମାନେ କେତେ ତାଙ୍କର ଯୋଉ ଯୋଉ ଅବଜେକ୍ଟ ପ୍ରତି ସେମାନଙ୍କର କେତେ ଭଲ ପାଇବା ରହିଛି, ସେମାନେ ତା ପାଇଁ କେତେ ପାଗଳ ଭଳିଆ ତାକୁ ସେ ଜିନିଷ ଭଲ ପାଆନ୍ତି ତାକୁ ସୋ କରିବା ପାଇଁ। ଫ୍ୟାଣ୍ଡମଟା ହଉଛି ଗୋଟେ ଫେଥ, ଫ୍ୟାନ ମାନଙ୍କର ଗୋଟେ ଲାଇଫ ଷ୍ଟାଇଲ ଡମିନେଟ ବାଇ ଦ ସେଲିବ୍ରିଟିଜ, ସେମାନେ କଣ କରନ୍ତି ସେମାନେ କେମିତି ପିନ୍ଧିଲେ, କେମିତି କଣ କଲେ, ସେମାନଙ୍କର ଡ୍ରେସ ସେଭଳିଆ ବାନିୟନ, ସେଭଳିଆ ଗଞ୍ଜି, ସେଭଳିଆ ଶାଢୀ, ସେଭଳିଆ ଆମେ ଦେଖି ଆମେ ସବୁ ସେମାନେ ବ୍ୟବହାର କରନ୍ତି ଲୋକମାନେ। ଲାଇକ ତମର ହଉଛି ଷ୍ଟାର ୱାର ରେ, ସ୍ପାଇଡର ମ୍ୟାନ ରେ, ଆଭେଞ୍ଜର୍ସ ରେ ସବୁ ତାକୁ ବେସିକାଲି ବେସ୍ କରିକି ଡ୍ରେସ ବି ସବୁ ତିଆରି ହେଲା, ପିଲାମାନେ ତାକୁ ୟୁଜ କରନ୍ତି। ଦେନ ଫ୍ୟାଣ୍ଡମ ଇନ ଫିଲ୍ମସ ଆଣ୍ଡ ବୁକ୍ସ, ଫ୍ୟାଣ୍ଡମ ଇନ ଫିଲ୍ମସ ବୁକ୍ସ ମିନ୍ସ ଫ୍ୟାଣ୍ଡମ କନସେପ୍ଟ କୁ ନେଇକି ଫିଲ୍ମ ବି ଲେଖା ହେଇଛି, ଫ୍ୟାଣ୍ଡମ କୁ ନେଇକି ମାନେ କନସେପ୍ଟ କୁ ନେଇକି ବୁକ୍ ବି ଲେଖା ହେଇଛି। ତମର ଇନ ଦ ଇନିସିଆଲ ପାର୍ଟ ଅଫ 20th century ରେ ମାନେ ଫ୍ୟାନ ଗର୍ଲ ବୋଲି ଗୋଟେ ମୁଭି ବି ସେତେବେଳେ ତିଆରି ହେଇଥିଲା। ଆଉ ଗୋଟେ ଜିନିଷ ହଉଛି ଫ୍ୟାଣ୍ଡମ ଆଣ୍ଡ ଓମେନ, ଫ୍ୟାଣ୍ଡମ ଆଣ୍ଡ ଓମେନ କହିଲେ ଯଦିଓ ଆମେ କହୁଛେ ଯେ ଓମେନ ମାନେ ପ୍ରାୟତଃ ଦେଖନ୍ତି ନାହିଁ ବେଶୀ, କିନ୍ତୁ ଓମେନ ଆର ନଟ ନ୍ୟୁ ଟୁ ଦ ଫ୍ୟାଣ୍ଡମ, ସେମାନଙ୍କର ବି ଫ୍ୟାନ ବେସ୍ ଅଛି। ମିଡିଆ ପ୍ରଡ୍ୟୁସର୍ସ ଆର ଅଲସୋ ଟାର୍ଗେଟିଂ ଦ ଓମେନ, ସେମାନେ କଣ କରନ୍ତି ଯେ ଓମେନ ମାନଙ୍କୁ ଟାର୍ଗେଟ ସବୁବେଳେ କରନ୍ତି। ତାପରେ ହଉଛି ମଡର୍ନ ଫ୍ୟାନ କଲଚର ହାଜ ଅଲୱେଜ ବିନ୍ ଫିମେଲ ଡ୍ରିଭେନ, ତ ବର୍ତ୍ତମାନ ତମର ହଉଛି ଫ୍ୟାନ କଲଚରଟା ଫିମେଲ ଡ୍ରିଭେନ, ମାନେ କେତେ ତାଙ୍କର ରହୁଛନ୍ତି ଇଏ ଫିମେଲ ଫ୍ୟାନ ରହୁଛନ୍ତି। ଆଉ ତମର ଦେଖାଯାଉଛି ଟେକ୍ନୋଲୋଜିର ଡେଭଲପମେଣ୍ଟ ପରେ ଏବେ ବିଗର ଫ୍ୟାନ ମାନେ ତମର ରହୁଛି ବେସ୍ ରହୁଛି, ଟେକ୍ନୋଲୋଜି ଡେଭଲପ ହେବା ପରେ ଆମେ କଣ ହଉଛି ବହୁତ ମାନେ ଫ୍ୟାନ ହଉଛନ୍ତି ସବୁ ଜିନିଷ ଜାଣିପାରୁଛନ୍ତି, ସୋସିଆଲ ମିଡିଆ ହଉ ମାସ ମିଡିଆ ହଉ ତା ମାଧ୍ୟମରେ ସବୁ ଜାଣିପାରୁଛନ୍ତି। କିନ୍ତୁ ଏବେ ବି ଆମେ ଅଛି ଆମର କନସେପ୍ଟ ରହିଛି ଯେ ତମର ଫିମେଲ ଫ୍ୟାନ୍ସ ମାନଙ୍କର ଜେନୁଇନନେସ ଟା ହଉଛି ସନ୍ଦେହରେ ଏବେ ବି ଅଛି, ଏତେ ଡେଭଲପମେଣ୍ଟ ପରେ ବି ଫିମେଲ ଫ୍ୟାନ୍ସ ସେମାନେ ବେସିକାଲି ଷ୍ଟେରିଓଟାଇପ୍ସ କୁ ବେଶୀ ପସନ୍ଦ କରନ୍ତି ବୋଲି ଆର୍ଗ୍ୟୁ କରାଯାଏ। ଓଭରଅଲି ଏଇ ୟୁନିଟ୍ରେ ଦେଖିବାକୁ ଗଲେ ଆମେ କଣ ଦେଖୁଛେ ଫିମେଲ ସୋସାଇଟିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଲାଇକ ଦ ମେନ୍ ଦ ଓମେନ୍ ଅଲସୋ ଲାଇକ ଟୁ ମେକ୍ ଫ୍ୟାଣ୍ଡମ, ସେମାନେ ବି ଫ୍ୟାଣ୍ଡମ କରିବା ପାଇଁ ଭଲ ପାଆନ୍ତି, ଲାଇକ ଟୁ ୱାଚ୍ ଡିଫରେଣ୍ଟ ଟାଇପ୍ସ ଅଫ ପ୍ରୋଗ୍ରାମ, ସେମାନେ ବି ପ୍ରୋଗ୍ରାମ ଦେଖିବାକୁ ଭଲ ପାଆନ୍ତି। ଆଣ୍ଡ କ୍ରିଟିକାଲି ଦ ଓମେନ୍ ଅଡିଏନ୍ସେସ୍ ଆର୍ ଆନାଲାଇଜ ବାଇ ଦ ଆକ୍ଟିଭିଷ୍ଟ ଆଣ୍ଡ ଥିଓରି ଡେଭଲପର୍ସ, ସବୁବେଳେ ସେମାନଙ୍କୁ ନେଇକି ବି କରାଯାଏ, ସେମାନଙ୍କ ଉପରେ ବି ଇଏ କରାଯାଇଛି, ଆନାଲିସିସ ବି କରାହଉଛି। ଦ ଫୋର୍ଥ ଆଣ୍ଡ ଦ ଲାଷ୍ଟ ୱାନ୍ ଇଜ୍ ଦ ମିଡିଆ ସବ୍ କଲଚର, ସବ୍ କଲଚର ମୁଁ ଅଲରେଡି ଡିସ୍କସ କରିଛି ଯେ କଣ କହିଛି ସବ୍ କଲଚର କହିଛି ନା, ସେ କଲଚର ହ୍ୱାଟ ଇଜ୍ ସବ୍ କଲଚର, ଏ କଲଚରାଲ ଗ୍ରୁପ ୱିଦ୍ ଇନ୍ ଏ ଲାର୍ଜର କଲଚର ଅଫ୍ ଅନ୍ ହାଭିଂ ବିଲିଫ୍ସ ଅର୍ ଇଣ୍ଟରେଷ୍ଟ ଅଫ୍ ଭେରିଏନ୍ସ ୱିଥ୍ ଦୋଜ୍ ଅଫ୍ ଦ ଲାର୍ଜର କଲଚର। ସେ କହୁଛି ଲାର୍ଜର କଲଚରର ମାନେ ଗୋଟେ ସବ୍ ଗ୍ରୁପ ହେଇଥାନ୍ତି, ସେମାନଙ୍କର କିଛି ମାନେ ମେନ୍ ଷ୍ଟ୍ରିମ୍ ଯୋଉ କଲଚର ଥାଏ ବା ଲାର୍ଜର ଅଡିଏନ୍ସ ଠାରୁ ଯଦିଓ ସେମାନେ ତାକୁ ବେସ୍ ତା ବେସ୍ ଉପରେ ସେମାନଙ୍କର ମାନେ ବେଷ୍ଟ ଆଧାର ହେଇଥାଏ, କିନ୍ତୁ ସେମାନଙ୍କର କିଛି ଭାରିଏନ୍ସ ଥାଏ ତାଙ୍କର ବିଲିଫ ଆଉ ଇଣ୍ଟରେଷ୍ଟ। ଓକେ ସେଇଠି ଆମେ ଦେଖିବା ଯେ ସବ୍ କଲଚର ଆମର କଣ କହୁଛି ନା, ସବ୍ କଲଚରରେ ଆମେ ଦେଖୁ ଯେ ଷ୍ଟଡି ଅଫ୍ ସବ୍ କଲଚରଟା କାହା ଉପରେ ବେସ୍ କରୁଛି ନା, କନସିଷ୍ଟ ଅଫ୍ ତମର ହଉଛି ସିମ୍ବୋଲିଜିମ୍ ଆଟାଚ୍ ଟୁ କ୍ଲଦିଂ, ମ୍ୟୁଜିକ, ତାପରେ ଭିଜିବଲ ଆଫେକ୍ସନ ବାଇ ମେମ୍ବର୍ସ। ସବ୍ କଲଚର କ୍ୟାନ୍ ତମର ଏକ୍ଜିଷ୍ଟ ଆଟ୍ ଅଲ୍ ଲେଭଲ୍ସ ଅଫ୍ ଅର୍ଗାନାଇଜେସନ, ପ୍ରାୟ ସବୁ ଅର୍ଗାନାଇଜ ମାନେ ଅର୍ଗାନାଇଜେସନ ସବୁ ଲେଭଲ୍ରେ ଆମେ ତାକୁ ପାଇବା ମାନେ ଇଏ କରିବା। ଏଇ ଯୋଉ ସବ୍ କଲଚର ଟର୍ମଟା କଏଣ୍ଡ ହେଇଥିଲା କେବେ ନା 1940ରେ, ଷ୍ଟିଲ୍ ଇଟ୍ ଇଜ୍ ଭେରି ପପୁଲାର ଟୁ ଅଣ୍ଡରଷ୍ଟାଣ୍ଡ ଡିଫରେଣ୍ଟ ସୋସିଆଲ ଗ୍ରୁପିଂ, ଡିଫରେଣ୍ଟ ସୋସିଆଲ ଗ୍ରୁପିଂ କୁ ବୁଝିବା ପାଇଁ ଜାଣିବା ପାଇଁ ଆମେ ଏଟାକୁ ବେସିକାଲି ୟୁଜ୍ କରୁଛେ। ଏଇଟା ହଉଛି ଗୋଟେ ଗ୍ରୁପ ମାନେ ଗ୍ରୁପ ଅଫ୍ ପିପୁଲ ୱିଦ୍ ଇନ୍ ଏ କଲଚର ଦ ଡିଫରେନ୍ସ ଇଟ୍ ସେଲ୍ଫ
फ्रम द प्यारेन्ट कल्चर। त प्यारेन्ट कल्चर ठु यतिकै निजको भिन्न गरिकि रखिथाए। बट मेन्टेनिङ सम अफ इट्स फाउन्डिङ प्रिन्सिपल, तर फाउन्डिङ प्रिन्सिपलको किन्तु से मेन्टेन करे। एगुडाक आमर सेथिरे माने सब कल्चर भितरे आमर ए सब जिनिस गुडाक आसे। देन आमर कुहा हुछि जे सब कल्चर एन्ड डेभियन्स, सब कल्चर एन्ड डेभियन्स कोन, एट रहिला कोन ना जो इभोल्युसन अफ कल्चर, जो सब कल्चर स्टडी को आमे तीनटा मेन स्टेप रे पढुछे। से फर्स्ट वन इज सब कल्चर एन्ड डेभियन्स। ले किछि सोशियोलोजिस्ट क्लेम करन्ति जे सब कल्चर काहि कि इमर्ज हुए, काहि कि मुंड टेके, कारण किछि लोक मेन स्ट्रीम कल्चर रु तो लैक ऑफ सोशलाइजेशन जो डिफरेंटली रहिया पाई पसंद करती। से मानकर मे भी से मानन संगे को गोटे कारण रु आर्ग्यू हुए, को गोटे कारण रु से मान पसंद करती नी, को गोटे कारण रु से माने तांकर इंटरेस्ट बिलीफ टाकु तांग बेस्ट टाकु पसंद करी पारंती नाही। से भलिया निजे किछि भिन्न ऑब्जेक्टिविटी को से माने फॉलो करती, सेति पाई से मान गोटे निजरो कल्चर तैयारी करती। किंतु सोसाइटी तांको आउटसाइडर बोली भी डिफाइन करे केबे केबे। ओके देन अनदर वन इज सब कल्चर एंड रेजिस्टेंस। सब कल्चर एंड रेजिस्टेंस तमरो को हम कहौ छी, तमरो हो छी कोन ना सब कल्चर आल्सो इंटरप्रेटेड एज द फॉर्म्स ऑफ रेजिस्टेंस। फंडामेंटली तमरो सोसाइटी डिवाइडेड इनटू टू पार्ट्स, टू फंडामेंटल क्लास, अमर गोटे छी वर्किंग क्लास, अनदर वन द मिडिल क्लास। तमरो बेसिकली समस्तंकर माने एवरी पीपल हैव देयर ओन कल्चर, निजरो ओन कल्चर रहिछि। पर्टिकुलरली जो वर्किंग क्लास छथि से मानंकर स्पेसिफिक इंटरेस्ट जो सब कल्चर गुडा को ग्रो करे बोली कहा जाय। एंड रेजिस्टेंस कोन ना रिफ्यूजल टू एक्सेप्ट और कंप्लाई विथ समथिंग। से कहछथि एट रेजिस्टेंस कांसेप्ट का काहे आसला ना, से माने किछि जिंस को ग्रहण करिया पई बिल्कुल रिफ्यूज कर देन, मना कर देन जे आमे एई कांसेप्ट रे चलिबो, एई कांसेप्ट को बाहर को जिबो नाही। एई हाउछि तमरो सब कल्चर एंड रेजिस्टेंस। देन तमरो हुछि सब कल्चर एंड डिस्टिंक्शन। सब कल्चर एंड डिस्टिंक्शन कोन, इट इज द मोस्ट रिसेंट फॉर्म। एटि कुहाय जे सब कल्चर बेस्ड अपॉन कलेक्टिविटीज हला, एहा तमरो हुछि इंटरनली होमोजेनस हुए आउ आउटसाइड रो हेटेरोजेनियस हेताय। एटि कोन हुए ना इंटरनली होमोजेनस माने भीतर समान हेतांदी किंतु बाहर को से माने हेटेरोजेनस हेतांदी, भिन्न भिन्न प्रकार रो हेतांदी। ओके रिजेक्शन विथ द मेन स्ट्रीम कल्चर, से सब कल्चर रिजेक्ट सब मेन स्ट्रीम कल्चर किसी परिमाण से सॉरी रिलेशन विथ मेन स्ट्रीम एंड मेन स्ट्रीम कल्चर। मेन स्ट्रीम कल्चर सांगे आम सब कल्चर रिलेशन बेसिकली कौन थे किसी सब कल्चर को आम कौन कर डिफरेनसीएट करवा डिफिकल्ट हो जाए, डिफरेनसीएट कर डिफिकल्ट बिकज स्टाइल मे बी अडप्टेड बाय मास कल्चर फॉर कमर्शियल पर्पज। लाइक आम ना शुणी पॉप कल्चर, जैज कल्चर, गोथ, पंक, हिप हॉप, सब विभिन्न प्रकार डांसिंग स्टाइल से गुडा सब सब डिफरेंट टाइप रो कल्चर, रेड कल्चर, एगुडा हूँ कौन ना से माने भीतर गोटे प्रकार हे बाहर आउ गोटे प्रकार मानते भीतर सामान से बाहर को भिन्न भिन्न प्रकार होते हैं। इट रिप्रेजेंट्स मेन स्ट्रीम टेस्ट विद इन शॉर्ट पीरियड। से माने कोन करंती अल्प समय पे माने रहंती तापर से माने पुनी चली जांती, पुनी मेनस्ट्रीम टेस्ट से माने कर भी आसी जाय अल्प दिन भीतर। देन आमे देखिबा आ अल्प टिके अछि। देन डिजिटल मीडिया सब कल्चर। डिजिटल मीडिया विथ द इवोल्यूशन ऑफ टेक्नोलॉजी एंड द इंटरनेट। इंटरनेट आसिया परे हमर केते डेवलपमेंट हेछि आमे जानि छि, आ आमे केते सोशली डेवलप दे छि, सोशली केते ग्रुप फॉर्मेशन कर छि, सोशली केते लोक माने पाखरे पहुंच छि सेटा भी जानि छि। द वर्ल्ड इज the world is going digital. tomaro jete bele evolution of technology pore world ta tomaro digitalize heiglani. eithi member mane face to face contact ta asanti nahi, se mane kon karanti it provides tomaro huchi virtual social space. se mane kon karanti na virtual social space se mane दियंती से मानकर वर्चुअली से माने तांगर सोशल रिलेशनशिप ताको बढ़ांती। ओके देन से माने कोन करंती ना डिफरेंट सब कल्चर रो हेतान से माने, बट से माने ह्यूज वर्चुअल कम्युनिटी फॉर्म करंती। लाइक हमर वीडियो गेमर्स, म्यूजिकल एसोसिएशन ए माने सब करंती। नाउ इंटरनेट हेल्प्स इन बिल्डिंग डिफरेंट सब कल्चर्स। ए भलिया सब जो सब कल्चर को तैयारी करियारे हमारे इंटरनेट बहुत हमको हेल्प करुछि। द लास्ट वन इज सोशल मीडिया सब कल्चर। द सोशल मीडिया सब कल्चर वी ऑल पीपल आर वेरी बेसिकली माने वेरी इनवॉल्व विद द सोशल मीडिया। नाउ सोशल नेटवर्किंग वेबसाइट्स आर क्विकली
becoming the most used form of communication and means to distribute information. प्रति मोमेंट रे आमे देखि दो छे कोन न्यूज आसी होला सांग सांग गूगल देखि दियो सांग सांग हमर फेसबुक देखो ट्विटर रे किए से कोन पोस्ट कर देलेनी ए सब चीज सोडा का देखु छे. द सिमिलर बैकग्राउंड लाइफस्टाइल प्रोफेशन हॉबीज रो लोक माने एठी कनेक्ट हे जांती से माने कोन गंदी लाइक हमर फेसबुक ग्रुप तापरे ट्विटर ग्रुप एगुडा सब रहती से माने कोन करंती तापरे निजे निजर गोष्ठी से माने तैयारी कर दंती. ओके लर्नर्स आई थिंक वी डिस्कस द होल ब्लॉक. थैंक्स फॉर लिसनिंग टू मी. नाउ संबित बाबू यू कैन गो अहेड. इफ देयर इज एनी क्वेरी आई शैल ट्राई टू सॉल्व इट. Thank you, madam, for all the all your lessons, and you have covered all the 4 units in a short span of time. And I have already requested to my learners, if there is any queries, they can ask directly or they can type it here. Karo kichhi question ba queries jodi achi directly pachari paranti ba eti बिना एजुटेशन ये टाइप कर दे पारंती किसी असुविधा नहीं. हाँ ठीक अच्छे. एटा तो क्वेश्चन पाठपढ़ा भीतर नुआ क्वेश्चन है. एनीवे ओडिया रे पढ़ा होचे असाइनमेंट ओडिया रे लिखा जाय पारे कि हाँ असाइनमेंट आपण ओडिया रे लिखि सबमिट कर परिवे परीक्षा रे आपण ओडिया रे उत्तर लिखि भी सबमिट करबे किछ असुविधा नै. आउ कारो किछ क्वेश्चन अछि काउंसलिंग बाबद रे बा पढा बाबद रे बा ए सेशन बाबद रे स्पेशली ए सेशन बाबद रे किछ दियो अछि पचारंतु. दयाकर समय सदुपयोग कर रिसोर्स पर्सन ठार् सब जिन एक्सट्राक्ट करने को ट्राए करते बढ़िया सुंदर प्लाटफर्म टे कोविड 19 टाइम रे यूज करते. या एजे गेमिंग लिखते व्वेन वी आर गोइंग टू आपेयर एग्जाम शेड्यूल बाहर आपर जापर प्रशांत महांती मो पाखे क्वेश्चन किसी ना. अच्छा ठीक अच्छे मो पाखे गोटे क्वेश्चन अच्छे आप कहे पचारु फाटी सबकल्चर ऑफ मीडिया प्रशांत महांती को क्वेश्चन. हेलो हाँ मैडम कुंतु. हाँ सब कल्चर ऑफ मीडिया तो मैं हाँ से डिफरेंट टाइप ऑफ. हाँ हेलो डायरेक्ट डायरेक्ट लर्नर्स को पचरा होची कारण लर्नर्स पचन नंत त ताकू इते इंटरेक्टिव सेशन जेतु आमे भी ताकू हाँ पचर परबा. सर मैं बहुत खुश हूँ. प्रशांत महांती को मोर क्वेश्चन नउची सब कल्चर ऑफ मीडिया कोण व्हाट इज सब कल्चर ऑफ मीडिया. मुझे भावुच कहार किसी क्वेश्चन ना ये सेशन को एंड कर दबा ओके सर लिस्ट साथे पटे. वाह फाइन. द टॉपिक ऑफ सबकल्चर्स एंड रेजिस्टेंस व्हाट इज मीनिंग ऑफ रेजिस्टेंस मैम गोटे क्वेश्चन आसी वन ऑफ आवर लर्नर लिप्सा त्रिपाठी सी हैज आस्क्ड दैट सबकल्चर्स एंड रेजिस्टेंस व्हाट इज मीनिंग ऑफ रेजिस्टेंस. लिप्सा हेलो
ହଁ ମ୍ୟାଡ଼ାମ ଲିପ୍ସା ପଚାରୁଛନ୍ତି ହଁ, ଲିପ୍ସା କଲଚର ରେଜିଷ୍ଟାନ୍ସ ମିନ୍ସ ରିଫ୍ୟୁଜାଲ ଟୁ ଆକ୍ସେପ୍ଟ ଅର୍ କମ୍ପ୍ଲାଇ ୱିଥ୍ ସମଥିଙ୍ଗ। ସେ କହୁଛନ୍ତି ଗୋଟେ ଜିନିଷକୁ, ଏ ଯେକୌଣସି ଗୋଟେ ଆମ ପାଖକୁ ଆସିବ ତାକୁ ମାନେ ଆମକୁ କୁହାଯିବ କି ଏଟା ଗ୍ରହଣ କର, ତମେ ତାକୁ କହିବ ଯେ ମୁଁ ଗ୍ରହଣ କରିବିନି ସେଇ ଜିନିଷକୁ, ମୁଁ ଆକ୍ସେପ୍ଟ କରିବିନି ବା ମୁଁ ସେଇ ଜିନିଷ ସାଙ୍ଗରେ ମୁଁ ଯିବି ନାହିଁ, ସେଇ ଜିନିଷ ଠାରୁ ମୁଁ ଅଲଗା ରହିବାକୁ ଚାହିଁବି, ସେଟାକୁ ଆମର ରେଜିଷ୍ଟାନ୍ସ ବୋଲି କୁହାଯାଏ। ସବକଲଚରରେ ଏଇ ଜିନିଷଟା ଆସେ, ସବକଲଚରଟା ରେଜିଷ୍ଟାନ୍ସ ସାଙ୍ଗରେ ମାନେ ରିଲେଟ୍ ହେଇକି ସବୁବେଳେ ଥାଏ। ଯେମିତିକି ଆମର କୁହାହଉଛି ଯେ ସବକଲଚରଟା ଆମର ସବକଲଚର କ'ଣ କୁହାହଉଛି ନା, ସେ ରିଫ୍ୟୁଜ୍ କରିଦେବେ, ମାନେ ଆମେ ଯେମିତି ଆମେ ଗୋଟେ ଏକ୍ସାମ୍ପଲ ନେଇପାରିବା, ଆମର ଯୋଉ ଏବେ କିଛି ଗାଁର କିଛି ଲୋକମାନେ ଗୋଟେ ବାଟ ସେମାନେ କହିବେ ଯେ ଆମର ଆମର ଯୋଉ ବଳି ପ୍ରଥା ଅଛି ତାକୁ ଦବା, ବଳି ଦବା, ଆଉ କିଛି ଲୋକ କହିବେ ଆମେ ଦବାନି, କିଛି ଲୋକ ଅଛନ୍ତି ତାକୁ କହିବେ ଆମର ନାଇଁ ଯାହା ଦିଆ ହବ ନହେଲେ ଆମେ ଅଲଗା ଗୋଷ୍ଠୀ ହେଇଯାଉଛୁ, ସେଇଠିକି ଆମେ ସବ କଲଚର ବୋଲି କହୁଛେ, ସେଇଟା ରେଜିଷ୍ଟାନ୍ସ କନସେପ୍ଟ କୁ ସେଇଠି ଆମେ ମିନ୍ କରୁଛେ। ଥ୍ୟାଙ୍କ ୟୁ ହ୍ୟାଲୋ, ମ୍ୟାମ୍ ହଁ ପୁଷ୍ପା ଯୋଉ ଯୋଉ ପଚାରୁଛନ୍ତି କଲ୍ଟିଭେସନ ଥିଓରିଟାକୁ ଆଉ ଥରେ ଟିକେ ଏକ୍ସପ୍ଲେନ୍ କରିବେ। ଠିକ ଅଛି, ଆଉ ଥରେ ଭଲରେ ବୁଝଉଛି। କଲ୍ଟିଭେସନ ଥିଓରିଟା ଆମର ହଉଛି ମା କଣ ନା, କଲ୍ଟିଭେସନ ଥିଓରି ମିନ୍ସ ଆମ ମାଇଣ୍ଡରେ ସେଇଟା କଲ୍ଟିଭେଟ ହବ ସବୁବେଳେ ଗୋଟେ ଜିନିଷକୁ ଦେଖିଲେ, ଲାଇକ ଗୋଟେ କ୍ରାଇମ ପେଟ୍ରୋଲ ପ୍ରୋଗ୍ରାମକୁ ଯଦି ଆମେ ଦେଖୁଛେ ବାରମ୍ବାର, ଆମକୁ ଲାଗିବ ଯେ ଏଇ ଜିନିଷଟା ପରେ ଏଇଆ ହେଇଥିବ, କାହା ଉପରେ ଆମ ସସ୍ପିସିୟସ ହେଇଯିବା ଧୀରେ ଧୀରେ, ଆମେ ସନ୍ଦେହ କରିବା ଗୋଟେ ଜିନିଷକୁ ସବୁବେଳେ, ଆମର ସେଇଟା ସବୁବେଳେ ଫୋକସ ରହିବ ନାଇଁ ନାଇଁ ଏଇ। ହ୍ୟାଲୋ, ହଁ ମ୍ୟାଡ଼ାମ ପ୍ଲିଜ କଣ୍ଟିନ୍ୟୁ। ହଁ ହଁ ସେ କହୁଛି ଯେ ଆମର କଲ୍ଟିଭ ଆମ ମାଇଣ୍ଡରେ ସେଇ ଜିନିଷଟା କଲ୍ଟିଭେଟ ହବ। ଗୋଟେ ଏକ୍ସାମ୍ପଲ ଦେଇଥିଲି ଯେମିତିକି ସୋପ୍ ଅପେରା ଗୁଡାକରେ ସୋ କରାହଉଛି ଯେ ମାନେ ପୋର୍ଟ୍ରେ କରାହଉଛି ଯେ ଶାଶୁ ମାନଙ୍କର ନେଗେଟିଭ ରୋଲ୍ରେ ପୋର୍ଟ୍ରେ କରାହଉଛି, ଆମେ ବାରମ୍ବାର ଦେଖିବା ଫଳରେ ଆମ ମାଇଣ୍ଡରେ ସେଟା କଲ୍ଟିଭେଟ ହଉଛି ଯେ ନାଇଁ ହଁ ଶାଶୁ ମାନେ ଗୋଟେ ଭିଲେନ ରୋଲ୍ରେ ସବୁବେଳେ ଆସନ୍ତି, ସେଇଟା ହଉଛି ଆମେ କଲ୍ଟିଭେଟ ଆମ ମାଇଣ୍ଡରେ ବାରମ୍ବାର ଗୋଟେ ମେସେଜ ଯେତେବେଳେ ଆମ ପାଖକୁ ଆସେ ସେଇଟା ଆମ ମାଇଣ୍ଡରେ ସବୁବେଳେ କଲ୍ଟିଭେଟ ହୁଏ, ସେଇଟାକୁ କଲ୍ଟିଭେସନ ଥିଓରି ବୋଲି କୁହାଯାଏ। ରେଜିଷ୍ଟାନ୍ସ ଉପରେ ଆଉ ଟିକେ ଚର୍ଚ୍ଚା ଦରକାର ପଡୁଛି। ପ୍ରତାପ ସାହୁ ଲେଖିଛନ୍ତି ସହମତ ନ ହେବା, ରେଜିଷ୍ଟାନ୍ସ ମିନିଂ ଏହା ତ। ହଁ ହଁ ଆଉ କାହାର କିଛି ପ୍ରଶ୍ନ ଅଛି? ପିଲାମାନେ କ୍ଲାସ କେମିତି ଲାଗିଲା, କେହି ବି କିଛି କମେଣ୍ଟ ଦଉନା, ଠିକ ଲାଗିବ କି ନାହିଁ। ବିଶ୍ୱଭୂଷଣ ଧୀର ଲେଖିଛନ୍ତି, ଧୀର ସାର ଲେଖିଛନ୍ତି ଟେଲିଭିଜନ ମେସେଜେସ ଆବାଉଟ ଭାଇଲେନ୍ସ ଆର ଲାଇକଲି ଟୁ ବି ଏସ୍ପେସିଆଲି ରେଜୋନାଣ୍ଟ ଟୁ ଆନ୍ ଇଣ୍ଡିଭିଜୁଆଲ ହୁ ଲିଭ୍ସ ଇନ୍ ଏ ସିଟି ୱିଥ୍ ଏ ହାଇ କ୍ରାଇମ ରେଟ୍। ବିଟୱିନ୍ ଦି ଟେଲିଭିଜନ ମେସେଜ ଆଣ୍ଡ ଦି ରିଅଲ ଲାଇଫ କ୍ରାଇମ ରେଟ୍ କଲ୍ଟିଭେସନ ଇଫେକ୍ଟ ୱିଲ୍ ବି ଆମ୍ପ୍ଲିଫାଏଡ୍, ଏନହାନ୍ସିଂ ଦି ବିଲିଫ ଦାଟ ଦି ୱାର୍ଲଡ ଇଜ୍ ଏ ମିନ୍ ଆଣ୍ଡ ସ୍କେରି ପ୍ଲେସ। ଥ୍ୟାଙ୍କ ୟୁ ସାର୍। ପୁଷ୍ପା ଯୋଜୋ ଲେଖିଲେ ଥ୍ୟାଙ୍କ ୟୁ। ଲିପ୍ସା ପୁଣି ପଚାରୁଛନ୍ତି ଯେ ଏନକୋଡିଂ ଆଉ ଡିକୋଡିଂ ମଡେଲ ଫାଷ୍ଟ ପ୍ରୋବ୍ଲେମ ଇଜ କନ୍ସର୍ନ୍ସ ପଲିସେମି, ସୋ ମ୍ୟାମ୍ ପ୍ଲିଜ୍ ଏକ୍ସପ୍ଲେନ୍ ଇଟ୍। କୋଉଟା ଉପରେ କହିଛନ୍ତି? ଏନକୋଡିଂ ଡିକୋଡିଂ ମଡେଲରେ ଫାଷ୍ଟ ପ୍ରୋବ୍ଲେମ ହେଉଛି କନ୍ସର୍ନ୍ସ ପଲିସେମି। ପଲିସେମି ମୁଁ ବୁଝେଇଥିଲି, ହଉ ଫିର ବି ମୁଁ ଆଉ ଥରେ କହିଦଉଛି ଯେ ଆମର ପଲିସେମିଟା ଆମର ଇଏରେ ଆସୁଛି ଯେ ଗୋଟେ ପଲିସେମିର ଅର୍ଥ କଣ, ମୁଁ ମାନେ ପୂର୍ବ ଇଏରେ ବି କହିଥିଲି ଆଉ ଥରେ ବି କହୁଥିଲି ଯେ ଆମର ଯେତେବେଳେ ସମ୍ ଟେକ୍ସଟ ଅଛି ଯାହା ଫଣ୍ଡାମେଣ୍ଟାଲି ଆମ୍ବିଗସ୍, ସେଗୁଡାକ ବୁଝି ହୁଏନି ଠିକ ସେ, ଆଣ୍ଡ ତମର ଲେଜିଟିମେଟଲି ତାକୁ ଆମେ ଡିଫରେଣ୍ଟ ଜାଗାରେ ତାକୁ ୟୁଜ କରିବା, ତାର ଡିଫରେଣ୍ଟ ୱେରେ ବି ଆମେ ତାକୁ ୟୁଜ କରିବା, ତାର କିଛି ତାକୁ ଆମେ ତମେ ଆମେ ମାନେ ମନା ବି କରିପାରିବାନି ଯେ ସେ ଜାଗାରେ ୟୁଜ ହବ ନାହିଁ ବୋଲି, ସେଥିପାଇଁ ତାର ମିନିଂଟାକୁ ଆମର ଅଡିଏନ୍ସ କେମିତି ରିସିଭ କରିବ। ପଲିସେମିର ଅର୍ଥ ହଉଛି ଗୋଟେ ଜିନିଷର ବିଭିନ୍ନ ପ୍ରକାର ଅର୍ଥ ବାହାର କରିବା, ୟୁଆର ଅଡିଏନ୍ସ ଗୁଡା କଣ କରନ୍ତି ନା, ପରସିଡ୍ ମିନିଂ ମେ ନଟ ବି ଇଣ୍ଟେଣ୍ଡେଡ ବାଇ ଦ ପ୍ରଡ୍ୟୁସର, ପ୍ରଡ୍ୟୁସର ଯାହା କହିଛି ଯୋଉ ମେସେଜଟା ଦଉଛି ସେଇ ମେସେଜଟାକୁ ସେଇ ଅନୁସାରେ ସେମାନେ ଗ୍ରହଣ କରନ୍ତି କରି ନ ପାରନ୍ତି, ସେମାନେ ନିଜ ଇଚ୍ଛା ଅନୁସାରେ ବି ବେଳେବେଳେ ଗ୍ରହଣ କରନ୍ତି। ଥ୍ୟାଙ୍କ ୟୁ ମ୍ୟାଡ଼ାମ। ଓକେ ସାର୍, ଥ୍ୟାଙ୍କ ୟୁ। ୱି ଆର୍ ୱେଟିଂ ଫର୍ ନେକ୍ସଟ କ୍ୱେଶ୍ଚନ୍।
ମୁଁ ଭାବୁଛି ବ୍ଲକ ଟିରେ ବେଶୀ କିଛି ଡାଉଟ ନାହିଁ, ସମସ୍ତେ ବୁଝାଇଛନ୍ତି। ଆଉ ଏ ପ୍ଲାଟଫର୍ମ ଟି ଆମେ ଅଲଗା ୱେରେ ବି ୟୁଜ କରିପାରିବା, କାହିଁକି ସେମାନେ ପ୍ରଶ୍ନ ପଚାରିଲେ ଆମେ କହିବା, ବରଂ ଆମେ ପ୍ରଶ୍ନ ପଚାରିଲେ ସେମାନେ କହିବେ। ଆଜ୍ଞା ସାର୍, ଆପଣ ଏବେ ପଚାରି ପାରନ୍ତି, ଆଉ ଷ୍ଟୁଡେଣ୍ଟ ମାନେ ସବୁ ରେଡି ଅଛନ୍ତି କହିବା ପାଇଁ। ପଚାରୁଛି ତାହେଲେ ପଚାରନ୍ତୁ ମ୍ୟାଡମ, ସମସ୍ତେ କହିବେ, ଆନ୍ସର ଦେବେ, ଯେ ନ କହିପାରିବେ ଏଇଠି ଆନ୍ସର ବି ଟାଇପ୍ କରିଦେବେ। ଠିକ ଅଛି। କ୍ୟାନ୍ ଏନିବଡି ୱାଣ୍ଟ ଟୁ ଏକ୍ସପ୍ଲେନ୍ ହ୍ୱାଟ ଇଜ୍ ରିସେପ୍ସନ୍ ଥିଓରି? ଗୋଟିଏ କମେଣ୍ଟ ଆସିଛି ତା ପୂର୍ବରୁ, ଆପଣଙ୍କ କ୍ଲାସ ତ ଭଲ ଲାଗେ କିନ୍ତୁ ଏତେ ବ୍ୟାପକ ଜିନିଷକୁ କମ ସମୟ ମଧ୍ୟରେ ବୁଝିବାରେ ଅସୁବିଧା ହେଉଛି, ପ୍ରତାପ ସାହୁ ଲେଖିଛନ୍ତି। ଯଦି ଅସୁବିଧା ହେଉଛି ତାହେଲେ ଆପଣ ପଚାରନ୍ତୁ କୋଉଠି ଅସୁବିଧା ହେଉଛି, କୋଉ ୟୁନିଟରେ ବା କୋଉ କୋଉ ସ୍ପେସିଫିକ କୋଉ ୱାର୍ଡରେ ବା କଣ ଥିଓରିରେ ବା କଣ ମଡେଲରେ ଯଦି କିଛି ଆପଣଙ୍କୁ ଅସୁବିଧା ହେଉଛି ସେଟା ପଚାରି ପାରନ୍ତି। ଅସୁବିଧାକୁ ସୁବିଧା ଏଠାରେ କରିବା ପାଇଁ ତ ବ୍ୟବସ୍ଥା କରାଯାଇଛି। ମ୍ୟାଡମ କ୍ୱେଶ୍ଚିନ ଟା ଆଉ ଥରେ କୁହନ୍ତୁ, ପିଲା ଆନ୍ସର ଲେଖିବା ପାଇଁ ମୁଁ ଭାବୁଛି ରେଡି ହେଇଗଲେଣି। ହ୍ୱାଟ ଇଜ ରିସେପ୍ସନ୍ ଥିଓରି? ହ୍ୱାଟ ଇଜ ଦ ମିନିଂ ଅଫ୍ ରିସେପ୍ସନ୍ ଥିଓରି? ଯେ 2 to 3 ଲାଇନ୍ସ ରେ ସେମାନେ କ'ଣ ବୁଝିଛନ୍ତି ଲେଖନ୍ତୁ। ରିସେପ୍ସନ ଥିଓରି କହିଲେ କଣ ବୁଝ, ଏଠାରେ ଆପଣ ଲେଖିପାରିବେ ବା ଓଡ଼ିଆରେ ବି କହିପାରିବେ କୁହନ୍ତୁ ଡାଇରେକ୍ଟଲି। ହଁ ପ୍ରୋବ୍ଲେମ୍ ନାହିଁ, ଓଡ଼ିଆରେ ବି ଓଡ଼ିଆରେ କହିପାରିବେ, କ'ଣ କିଛି କିଛି ଅସୁବିଧା ଅସୁବିଧା ନାହିଁ। ସମସ୍ତେ ଆକ୍ଟିଭ ଅଛନ୍ତି ତ ନା ଶୋଇପଡ଼ିଲେଣି? କୁହନ୍ତୁ ରିସେପ୍ସନ ଥିଓରି କଣ ଆପଣ ମାନେ ବୁଝିଲେ କୁହନ୍ତୁ, ଯାହା ଭୁଲ ହଉଛି ଠିକ ହଉଛି, କିଛି ଡରିବାର ନାହିଁ, କୁହନ୍ତୁ। ମୁଁ ଭାବୁଛି ମ୍ୟାଡମ ସେମାନେ କେହି ବୁଝିନାହାନ୍ତି ଠିକସେ। ଆମେ ଗୋଟେ କାମ କରିବା, ଯାହା ଯାହା ଛୋଟ ଯେତିକି ବି ଥିଓରି ତା ଭିତରେ ଅଛି, କଲ୍ଟିଭେସନ ଥିଓରି ଆଉ ରିସେପ୍ସନ ଥିଓରି ଆଉ ଫ୍ୟାଣ୍ଡମ, ଏଗୁଡ଼ାକ ସବୁ ଆଉ ଥରେ ସମରାଇଜ କରିଦେବା, ସୋ ଦାଟ ସରିଲା ବେଳକୁ ୟୁନିଟ ସମରି ଟାଇପ୍ ସେମାନଙ୍କର ଆଉ ଥରେ ମନେ ରହିଯିବ। ସାର୍ କ'ଣ କହୁଛନ୍ତି? ମୁଁ କହୁଛି ମ୍ୟାଡମ ଆଉ ଥରେ ସମରାଇଜ କରିଦେବା, ଯାହା ଯାହା କ୍ୱେଶ୍ଚିନ୍ ଅଛି ବା ଯାହା ଯାହା ମଡେଲ ବା ଯାହା ଯାହା ଥିଓରି ଅଛି ତାକୁ ସମରାଇଜ କରିଦେବା ସମରାଇଜ ଗୋଟେ। କରିବା ହଁ, ମୁଁ ତା ପୂର୍ବରୁ ଗୋଟେ ଆସିଛି, ଥିଓରି ଆକର୍ଡିଂ ଟୁ ହୁଇଚ୍ ଟେକ୍ସଟ ଆର୍ ଏନକୋଡେଡ୍ ଆଣ୍ଡ ଡିକୋଡେଡ୍, ଏଜ ଏ ଗେମିଂ ଗୋଟେ ଆନ୍ସର ଦେଇଛନ୍ତି। ଦେଖନ୍ତୁ, ରିସେପ୍ସନ ଥିଓରି କ'ଣ? ୱାର୍ଡ ଟା ତ ମିନିଂ ଟା ସିଧା ବୁଝି ହଉଛି ନା। ରିସେପ୍ସନ ଥିଓରି ମାନେ ରିସିଭ କ'ଣ କରୁଛି, ଅଡିଏନ୍ସ କେମିତି ରିସିଭ କରୁଛି, ମାନେ ଅଡିଏନ୍ସ ତାର ଥଟ୍ ଅନୁସାରେ, ତାର ବିଲିଫ ଅନୁସାରେ, ତାର ଇଣ୍ଟରେଷ୍ଟ ଅନୁସାରେ, ତାର କଲଚରାଲ ବ୍ୟାକଗ୍ରାଉଣ୍ଡ ଅନୁସାରେ ଗୋଟେ ମେସେଜ କୁ କେମିତି ରିସିଭ କରିବ, ସେଇଟାକୁ ତ ଆମେ ବେସିକାଲି ରିସେପ୍ସନ ହିଁ କହୁ ନା। ଅଡିଏନ୍ସ ରିସିଭ କ'ଣ କରୁଛି ତା ଉପରେ ଯୋଉ ଡିଫରେଣ୍ଟ ଷ୍ଟଡିଜ ଗୁଡାକ ହେଇଛି, ସେ ଷ୍ଟଡିଜ ରୁ ଯୋଉ ରେଜଲ୍ଟ ବାହାରିଛି ତାକୁ ଆମେ ବେସିକାଲି ରିସେପ୍ସନ ଥିଓରି ବୋଲୁ। ଏତିକି, ଦିସ୍ ଇଜ ଦ କମନ ଫ୍ୟାକ୍ଟର, ଆଉ ଆକୁ କିଛି ନାହିଁ କି ଅଧିକ ଆମେ ବେଶୀ ଇଏ କରିବା କଥା, ମାନେ ମୁଁ ଭାବୁଛି କିଛି ଇଏ କରିବା କଥା ନୁହେଁ। ଗୋଟେ କ୍ୱେଶ୍ଚିନ ଆସିଛି, ଏକ୍ସପ୍ଲେନ୍ ଦି ସାଇନ୍ସ ଇନ୍ ମିଡିଆ, ପ୍ରିଭିୟସ ବ୍ଲକ ରେ ଆମେ ଯେଉଁଟା ପଢାଇଥିଲୁ ବ୍ଲକ 3 ରେ ତାରି ଉପରେ ଆସିଛି। ସାଇନ୍ସ, ହ୍ୟାଲୋ। ହଁ ମ୍ୟାଡମ, ସାଇନ୍ସ ଇନ୍ ମିଡିଆ ହଁ, ଆମର ସାଇନ୍ ମାନେ ଆମର ହଉଛି କ'ଣ, ଗୋଟେ ସଙ୍କେତ ଦେଇକି ଗୋଟେ ଜିନିଷ କରିବା କଥା ବୁଝିବା ଦରକାର। ଗୋଟେ ଜିନିଷକୁ ଆମେ ଆମେ ଗୋଟେ ସିମ୍ବଲିକାଲି କେମିତି ପ୍ରେଜେଣ୍ଟ କରୁଛେ ସେଇଟା ହଉଛି ଆମର ସାଇନ୍। ଗୋଟେ ସାଇନ୍ ଅର୍ଥ ହଉଛି କ'ଣ ନା, ଏନି ଇନଫର୍ମେସନ ଆମର ହଉଛି କ'ଣ ନା, ସାଇନ୍ ଟା ହଉଛି
କୌଣସି ବି ଜିନିଷ ମାନେ ଗୋଟେ କୋଉ ଅବଜେକ୍ଟ କୋଉ ଗୋଟେ ଜିନିଷ ହଉଛି ଗୋଟେ ମାନେ ଯାହା ବି ହଉ ଗୋଟେ ନନ୍ ଭର୍ବାଲ ୱେରେ ପ୍ରେଜେଣ୍ଟ କରିବା ଗୋଟେ ଆମର ଇଏ ମାନଙ୍କୁ ଅଡିଏନ୍ସ ମାନଙ୍କୁ ବା ଆମର ରିସିଭରକୁ ଯେମିତି କରିବା ସେଟା ମେ ବି ଗୋଟେ ଆକ୍ସନ ହେଇପାରିବ ଗୋଟେ ଫେସିଆଲ ଏକ୍ସପ୍ରେସନ ହେଇପାରିବ ମେ ବି ଗୋଟେ ତମର ପୋଶ୍ଚର ହେଇପାରିବ ମେ ବି ଗୋଟେ ମାନେ ଗେଷ୍ଚର ହେଇପାରିବ ଏଇ ସବୁ ବି ଯାହା ବି ଗୋଟେ ଆମର ସାଇନ ହେଇପାରିବ ମାନେ ନନ୍ ଭର୍ବାଲି ଆମେ କେମିତି ଟ୍ରାଏ ଟୁ କମ୍ୟୁନିକେଟ ଆମର ତାକୁ ଆମର ଗୋଟେ ସେଇଟାକୁ ଆମେ ବେସିକାଲି କହୁଛେ ସାଇନ ହେଲା ସାଇନ ଲାଙ୍ଗୁଏଜ ବୋଲି ଆମେ କହୁଛେ थैंक यू मैम ए जगे मैम पुनि लिखछंती आंसर रे फॉर एग्जांपल प्रोड्यूसर्स एनकोड समथिंग एंड द ऑडियंस डिकोड्स दैट अकॉर्डिंग टू देयर परसेप्शन ଠିକ ଅଛି ହଁ ଏଇଟା ବି ଭଲ କଥା ଯେ ଗୋଟେ ଅଡିଏନ୍ସ ଗୋଟେ ପ୍ରଡ୍ୟୁସର କଣ କରିବେ ସେଠି ନା ପ୍ରଡ୍ୟୁସର ମାନଙ୍କର ଗୋଟେ ଦେଇଛି ମେସେଜ ଟେ ଦେଇଛି ଅଡିଏନ୍ସ ମାନଙ୍କୁ ଥଟ ମନେ ମଜା ହସିବା ପାଇଁ କିନ୍ତୁ ତାର ଡୁଆଲ ମିନିଂ ବି ଥାଇପାରେ ବେଳେ ବେଳେ ଆମେ ଟିଭି ଆଉ ଇଏରେ ସିରିଏଲ ସେଗୁଡାକ ଦେଖୁ ସେଥିରେ ଡୁଆଲ ମିନିଂ ଟା ଦେଖିବ ଗୋଟେ ୟଙ୍ଗ ଏଜ୍ ର ପିଲାଟା ତାକୁ ଦେଖିକି ଖୁସି ହେଇପାରେ ତାକୁ ଗୋଟେ ମଜା ଲାଗିପାରେ କିନ୍ତୁ ଗୋଟେ ଯେତେବେଳେ ଗୋଟେ ରୂଢିବାଦୀ ଟାଇପ୍ ର ଗୋଟେ ଷ୍ଟିରିଓ ଟାଇପ୍ ର କନସେପ୍ଟ ରଖୁଥିବା ଲୋକ ବା ଜଣେ ଓଲ୍ଡ ଏଜ୍ ର ଲୋକ ଦେଖିବେ ସେ କଣ ଗୋଟେ ବାଜ୍ୟ ଜିନିଷ ଗୋଟେ ଏଗୁଡାକ ସବୁ ଟିଭିରେ ଆଜିକାଲି ଦେଖା ହଉଛି ଏଇଆ ହଉଛି ପ୍ରଡ୍ୟୁସର ଦବା ପାଇଁ ଚାହୁଁଛି ତାର ମେନ୍ ଫୋକସ ଥିଲା ଯେ ଅଡିଏନ୍ସ କୁ ଖାଲି ମଜା ଦବା ମାନେ ଗୋଟେ ଖୁସି ଦବା ଲୋକମାନେ ତାକୁ ଦେଖିକି ପରସେପ୍ଟ କରିଥାନ୍ତେ କଣ ଖୁସି ହେଇଥାନ୍ତେ କିନ୍ତୁ ତାର ବିଭିନ୍ନ ପ୍ରକାର ମିନିଂ ବାହାରୁଛି ଆଉ କିଛି ସ୍ତ୍ରୀ ଲୋକ ଥିବେ ତାଙ୍କୁ ଲାଜ ଲାଗିବ ସେ ସେଠୁ ପଳେଇବେ ଏ ଛୁଆମାନଙ୍କ ସାଙ୍ଗରେ ଏଟା ଦେଖି ହବନି ବସିକି ଏଇସବୁ ଜିନିଷ ରହିବ थैंक यू मैम नेक्स्ट क्वेश्चन आमे उठकर न करके आमे बर्तन समराइज कर स्टार्ट कर दबा समराइज कर ले 15 मिनट्स से ऊपर हो मैम प्लीज स्टार्ट हाँ सर हमरो फर्स्ट रूल मत पुनी देखिया पड़ियो हाँ हमरो मैजिक बुलेट थ्योरी रो आसला मैजिक बुलेट थ्योरी टा नॉर्मली हमर कोन कहूची ना बुलेट भलिया बुलेट टा हमको जेमती माने गोटे परे गोटे हम ऊपर को जन माने केवल पिंच कर चलिबो इंजेक्ट कर चलिबो ସେମିତି କହିଲା ଯଦି ମେସେଜ ଗୁଡାକ ସେମିତି ଯଦି ଇଞ୍ଜେକ୍ଟ କରି ଦିଆଯାଏ ଦେନ୍ ଆମର ହଉଛି ବେସିକାଲି ଲୋକମାନଙ୍କ ପାଖରେ ମାନେ ଯାହା ବି ହେଲେ ଅଡିଏନ୍ସ ତାକୁ ବାଉଣ୍ଡ କରି ତାକୁ ପିକ୍ କରିବା ପାଇଁ ସେମାନେ ବାଉଣ୍ଡ ସେମାନେ ତାକୁ ଯାହା ବି ହେଲେ ତାକୁ ଗ୍ରହଣ କରିବେ ତାକୁ ଆମର ମ୍ୟାଜିକ୍ ବୁଲେଟ୍ ବା ହାଇପୋଟର୍ମିକ୍ ନିଡଲ୍ ଥିଓରି ଆମର ସେଟା କହିଲା ଫାଷ୍ଟ ଥିଓରି ଆମେ ସେଟା ପଢିଥିଲେ ଦେନ୍ କଲ୍ଟିଭେସନ୍ ଥିଓରି ଟିକେ ପୂର୍ବରୁ କହିଥିଲି ଫିର୍ ବି ଆଉ ଥରେ କହିଦଉଛି ଯେ ଆମେ ଯୋଉ ଜିନିଷଟାକୁ ବାରମ୍ବାର ଗୋଟେ ଜିନିଷକୁ ଆମେ ଦେଖିବା ପରେ ସେଇ ଜିନିଷଟା ଆମ ମାଇଣ୍ଡରେ ଚାଲେ ଆମ ମାଇଣ୍ଡରେ କଲ୍ଟିଭେଟ୍ ହୁଏ ଆମେ ସେଇ ଜିନିଷ ଉପରେ ଆମର ଆମେ ସେଇ ଅନୁସାରେ ଆମର ତାକୁ ଗ୍ରହଣ କରୁ ଯୋଉ ଅନୁସାରେ ଆମେ ସେଇ ଅନୁସାରେ ତାକୁ ମୁଣ୍ଡରେ ସେଇ ଧରି ରଖୁ ଯେମିତିକି କହିଲି ଯେ କ୍ରାଇମ୍ ପେଟ୍ରୋଲ ହଉ ଗୋଟେ ଭୂତ ଫିଲ୍ମ ସିରିଏଲ ହଉ ବା ଗୋଟେ ରୋମାଣ୍ଟିକ ଫିଲ୍ମ ଦେଖିଲେ ସେଇ ଅନୁସାରେ ଆମେ ବି ସେ ମାନେ ସେଇ ଇମୋସନାଲ ହେଇଯାଉ ଏଇସବୁ ଜିନିଷ ଗୁଡାକୁ ଦେଖିକି ଆମେ କଲ୍ଟିଭେଟ୍ ଆମ ମାଇଣ୍ଡରେ ସେଗୁଡାକ ବି ହୁଏ ତାପରେ ହଉଛି ଆମର କଣ ନା ଗ୍ରାଟିଫିକେସନ ଥିଓରି ଯେ ଅଡିଏନ୍ସ କେମିତି ସରି ଟୁ ଷ୍ଟେପ୍ ଫ୍ଲୋ ଥିଓରି ଥିଲା ଟୁ ଷ୍ଟେପ୍ ଫ୍ଲୋରେ ଆମର କଣ ହଉଛି ନା ରିସିଭର ଯେତେବେଳେ ଡାଇରେକ୍ଟଲି ମିଡିଆ ଠୁ ମେସେଜ ଟା ରିସିଭ କରେନି ଏଇଠି ହଉଛି କଣ ନା ରିସିଭର ଆଉ ସେଣ୍ଡର ବା ମିଡିଆ ମିଡିଆ ହଉଛି କଣ ନା ସେଣ୍ଡର ତାରି ଭିତରେ ଗୋଟେ ଇଣ୍ଟରମିଡିଏରେ ଥାନ୍ତି ସେ କିଏ ସେ ନା ଓପିନିଅନ ଲିଡର ସେମାନେ କଣ କରନ୍ତି ନା ତାଙ୍କର ଓପିନିଅନ ସେମାନେ ଯାହା ଇଣ୍ଟରପ୍ରିଟ କରନ୍ତି ସେ ଇନଫର୍ମେସନ ସେଇ ଜିନିଷଟାକୁ କୁହନ୍ତି ସେଇ ଜିନିଷଟା ମିକ୍ସ ଅପ୍ ହେଇକି ଆକ୍ଚୁଆଲ କଣ୍ଟେଣ୍ଟ ସାଙ୍ଗରେ ଆମର ଅଡିଏନ୍ସଙ୍କ ପାଖକୁ ଯାଏ ସେଥିପାଇଁ ଟୁ ଷ୍ଟେପ୍ ବୋଲି କୁହାଯାଏ ଡାଇରେକ୍ଟଲି ଆସିଲେ ଆମେ ତାକୁ ୱାନ୍ ଷ୍ଟେପ୍ କହିଥାନ୍ତେ ଯେହେତୁ ଦିଟା ଷ୍ଟେପ୍ ରେ ଆସିଲା ତାକୁ ଆମେ ଟୁ ଷ୍ଟେପ୍ ଫ୍ଲୋ ଥିଓରି କହୁଛେ ଦେନ୍ ଆମର କଣ ହଉଛି ତାପରେ ତାପରେ ଆମର ଆସୁଛି କଣ ନା ଗ୍ରାଟିଫିକେସନ ୟୁଜ୍ ଆଣ୍ଡ ଗ୍ରାଟିଫିକେସନ ଥିଓରି ଆମେ କେମିତି ସାଟିସ୍ଫାଏ ହଉଛୁ ଅଡିଏନ୍ସ କେମିତି ସାଟିସ୍ଫାଏ ହଉଛି ସେଟା ହଉଛି ଇମ୍ପୋର୍ଟାଣ୍ଟ ଅଡିଏନ୍ସ ଚାହିଁବ ଯାହା ଅଡିଏନ୍ସ ଦେଖିବା ପାଇଁ ଯାହା ଚାହୁଁଛି ଅଡିଏନ୍ସ ଯାହା ଶୁଣିବା ପାଇଁ ଚାହୁଁଛି ଅଡିଏନ୍ସ ଯାହା ପଢିବା ପାଇଁ ଚାହୁଁଛି ତାକୁ ଆମେ କେତେ ଦଉଛେ ସେଟା ଗ୍ରାଟିଫିକେସନ ସିଏ ନିଜେ କେତେ ସାଟିସ୍ଫାଏ ଅଛି ସେ ତା ମାନେ ତାର ନିଜ ଇଚ୍ଛା ଅନୁସାରେ ତା ନିଜ ପସନ୍ଦ ଅନୁସାରେ ସେ ବେସିକାଲି ଦେଖେ ଅଡିଏନ୍ସ ବା ଦେଖିବାକୁ ଚାହେଁ ମତେ ଇଚ୍ଛା ହବ ଯୋଉ ପ୍ରୋଗ୍ରାମ ଦେଖିବାକୁ ମୁଁ ଦେଖିବି ତାକୁ ଇଚ୍ଛା ହବ ଯୋଉ ପ୍ରୋଗ୍ରାମ ଦେଖିବାକୁ ସିଏ ଦେଖିବ ଆପଣମାନଙ୍କୁ ଯୋଉ ପ୍ରୋଗ୍ରାମ ଦେଖିବାକୁ ଇଚ୍ଛା ହବ ଆପଣମାନେ ଦେଖିବେ ସେଟା ହଉଛି ଅଡିଏନ୍ସ ଚଏସ୍ କାହିଁକି ନା ଏଇଟା ଗ୍ରାଟିଫିକେସନ ନିଜର ସନ୍ତୁଷ୍ଟି ଅଡିଏନ୍ସ ଆକର୍ଡିଂ ଟୁ ହିଜ୍ ଅର୍ ହୋନ୍ ଅର୍ ହର୍ ଓନ୍ ସାଟିସ୍ଫେକ୍ସନ ତାକୁ ଦେଖିବା ପାଇଁ ସେଟାକୁ କରେ ଆଉ ନିଜ ୟୁଜ୍ ପାଇଁ ବି କରେ ଯେମିତି ତାକୁ ନ୍ୟୁଜ୍ ଦେଖିଲେ ଇନଫର୍ମେସନ ପାଇବ ମାନେ ତା ଆଲର୍ଟ ହବ ତାର ପାଖର ଏରିଆରେ କଣ ହଉଛି ସେଗୁଡା ବି ଜାଣିପାରିବ ଏସବୁ ଜିନିଷ ସେଥିରେ ରହୁଛି
ସେଗୁଡ଼ା ଆମର ସେଥିରେ ଗଲା। ଦେନ୍ ରିସେପସନ୍ ଥିଓରି କହିଲା, ରିସେପସନ୍ ହଉଛି କ'ଣ? ତାପରେ ଆମର ରିସେପସନ୍ ହଉଛି ଗୋଟେ ଅଡିଏନ୍ସ ରିସିଭ୍ କେମିତି ଏକ୍ସକ୍ୟୁଜ କରିବ। ମି, ଆମେ ଟିକେ ଇଣ୍ଟରପ୍ଟ କରିବାକୁ ଚାହିଁବି, ଗୋଟେ କ୍ୱେଶ୍ଚିନ୍ ଆସିଛି, ଆଜ୍ଞା, ହ୍ୱାଟ ଇଜ୍ ଆନ୍ ଏକ୍ସାମ୍ପଲ୍ ଅଫ୍ ଟୁ ଷ୍ଟେପ୍ ଫ୍ଲୋ ଥିଓରି? ଟୁ ଷ୍ଟେପ୍ ଫ୍ଲୋ ଥିଓରିରେ ଆମର ଯଦି ଦେଖାଯିବ, ଗୋଟେ ଯେତେବେଳେ ଆମର ଆଡଭର୍ଟାଇଜମେଣ୍ଟ ଗୁଡା ଆମର ଆସିବ, ଗୋଟେ ଆଡଭର୍ଟାଇଜମେଣ୍ଟ ଆସିଲା ବେଳେ ଆମର ଯାହା ଆଡଭର୍ଟାଇଜମେଣ୍ଟ ମାନେ ଆଡଭର୍ଟାଇଜମେଣ୍ଟ ର ପ୍ରକୃତରେ ସେ ଯୋଉ ପ୍ରଡକ୍ଟ ଟା ଡାଇରେକ୍ଟ ଆମ ପାଖକୁ ଆସୁନି, ପ୍ରଡକ୍ଟ ସାଙ୍ଗରେ ଆମକୁ କିଛି ମେସେଜ କଣ୍ଟେଣ୍ଟ ଦିଆ ହଉଛି ଏମିତି, ଯୋଉଟା କି ଆମେ ମାନେ କଣ କରୁଛେ ନା, ଆମର କିଛି ଲୋକଙ୍କର ଭର୍ସନ ବି ସେଥିରେ ଦିଆ ହଉଛି, ଯେମିତି ସେମାନେ କହୁଛନ୍ତି ଯେ ଏଇଟା ବହୁତ ଭଲ ପ୍ରଡକ୍ଟ, ଏଇ ଜିନିଷଟାକୁ ଆମେ ଗ୍ରହଣ କରିବା ଦରକାର, ଏଇ ଜିନିଷଟାକୁ ଜଣେ ଲଗେଇଲେ ଭଲ ଲାଗିବ, ଦେନ୍ ସେଇଟାକୁ ଆମେ କଣ କରୁଛେ, ଆମେ ଧରିକି ଗ୍ରହଣ କରୁଛେ। ଏମିତି ଏକ୍ସପ୍ଲେନ୍ ଦ ଇନଫ୍ଲୁଏନ୍ସ ଅଫ ଓପିନିୟନ ଲିଡର୍ସ ଇନ୍ ଦ ୱାର୍ଲଡ ଅଫ ଫ୍ୟାସନ, ଫ୍ୟାସନ ରେ ମାନେ ଏଇ ଟାଇପ୍ ର ଜିନିଷଟାକୁ ଭଲ ଲାଗିବ, ଏଇ ଜିନିଷ ଗୁଡାକ ଶୁଣିଲେ ମିଡିଆକୁ, ଗୋଟେ ମାର୍କେଟକୁ ଗୋଟେ ପ୍ରଡକ୍ଟ ଆସିଲା, ତାକୁ ଜଣେ ଲଗେଇବ ଡାଇରେକ୍ଟ କିଣିକି ଆଣିବ, ସେଟା ଦେଖିବା ବଦଳରେ ସେଟାକୁ ଜଣେ ଆଣିକି ଶୋ କରୁଛି, ମାନେ ଏମିତି ଲଗେଇଛି, ସେମିତି ଲଗଉଛି, ତା ନାକରେ ଲଗେଇଛି, ତା କାନରେ ଲଗେଇଛି, ଏଭଳି ଡ୍ରେସ ପିନ୍ଧିଛି, ଏଭଳିଆ ପିନ୍ଧିଲେ ଭଲ ଲାଗିବ, ବ୍ରାଇଡାଲ ଗେଟଅପ୍ ଏଭଳିଆ ରହିବା ଦରକାର, ଏଇଟା ଯୋଉ ଶୋ କରି ଦିଆଯାଉଛି ସେଟା ଜଣେ କିଛି ଓପିନିୟନ ଲିଡର, ସେମାନେ ଓପିନିୟନ ଦେଇ ଦଉଛନ୍ତି ମଝିରେ, ସେଇ ଜିନିଷଟା ହଉଛି। ଏଠି ଆମେ ଆହୁରି ବି ଏକ୍ସାମ୍ପଲ ନେଇପାରିବା, ଯୋଉ ଆମର ହଉଛି କଣ ନା, ଓପିନିୟନ ଲିଡର ମାନେ ଗୋଟେ ଆମର ଯୋଉ ଅଛନ୍ତି ପଲିଟିସିଆନ ମାନେ ବି ଅଛନ୍ତି ବା ଅଥରିଟି ଅଛନ୍ତି, ଗୋଟେ କନସେପ୍ଟ ଯାହା ବି ଆମର ଗୋଟେ ଇନଫର୍ମେସନ ଗୋଟେ ଜାଗାରୁ ଆମେ ଆଣିଲେ, ସେଇଟାକୁ ଆମେ ଡାଇରେକ୍ଟ ନ ଦେଇକି ସେମାନଙ୍କର ବି ମତାମତ ନଉଛେ, ସେମାନେ ଯାହା ସେଥିରେ ମଡିଫାଏ ବି କରୁଛନ୍ତି, ତାକୁ ଆମେ ବି ତାକୁ ମିଶେଇକି ସେଟା ଦଉଛେ, ସେଟା ବି ଟୁ ଷ୍ଟେପ୍ ଫ୍ଲୋ ଥିଓରି ର ଏକ୍ସାମ୍ପଲ ହେଇପାରିବ। ଓକେ ସାର୍, ଥ୍ୟାଙ୍କ ୟୁ ମ୍ୟାମ୍। ଓକେ, ଦେନ୍ ରିସେପସନ୍ ଥିଓରି ବିଷୟରେ ଆମେ ଡିସ୍କସନ୍ କରୁଥିଲେ ଯେ ଅଡିଏନ୍ସ କେମିତି ରିସିଭ୍ କରୁଛି, ଭେରି କମନ୍ ଥିଙ୍ଗ, ଏଟାକୁ ମାନେ ମାନେ ଆମେ ଏତେ ଏଲାବୋରେଟଲି ବୁଝୁଛେ ବା ଜାଣୁଛେ, କିନ୍ତୁ ଏଇଟା ହଉଛି ଟେକ୍ସଟ ଟାକୁ ଅଡିଏନ୍ସ କେମିତି ମାନେ ଇଏ କରିବ। ଏଇଠି ଟେକ୍ସଟ ଟା ଡାଇରେକ୍ଟଲି ଖାଲି ଜଣେ ଦେଖିକି ବୁଝିଯାଏ, ତାର ଯୋଉ କଣ୍ଟେକ୍ସ ଥାଏ, ତାର ଯୋଉ ପୃଷ୍ଠଭୂମି ଥାଏ, ସେ ଯାହା ଉପରେ ପର୍ଯ୍ୟବସିତ ହେଇଥାଏ ସେଇ ଅନୁସାରେ ବେସିକାଲି ତା ଫ୍ରଣ୍ଟ ର ଲୋକଟା ହିଁ ଗ୍ରହଣ କରେ। ଯେମିତିକି ସିମ୍ପଲି ଗୋଟେ ଅଡିଏନ୍ସ ସିମ୍ପଲି ଗୋଟେ ଅଡିଏନ୍ସ ଏମିତି ଆକ୍ସେପ୍ଟ ଗୋଟେ ଜିନିଷ କରି ମାନେ ଇଏ ମାନେ କରିନିଏ ବୋଲି କହୁ ଆମେ, ନା ପ୍ରକୃତରେ ସେମିତି ହୁଏନି, ପ୍ରକୃତରେ କଣ୍ଟେକ୍ସ ଟାକୁ ଯାହା ବୁଝେଇ ଦିଆଯାଏ ସେଇ ଅନୁସାରେ ଆମେ ଗ୍ରହଣ କରିଦେବୁ। ଯେମିତିକି ଆମର କୋଉଠି ଆମ ଚାଇଲ୍ଡ ମ୍ୟାରେଜ ଗୋଟେ କନସେପ୍ଟ କୋଉଠି ଭଲ ଠିକ ଆମେ ଦେଖାଉଛେ, ହଁ ସେଇ ଜାଗାରେ ହବା କଥା, ସେଇ ଜାଗାରେ ଆମେ ଭାବି ଦଉଛେ ହଁ ଚାଇଲ୍ଡ ମ୍ୟାରେଜ ତ ହେଇ ଠିକ ଅଛି, ଆଉ ତାହେଲେ ଆଉ କିଛି ଜାଗା ଦେଖୁଛେ ନାଇଁ ଚାଇଲ୍ଡ ମ୍ୟାରେଜ ଇଜ ନଟ ତମର ଲିଗାଲ, ସେଟା ହବା କଥା ନୁହେଁ, ଆମେ ସେଠି ବି ବୁଝି ଯାଉଛେ। ଦେନ୍ ସେଟା ହଉଛି କଣ ନା, ଆମ ରିସେପସନ ଥିଓରି ଅଛି କେମିତି ରିସିଭ କରୁଛେ, ଆମେ ଆମର ଥଟ ଅନୁସାରେ ରିସିଭ କରୁ। ଯେ ନବୀନ ଆମର ପଟ୍ଟନାୟକ ଆମର ଚିଫ ମିନିଷ୍ଟର କହିଲେ ଯେ ବନ୍ଦେ ଉତ୍କଳ ଜନନୀ, ଆମେ 30 ଇୟରେ ମାନେ ମେରେ 5ଟା ବେଳକୁ ଗାଇବା, କିନ୍ତୁ କିଛି ଲୋକ ତାକୁ ଫେସବୁକ୍ ରେ କମେଣ୍ଟ କରୁଛନ୍ତି ଯେ ଆମେ ମେ ମାସରେ ଘଣ୍ଟ ବାଡେଇଲେ, ଦେନ୍ ଆମେ ଏପ୍ରିଲରେ ତାକୁ ଦୀପ ଜାଳିଲେ, ତମେ ମେ ମାସରେ ଏବେ ବନ୍ଦେ ଉତ୍କଳ ଜନନୀ ଗାଇବା, ଦେନ୍ ଜୁନ୍ ମାସକୁ ଆମକୁ କଣ ଆଉ କିଛି କରିବାର ଅଛି, ମାନେ ଏଇ ବିକଜ କହୁଛନ୍ତି, ମାନେ ତାକୁ ଆଉ କିଛି ଲୋକ କହିଲେ ଯାହା ହଉ ଆମର ମାନେ ମୁଖ୍ୟମନ୍ତ୍ରୀ ଆମକୁ କେଭଳିଆ ଦେଇଛନ୍ତି, ମାନେ ଏଇଭଳିଆ ଜିନିଷ କହିଲେ ଭଲ କଥା, ଏ କିଛି ଲୋକ ତାକୁ କେମିତି ତାକୁ ଗ୍ରହଣ କରୁଛନ୍ତି ସେଇଟା ତାଙ୍କ ଉପରେ ଡିପେଣ୍ଡ କରିବ। ତାପରେ ଏନକୋଡ୍ ଡିକୋଡ୍, ଏନକୋଡ୍ ହଉଛି ତମର ହଉଛି କଣ, ଗୋଟେ ମେସେଜକୁ ଏନକୋଡ୍ କଣ କରିବ ନା, ଏନକୋଡ୍ ହଉଛି ଆମର କୋଡିଂ କରିବ, ଗୋଟେ ମେସେଜ ଟେ ପଠେଇଲା ବେଳେ ଆମେ ତାକୁ କୋଡିଂ କରୁ, ମାନେ କୋଡିଂ କରିକି ପଠାଉ, ନହେଲେ କେମିତି ଆମର ଯୋଉଟା କୋଡ୍ କରିଯାଏ ଆମେ ଯାହା ବୁଝୁ, ଆମ ଗୋଟେ ଘଟଣାଟେ ହଉଛି 100% ଘଟିଥାଏ, କିନ୍ତୁ ସେଇଥିରୁ ଆମେ ଯେତିକି ଆମର ଅଡିଏନ୍ସ ଚାହାନ୍ତି, ଅଡିଏନ୍ସ ଯୋଉଟାକୁ କରିବ ମାନେ ଗ୍ରହଣ କରିବ, ଯୋଉ କନସେପ୍ଟ ଆମର ଏଠି ଆସିବ, ଜର୍ଜ ଗାର୍ଡନର୍ସ ଥିଓରି, ଯେ ମାସ୍ କମ୍ୟୁନିକେସନ ପିଲାମାନେ ପଢୁଛନ୍ତି ଜାଣିଥିବ, ଜର୍ଜ ଗାର୍ଡନର୍ସ ଥିଓରିରେ ଆମର କୁହାଯାଏ ପରସେପସନ୍ ଥିଓରି, ସେଟାକୁ କୁହାଯାଏ, ସେମାନେ କଣ କରନ୍ତି ପରସେପ୍ଟ କରିକି ନେଇକି ଆସନ୍ତି ଯେ 100% ଗୋଟେ ଅକରେନ୍ସ, ଗୋଟେ ଘଟଣା ଯେତେବେଳେ ଘଟେ 100% ଘଟେ, ସେଇଠୁ ଆମେ ଯେତିକି ଗ୍ରହଣ କରୁ ସେଟା ଆମେ ଆଣୁ, ଆମ ଅଡିଏନ୍ସ କେତିକି ବୁଝୁ ଆମେ ତା ପାଖକୁ ସେତିକି ପଠାଉ, ସେଇଟାକୁ ହଉଛି ଆମେ କେତିକି ଏନକୋଡ୍ କରୁଛେ ସେଇଟାକୁ ଆମେ କୋଡିଂ କରିକି ମେସେଜ ଟାକୁ ପଠାଉଛେ, କୋଡିଂ ଅଥରିଟି ଆମର ବେସିକାଲି ମାନେ ତାକୁ ମାନେ ଗୋଟେ ଅଲଗା ପ୍ରକାର କୋଡ୍ ରେ ପଠାଉନି, ଆମେ ସେମାନଙ୍କର ଭାଷାରେ ସେମାନଙ୍କର ଲାଙ୍ଗୁଏଜରେ ଟେକ୍ନିକାଲି ଯାହା ଯାଇପାରିବ ଯେତିକି ଯାଇପାରିବ ଆମେ ସେମାନଙ୍କୁ ସେତିକି ପଠେଇବା, ସେମାନେ ଯେତିକି ବୁଝିବେ। ଦେନ୍ ଡି କୋଡ୍ କଣ ହଉଛି ନା, ଯୋଉ ମେସେଜ ଟା ଗଲା ଆମର ରିସିଭର ପାଖକୁ, ସିଏ ଭର୍ବାଲି ହଉ ବା ନନ୍ ଭର୍ବାଲି ହଉ, ସିଏ କଣ କରିବ ନା, ସେ ମେସେଜ ଟାକୁ କେମିତି ସିଏ ବେସିକାଲି ବୁଝୁଛି, ସିଏ କେଉଁ ୱେରେ ସେଟାକୁ ବୁଝିବାକୁ ଚେଷ୍ଟା କରୁଛି।
ଏଇଗୁଡ଼ା ତମର ସେଥିରେ ଆସିବ। ତାର ବିଭିନ୍ନ ପ୍ରକାର ଜିନିଷ ଅଛି, କୋଉ ପୋଜିସନ ରେ ଯିବ, କେମିତି ତାର ମାନେ ତା ପାଇଁ କଣ ସବୁ ମେଥଡ ସବୁ ଅଛି, ସେଗୁଡା ବି ଆମେ ପଢ଼ିଛେ। ଦେନ ଆମର ହଉଛି ଅଡିଏନ୍ସ ଆନାଲିସିସ, କାହିଁକି ଅଡିଏନ୍ସ ଆନାଲିସିସ ହୁଏ ସେଟା ବି ମୁଁ କହିଲି, ଯେ ଅଡିଏନ୍ସ ଆନାଲିସିସ ହଉଛି ଆମର କାହିଁ କରାଯାଏ ନା, ଆମର ଏଠି ହ୍ୟୁଜ ମାସ ଅଫ ଅଡିଏନ୍ସ ରହନ୍ତି, ଆମ ନିଜ ଦରକାର ପାଇଁ ବି ଅର୍ଗାନାଇଜେସନ ତା ନିଜ ଦରକାର ପାଇଁ ବି କରେ, ବେଳେ ବେଳେ ଅଡିଏନ୍ସ ଆନାଲିସିସ କରେ। ଆଉ ଗୋଟେ ଜିନିଷ ହଉଛି ଯେ ଇଣ୍ଡିଭିଜୁଆଲ ଯୋଉମାନେ ଆମର ଟାର୍ଗେଟ ଅଡିଏନ୍ସଙ୍କ ବିଷୟରେ ଜାଣିଲା ପରେ ହିଁ ଜଣେ ଗୋଟେ ପ୍ରଡକ୍ଟ ମାର୍କେଟକୁ ଛାଡ଼ିବ। କୋଉ ପ୍ରୋଗ୍ରାମଟା ଆମେ ଚାଲୁ, ଆମର ଏଇ ଷ୍ଟାର ପ୍ଲସ ରେ ଯୋଉ ମହାଭାରତ ଚାଲୁଛି ସେ ଆଗରୁ ଯେତେବେଳେ ଚାଲୁନଥିଲା, କିନ୍ତୁ ଏବେ ଯେହେତୁ ଲୋକମାନେ ଲକଡାଉନ ରେ ଘରେ ଥିଲେ ଚାଲିଲା, ଆଉ ଲୋକମାନଙ୍କ ପାଖରେ ବହୁତ ଲୋକମାନେ ବି ତାକୁ ଗ୍ରହଣ କଲେ, ସେଥିପାଇଁ ସେଇଟା କାହିଁକି ଛାଡିଲା କଣ ପାଇଁ ଛାଡିଲା ସେଇ ଜିନିଷ ସେମାନେ ଦେଖିଲେ ଯେ ଟାଇମଟା ତାଙ୍କୁ ସୁଟ କରିଗଲା ଏଇ ସମୟରେ। ଏଇସବୁ ଜିନିଷ ଗୁଡାକ ଆମର ସେଥିରେ ରହୁଛି। ଅଡିଏନ୍ସ କୁ ଆନାଲିସିସ କରିବା ପାଇଁ ଆମର ବିଭିନ୍ନ ରିଜିଅନର, ବିଭିନ୍ନ ରେସର, ଏଜ୍ର, ଜେଣ୍ଡରର, ଇନକମ୍ ସୋର୍ସ ବି ଡିଫରେଣ୍ଟ ଲୋକମାନଙ୍କର, ସେମାନଙ୍କ ସେଇ ଅନୁସାରେ ତାଙ୍କ ଅଡିଏନ୍ସ ମାନେ ସବୁ ଆମର ଡିଫର ଡିଫର ହେଇଥାନ୍ତି, ଯେ ସେମାନେ କଣ ଚାହାନ୍ତି ସେଇ ଅନୁସାରେ ରହିବ। ଗୋଟେ ନ୍ୟୁଜ ପେପର କୁ ଯଦି ଏକ୍ସାମ୍ପଲ ନବା, ଆମର 10 ଯଦି 20-30 ବର୍ଷ ତଳର ନ୍ୟୁଜ ପେପର କୁ ଦେଖିବା, ସେତେବେଳେ ନ୍ୟୁଜ ପେପର ର ଯାହା ଷ୍ଟାଣ୍ଡାର୍ଡ ଥିଲା, ଯୋଉ ଭଳିଆ ନ୍ୟୁଜ ଆସୁଥିଲା, ଯୋଉ ଭଳିଆ ଗେଟଅପ୍ ଥିଲା, କେତେ ଚେଞ୍ଜ ହେଇଛି। ନ୍ୟୁଜ ପେପର ଟାକୁ ଧରିଦେଲେ ମୁଁ ଲାଗୁଛି ଗୋଟେ ଫୁଲ ପ୍ଲେଜର ଡେଲି ଆମକୁ ଗୋଟେ ଖାଦ୍ୟ ମିଳିଯାଉଛି ସେଥିରୁ, ଯେମିତିକି ଆମର ପଲିଟିକାଲ ନ୍ୟୁଜ, ଇକୋନମିକାଲ, ବିଜନେସ, ତାପରେ ସ୍ପୋର୍ଟସ ନ୍ୟୁଜ, ଓମେନ ରିଲେଟେଡ ନ୍ୟୁଜ, ଡେଭଲପମେଣ୍ଟାଲ ନ୍ୟୁଜ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଲୋକାଲ ନ୍ୟୁଜ, ଏଡିଟୋରିଆଲ ପେଜେସ, ତାପରେ ହଉଛି ଓପେଡ୍ ପେଜେସ, ଏଗୁଡା ତ ଆମର ରହୁଛି। ତାପରେ ଆମର ସବୁ ଆମ ଏଗୁଡା ପରେ ଆମର ଗୋଟେ ସପ୍ଲିମେଣ୍ଟ ପେଜ୍ ବି ରହୁଛି, ସବୁ ଡିଫରେଣ୍ଟ ଟାଇପ୍ ର ଜିନିଷ ରହୁଛି। ତାପରେ ଗୋଟେ ପେଜ୍ ଟୁ ଆଜିକାଲି ସବୁବେଳେ ଦିଆ ହଉଛି ଲୋକମାନଙ୍କୁ, ସେତେବେଳେ ହାଲକା ଫୁଲକା ଜିନିଷ ରହୁଛି, ଲୋକମାନେ ପଢିବାକୁ ଭଲ ପାଉଛନ୍ତି, ମାନେ ସେଗୁଡା ହଉଛି କଣ ନା ଅଡିଏନ୍ସ ମାନଙ୍କୁ ବାରମ୍ବାର ରିସର୍ଚ୍ଚ କରାଯାଇକି ସେଇ ସବୁ ଜିନିଷ ସେଥିରୁ ମିଳିଛି। ମୁଁ ଭାବୁଛି ପିଲାମାନେ ଧୀରେ ଧୀରେ ଏଗୁଡା ସବୁ ବୁଝି ପାରୁଥିବେ। ଆଉ ଗୋଟେ ହଉଛି ଫ୍ୟାଣ୍ଡମ, ଫ୍ୟାଣ୍ଡମ ମାନେ ହଉଛି କଣ, ତମେ ସବୁ ବିଭିନ୍ନ ଜିନିଷର ଫ୍ୟାନ୍ ଥାଅ, ମାନେ ଯେମିତିକି ମୁଁ ଏଇ ହିରୋକୁ ପସନ୍ଦ କରେ, ମତେ ଏଇ ପ୍ରୋଗ୍ରାମ ଭଲ ଲାଗେ, ସେଇ ଜିନିଷ ହଉଛି ମୁଁ ସେଇ ଜିନିଷର ଫ୍ୟାନ୍, ଏ ଭିଡିଓ ଗେମ୍ର ମୁଁ ଫ୍ୟାନ୍, ସେଇ ଭଳିଆ ମାନେ ଫୁଡିଂ ର ମୁଁ ଫ୍ୟାନ୍, ଏଇ ଭଳିଆ ଜିନିଷର ମୁଁ ଫ୍ୟାନ୍, ଏଇଭଳି ଜିନିଷ କରିବା ପାଇଁ ମତେ ଭଲ ଲାଗେ, ସବୁ ଜିନିଷ ଏଇଗୁଡା ହଉଛି କଣ ନା ଫ୍ୟାନ୍। ଫ୍ୟାନ୍ ମାନେ ସମସ୍ତେ ମିଶିକି ଯେ ଗୋଟେ ଜାଗାରେ ସବୁବେଳେ ରହିବେ ସେମିତି କିଛି ମାନେ ନାହିଁ, ଦେ ଆର୍ ଇଣ୍ଟରକନେକ୍ଟେଡ, ସେମାନେ ସେମାନେ ଜାଣିନଥାନ୍ତି କେହି କାହାକୁ, କିନ୍ତୁ ଦୀପିକା ପାଦୁକୋନଙ୍କ ଫ୍ୟାନ୍ ଫ୍ୟାନ୍ ଜଣେ ବମ୍ବେରେ ଥିବ, ଜଣେ ଦିଲ୍ଲୀରେ ଥିବ, ଜଣେ ୟୁଏସଏ ରେ ଥିବ, ଜଣେ ଏଇଠି ଭୁବନେଶ୍ୱରରେ ଥିବ, ଜଣେ ନୟାଗଡ଼ରେ ଥିବ, ଏମିତି ଥିବେ, କିନ୍ତୁ ସବୁ ସମସ୍ତେ ହଉଛନ୍ତି ଇଣ୍ଟରକନେକ୍ଟେଡ, ସେମାନେ ତାଙ୍କ ଭିତରେ ଥାନ୍ତି। ଆଉ ଫ୍ୟାଣ୍ଡମ କୁ ବଜାୟ ରଖିବା ପାଇଁ ଆମେ ବେସିକାଲି କଣ କରୁ ନା, ଫ୍ୟାନ୍ ବେସ୍ ଟାକୁ ସବୁବେଳେ ବଜାୟ ରଖିଲେ କଣ ହୁଏ, ସେଟା ହଉଛି କଣ, ସେ ଲୋକର ପପୁଲାରିଟି, ସେ ଅବଜେକ୍ଟ ର ପପୁଲାରିଟି, ସେ ମାନେ ପ୍ରୋଗ୍ରାମ ର ପପୁଲାରିଟି ସବୁବେଳେ ବଜାୟ ରଖେ, ଯୋଉଟା କି ଆଡଭର୍ଟାଇଜମେଣ୍ଟ କୁ ଅଣେଇବାରେ ସାହାଯ୍ୟ କରେ। ସେଇ ଲୋକକୁ ସୋ କରିକି ମାନେ ଆମେ ଆଡଭର୍ଟାଇଜମେଣ୍ଟ ବି କରିପାରିବା, ସେଇ ଲୋକ ଦ୍ୱାରା ଆଡଭର୍ଟାଇଜମେଣ୍ଟ କରେଇକି ବି ଆମେ ଭଲ ଆମର ଇନକମ୍ ସୋର୍ସ ଟା ବି ଅଧିକା କରିପାରିବା। ଯେମିତିକି ଆଭେଞ୍ଜର୍ସ ଯେତେବେଳେ ହେଲା, ସେତେବେଳେ ମାନେ ଫର ଏକ୍ସାମ୍ପଲ ମୋ ଛୁଆ ଯେତେବେଳେ କହିଲା ଯେ ମତେ ଆଭେଞ୍ଜର୍ସ ର ଦରକାର ମାନେ ଡ୍ରେସ, ମୁଁ ଯାଇକି ଡ୍ରେସ ଖୋଜିଲି, ଏକ୍ସାକ୍ଟଲି ସେଇ ଜିନିଷ ଆମର ହଉଛି। ଆମେ ସେଇ ଜିନିଷ ଗୁଡାକ ଫ୍ୟାଣ୍ଡମ ରେ ଏଇସବୁ କନସେପ୍ଟ ଗୁଡାକ ଆସିବ। ଫେମିନିଷ୍ଟ ମିଡିଆ ଥିଓରି ଆମେ ଫାର୍ଷ୍ଟ ବ୍ଲକ ରେ ବି ଡିସାଇଡ୍ କରିଥିଲେ, ଫିର୍ ବି ଆଜି କହିଦଉଛି ଯେ ଫେମିନିଷ୍ଟ ମିଡିଆ ଥିଓରି ମାନେ ଓମେନ ମାନଙ୍କର ରୋଲ ଟା କଣ ଆମର ସୋସାଇଟି ମାନେ ଆମର ମିଡିଆରେ, ସେମାନେ କୋଉ ଭଳିଆ ବେସ୍, ସେମାନେ ବେସିକାଲି କୋଉ ଭଳିଆ ତାଙ୍କର ରୋଲ ଟା ପ୍ଲେ କରିଛନ୍ତି, ତାଙ୍କୁ କୋଉ ଭଳିଆ ସ୍ପେସିଫିକ ପ୍ଲେସ୍ ମିଳିଛି, ତାଙ୍କୁ କେତେ ପରିମାଣରେ ଫୋକସ୍ କରାହେଇଛି, ତାଙ୍କ ରିଲେଟେଡ ଇସ୍ୟୁଜ, ତାଙ୍କ ରିଲେଟେଡ ଇଭେଣ୍ଟ ଅକରାନ୍ସ କେତେ ସବୁ ପ୍ରେଜେଣ୍ଟ କରାହେଇଛି, ସବୁ ଜିନିଷକୁ ଆମେ ଫେମିନିଷ୍ଟ ମିଡିଆ ଥିଓରି ରେ କରିଛେ। ଆଉ ଯେହେତୁ ବହୁତ ଦିନ ଧରିକି କଣ୍ଟିନ୍ୟୁଅସଲି ଆଜି ପର୍ଯ୍ୟନ୍ତ ଥିଓରି ଡେଭଲପ ଚାଲିଛି, ତା ଉପରେ ରିସର୍ଚ୍ଚ କରାଯାଉଛି, ସେଥିପାଇଁ ସେଥିରେ ବାରମ୍ବାର ଡିଫରେଣ୍ଟ ଡିରେକ୍ସନ ଉପରେ କରାଯିବାଟା ମାନେ କରାଯିବା ବି ମାନେ ପସିବଲ, ସେଟା କରାଯାଇଛି ବି ବାରମ୍ବାର। ଆଉ ସବୁ ଯେମିତି ମେନ୍ ଫ୍ୟାନ୍ ଥାନ୍ତି, ସେମିତି ଓମେନ୍ ଫ୍ୟାନ୍ ବି ଥାନ୍ତି, ସେମାନେ ବି ସେମିତି ଦେଖିବା ପାଇଁ ପସନ୍ଦ କରନ୍ତି, ତାଙ୍କର ବି ଚଏସ୍ ଥାଏ। ସେମିତି ସବ୍ କଲଚର, ସବ୍ କଲଚର ଟା କହିଲି ଯେ ସବ୍ କଲଚର ଟା ହଉଛି ଗୋଟେ ଗ୍ରୁପ, ଗୋଟେ ଲାର୍ଜର କଲଚର ଭିତରେ ଯୋଉମାନେ କି ତାଙ୍କର ଇଣ୍ଟରେଷ୍ଟ ଟା ତାଙ୍କର ଭ୍ୟାରି କରେ, ଆଉ ସେମାନେ କଣ କରନ୍ତି ନା ଲାର୍ଜର ଲାର୍ଜର କଲଚର ଭିତରେ ସେମାନେ ତାଙ୍କ ସେଠୁ ସେମାନେ ଟିକେ ଅଲଗା ହେଇଯାଆନ୍ତି, ତାଙ୍କ ପ୍ୟାରେଣ୍ଟ କଲଚର ଅଲଗା ହେଲେ ବି କିଛି ଫାଉଣ୍ଡିଂ ପ୍ରିନ୍ସିପଲ କୁ ନିଜ ସାଙ୍ଗରେ ରଖିଥାନ୍ତି, ଆଉ କିଛି ଜିନିଷରେ ସେମାନଙ୍କର ଟିକେ ମତଭେଦ ରହେ ସେ ଜିନିଷରେ। ଆଉ ଏଠି କଣ ରହେ ନା ଡେଭିଆନ୍ସ କନସେପ୍ଟ ଆସିବ, ଯେ ଯେମିତି ସେମାନେ କଣ କରନ୍ତି ନା ମେନ୍ ଷ୍ଟ୍ରିମ୍ କଲଚର ରୁ ସେମାନେ ଲ୍ୟାକ୍ ଅଫ୍ ସୋସିଆଲାଇଜେସନ ବା ସେମାନଙ୍କୁ କିଛି ଜିନିଷ ପସନ୍ଦ ଆସିଲାନି ବୋଲି ସେମାନେ ଅଲଗା ହେଇଗଲେ। ଆଉ ଗୋଟେ ଜାଗାରେ କଣ ହବ, ଲ୍ୟାକ୍ ଅଫ୍ ଯୋଉ କଣ ସରି ରେଜିଷ୍ଟାନ୍ସ ରେ ସେମାନେ କିଛି ଜିନିଷକୁ ସେମାନଙ୍କ ସାଙ୍ଗରେ ମିଶିକି କରିବେ ନାହିଁ ବା ଗ୍ରହଣ କରିବେ ନାହିଁ, କେବେ ବି କରିବେ ନାହିଁ। ଏକ୍ଜାକ୍ଟଲି ମାନେ ବହୁତ ଯେମିତି ଅଛନ୍ତି
ମାନେ ଆଜିକା ଡେଟରେ ବି ଆମ ଲୋକମାନେ କହନ୍ତି ଯେ ଆମେ ଅଲଗା କାଷ୍ଟର ମ୍ୟାରେଜ ଟାକୁ ଆକ୍ସେପ୍ଟ କରିବେ ନାହିଁ, ଯଦି ସେ କରୁଛନ୍ତି ସେମାନେ ଆଉଟ ହେଇଯାନ୍ତି, ଦେନ୍ ଆଉଟ ହେଇଯିବେ ମାନେ ଯାହା ବି ହେଲେ ତାକୁ ଗ୍ରହଣ କରିବେ ନାହିଁ, ସେମାନେ ସେଠି ରେଜିଷ୍ଟାନ୍ସ ବୋଲି କୁହାହଉଛି। ତାପରେ ହଉଛି କଣ ନା ଡିଷ୍ଟିଙ୍କସନ, ସେମାନେ ହଉଛନ୍ତି ମାନେ ତାଙ୍କର ଯୋଉ ଆମର ସବୁ ବିଭିନ୍ନ କଲଚର, ଯେମିତି ଜାଜ କହିଥିଲି ଟିକେ ପୂର୍ବରୁ, ଜାଜ ହିପହପ ଏଗୁଡା ସବୁ କଣ ରେପ କଲଚର, ଏଗୁଡା ସବୁ ଡିଫରେଣ୍ଟ ଟାଇପ୍ ର କଲଚର, ସେଠି ସେମାନେ କଣ ସବୁ ଭିତରୁ ସମାନ ହେଇଥାନ୍ତି, କିନ୍ତୁ ବାହାର ସବୁ ଅଲଗା ଅଲଗା, ସେମାନେ ନାଚୁଥାନ୍ତି ସମସ୍ତେ ଗୋଟେ ଗ୍ରୁପ ର, ସେ ଏଥନିସିଟି କଲଚର ରେ ସବୁ ଆସିଗଲେ, ସେମାନେ କଣ ହେଲେ ନା ଗୋଟିଏ ଗ୍ରୁପ ର, ହଁ ସେମାନେ କଣ ନା ଦେ ଅଲ୍ ଆର୍ ଡ୍ୟାନ୍ସର, କିନ୍ତୁ ବିଭିନ୍ନ ପ୍ରକାରର ସେମାନେ ସେମାନେ ଅଲ୍ ଆର୍ ମ୍ୟୁଜିସିଆନ, କିନ୍ତୁ ସେମାନେ ବିଭିନ୍ନ ପ୍ରକାରର ମ୍ୟୁଜିକ ଫୋକସ କରନ୍ତି, ଏଇସବୁ ଜିନିଷ ଆମର ରହେ। ଦେନ୍ ଆଉ ଗୋଟେ ଜିନିଷ ହଉଛି ଆମର ସୋସିଆଲ ମିଡିଆ ବା ଡିଜିଟାଲ ମିଡିଆ ସାଙ୍ଗରେ ସବ ମାନେ ହବା ପରେ ସବ କଲଚର ଗୁଡାକ ବଢୁଛି। ଆମେ ଦେଖୁଛେ ଫେସବୁକ ର ଗୁଡାଏ ମାନେ ଗ୍ରୁପ ଥିବେ, ଟ୍ୱିଟର ର ଗୁଡାଏ ଗ୍ରୁପ ଥିବେ, ୟୁଟ୍ୟୁବ ର ଗୁଡାଏ ଗ୍ରୁପ ଥିବେ, ତାପରେ ଆମର ଟିକଟକ ର ଗୁଡାଏ ଗ୍ରୁପ ଥିବେ, ଏଇସବୁ କଣ ଡିଫରେଣ୍ଟ ଟାଇପ୍ ର କଲଚର ସେମାନଙ୍କର ରହୁଛି। ମାନେ ଏଇ ସବୁ ଜିନିଷ ହଉଛି ଡିଫରେଣ୍ଟ, ଏଗୁଡା ସବୁ ସବ କଲଚର ଗୁଡାକ ତିଆରି ହଉଛି। ଇଣ୍ଟରନେଟ ଆସିବା ଫଳରେ ଆମର ଡିଜିଟାଲାଇଜେସନ ଟା ଅଧିକା ହଉଛି, ଯାହାଫଳରେ ପୁରା ଆମେ ସମସ୍ତେ ପୁରା ମାନେ ସୋସିଆଲି ଆଟାଚ ହେଇଯାଉଛେ କାହା ସାଙ୍ଗରେ କିଏ ବି, ସେ ହବା ଫଳରେ ଆମର ଚଏସ ଅନୁସାରେ ଆମେ ସବ ଗ୍ରୁପ ବନେଇ ଦଉଛେ, ସବ କଲଚରି ସବ କଲଚର ବନେଇ ଦଉଛେ। ମୁଁ ଭାବୁଛି ସମ୍ବିତ ବାବୁ ପିଲାମାନେ ଯିଏ ଅଛନ୍ତି ଆମର ଲର୍ଣ୍ଣର ମାନେ କିଛି କିଛି ତ ଅଧିକାଂଶ ପଳେଇଲେଣି, ସେମାନେ ବୁଝିପାରିଥିବେ ବୋଲି ଭଲରେ ଭାବୁଛି। ଥ୍ୟାଙ୍କ ୟୁ ମ୍ୟାମ୍। ପୂର୍ବ ସେସନ ଯାହା ଥିଲା ଏଥର ସମରାଇଜ୍ କରାଗଲା, ତା ଦେହରେ ମୁଁ ଭାବୁଛି ବହୁତ ଗୁଡ଼ିଏ ପିଲା ବେନିଫିଟ ପାଇଥିବେ, ଆଉ ସମରାଇଜ୍ କଲା ଫଳରେ ସେମାନଙ୍କର ଯାହା ଯୋଉଠି ଯୋଉମାନେ ମଝିରେ ମଝିରେ ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଜଏନ୍ ହେଇପାରୁନାହାନ୍ତି ବା ମଝିରେ ମଝିରେ ଡିସକନେକ୍ଟେଡ୍ ହେଇଥିଲେ, ସେମାନଙ୍କର ବି ଏ କଥାଟାକୁ ପୁରା ମନେ ରଖିବାର ପୁରା ଏକଦମ ସୁବିଧା ହେଇଗଲା ଆପଣ ବହୁ ମୂଲ୍ୟ ସମୟ ଦେଇଥିବାରୁ। ଭଲ ଥିଲା, ଆପଣ ଜାଣିଦେଲେ ଭଲ ହେଲା। ଆଉ ଆପଣ ବହୁତ ମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ, ସ୍ପେଶାଲି ଧୀର ସାର୍ଙ୍କୁ ଧନ୍ୟବାଦ, ଆଉ ଆଉ ଅମିତ ତ୍ରିପାଠୀଙ୍କୁ ଟେକ୍ନିସିଆନ ହିସାବରେ ସେଠି ସପୋର୍ଟ ଦେଇଥିବାରୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆଉ ଆମର ଲର୍ନର୍ସ ମାନଙ୍କୁ ବିଶେଷ ଧନ୍ୟବାଦ। ଆଉ ଆଜିର ସେସନ ଏଇଠି ଶେଷ କରିବା। ଓକେ ସାର୍, ଥ୍ୟାଙ୍କ ୟୁ। ହ୍ୟାଲୋ, ୱେଲକମ୍ ମ୍ୟାମ୍। ଓକେ ସାର୍, ବାଏ।